स्टार्ट करिबा हला काली ओते दिबो इकोनॉमिक्स का क्लास हेई पारे देखिबा कोन होछ हला देखो आमे जनरल साइंस रो जनरल साइंस रे हमर कोन आसी रे जनरल साइंस रो देखिबो टोटल प्रति वर्ष 15 टा रो 14 टा क्वेश्चन आसो छी प्रति वर्ष हला कारण हमर जो सात हमर टोटल जो सातटा सेक्शन अछि सातटा सेक्शन रो देखिबो कि आमे ऑडिबल टू एवरीवन यस सर ओके जो सातटा सेक्शन अछि सेथरो प्राय जदि आमे 100 बाय 7 करबा केते होगरे हे 14 15 टा खन को क्वेश्चन जेला पडु छला प्रति सेक्शन रो पडु छी तेन जेना बायोलॉजी फिजिक्स केमिस्ट्री तो जनरल साइंस रे आछो साइंस एंड टेक हमर ते आसुनी प्राय ओपीएस रे माने डेप्थ रे आसुनी जो जो टिके टिके आछो सोरा सो देखि दबा ताजी बायो स्टार्ट करिबा हला सब नोट कर कर चालू थम जा कहथि हला जो माने बायो स्टूडेंट देखो से मानन गटा रिवीजन जो मानन बायो स्टूडेंट जो माने से मानन पण आउ रिवीजन टाइप रो किन जे न्यू स्टूडेंट जो माने नॉन बायो बैकग्राउंड रो टिके बहुत ध्यान रे सुनबो सब देखो आमे जेमदि बायोलॉजी स्टार्ट करिबा जे बायोलॉजी कोन करे बायोलॉजी कोन करे जीव विज्ञान देखो स्टार्टिंग स्टार्टिंग लोक बायोलॉजी को भावुले बायोलॉजी भावुले माने जीवजंतु विषय बढ़िया बायोलॉजी स्टार्टिंग लोक धारणा थी माने मेनली जूलोजी टाक लोक माने बायोलॉजी भावुले पुणी आसीगला कौन पर जानले ना नहीं जो विभिन्न प्रकार माने प्लांट बा गछ पत्र सब रही एगुडा भी सब माने मानकर भी जीवन अछि तो माने भी आसा दरकार बायोलॉजी अंडर किए फास्ट कहते कि गोटे आमर जे इंडियन साइंटिस्ट थे जे गछर भी जीवन अच्छे से कहते गोटे इंस्ट्रुमेंट यूज करते ना कौन गोटे इंस्ट्रुमेंट यूज करते गछ मानक भी जीवन अच्छे से कहते फर्स्ट टाइम से कही कौन से इंस्ट्रुमेंट रहा कौन क्रेस्कोग्राफ मन अच्छे ना साइंटिस्ट को ना कौन जेसी अरे जेसी बोस जगदीश चंद्र बोस भूल गल कि बेले बेले पड़ जाए पारे क्रेस्कोग्राफ यूज करके से प्राणी माने उद्भिद मान भी जीवन अच्छी तो जना पड़ा कौन क्रेस्कोग्राफ यूज करके जो इंडियन साइंटिस्ट प्रूव करते सी हूँ कौन ना हूँ जगदीश चंद्र बोस अच्छा देखो बायोलॉजी रे जमिति हम जानि छे दाइदर हे पर उद्भिद विज्ञान नले प्राणी विज्ञान तनो दी प्रकार रो हला तनो दी प्रकार रो गोठे हला एनिमल एनिमल मानन कर एटा कोन जूलॉजी आ गोठला प्लांट एटा ला कोन बॉटनी फादर ऑफ बायोलॉजी अरे फादर बायजुल किए आरिस्टोटल जेहेतु लोक मैंने स्टार्टिंग जेहेतु लोक मैंने भावुले जूलोजी मैंने बायोलॉजी तो जूलोजी भी किए आरिस्टोटल है फादर ऑफ जूलोजी भी आरिस्टोटल खाली जस्ट टिकट लिखी दे था आरिस्टोटल फादर ऑफ बॉटनी थियोफ्रास्टस थियोफ्रास्टस है फादर ऑफ बॉटनी है थियोफ्रास्टस है टाइप र तो आम जूलोजी रु स्टार्ट करवा है देखो जूलॉजी का स्पेलिंग तो आउट ऑफ कोई देखिए कह रहा ये बॉटनी का बॉटनी रो जो हमरो बॉटनी रो थियोफ्रास्टस टी एच ई ओ टी एच ई ओ थियो पी एच ए आर ए एस टी यू एस थियोफ्रास्टस थियोफ्रास्टस है ना फादर ऑफ बॉटनी और एटा हमरो जो जूलॉजी का अरिस्टोटल ए आर आई एस टी ओ टी एल हिंदी हिंदी वाला को से अरिस्टो अरिस्टो को दियो सो अरिस्टोटल हेलो अच्छा आमर बर्त देखिया प्रथम स्टार्ट करबा जूलॉजी रो तो जूलॉजी ला प्राणी विज्ञान
ଦେଖ ଜୁଲୋଜିର ଯଦି ଦେଖିବା ତ ଆମେ ଯେ ମାନେ ଜୁଲୋଜି ମାନେ କ'ଣ ଷ୍ଟଡି ଅଫ୍ କ'ଣ ଆନିମଲ୍ ସବୁ ଆନିମାଲ ଷ୍ଟଡି ଅଫ୍ ଆନିମଲ୍ସ ଆଚ୍ଛା ଆମେ ଯେକୌଣସି ଗୋଟେ ଯେକୌଣସି ଜିନିଷ ଆମେ ମାନେ ଷ୍ଟଡି କରିବା ହେଲା ଯେକୌଣସି ଗୋଟେ ଆନିମଲ୍ ମନେକର ଆନିମଲ୍ ମାନେ ଆମେ ବି ତ ଆନିମଲ୍ ସବୁ ଆମେ ମାନେ ମଣିଷ ବି ଗୋଟେ ଆନିମଲ୍ ବାଘ ଟାଇଗର ବି ଆନିମଲ୍ ହରିଣ ବି ଆନିମଲ୍ କ୍ୟାଟ୍ ଡଗ୍ ସବୁ ଆନିମଲ୍ ଯେତେ ଆମେ ଦେଖୁଛନ୍ତି ଆନିମଲ୍ ତ ତାଙ୍କ ବିଷୟରେ ଜେନେରାଲି ଜାଣିବାକୁ ଜୁଲୋଜି ଆଚ୍ଛା ଯଦି ଆମେ ଦେଖିବା ପ୍ରତି ଆନିମଲ୍କୁ ଯଦି ଦେଖିବା ତାର ସ୍ମଲେଷ୍ଟ ୟୁନିଟ୍ଟା କ'ଣ ତାର ସ୍ମଲେଷ୍ଟ ୟୁନିଟ୍ କ'ଣ ଯେକୌଣସି ଅର୍ଗାନିଜମ୍ ଆମେ ନେବା ତ ତାର ସ୍ମଲେଷ୍ଟ ୟୁନିଟ୍ଟା କ'ଣ ଦେଖ ସ୍ମଲେଷ୍ଟ ଫଙ୍କସନାଲ ୟୁନିଟ୍ ହେଉଛି ସେଲ୍ ହେଲା ସ୍ମଲେଷ୍ଟ ୟୁନିଟ୍ ଦେଖିବା ସେଲ୍ ଭିତରେ ଆହୁରି ବି ଛୋଟ ଛୋଟ ୟୁନିଟ୍ ସବୁ ଅଛନ୍ତି ସେଲ୍ ଭିତରେ ବିଭିନ୍ନ ପ୍ରକାର ସେଲ୍ ଅର୍ଗାନେଲ୍ସ ନ୍ୟୁକ୍ଲିୟସ୍ ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜୋମ୍ ମାନେ କ୍ରୋମୋଜୋମ୍ କ୍ରୋମୋଜୋମ୍ରେ ଡିଏନ୍ଏ ଡିଏନ୍ଏରେ ଜିନ୍ ଜେନେଟିକ୍ କୋଡ୍ ନାଇଟ୍ରୋଜେନ୍ ବେସ୍ ଭିତରେ ଭିତରେ ଗଲେ ଭାଙ୍ଗି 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 ଗଲେ କୁଆଡ଼େ ପହଞ୍ଚିଯିବ ହେଲା ତେଣୁ ଯଦି ସବୁବେଳେ କହିବ ସ୍ମଲେଷ୍ଟ ୟୁନିଟ୍ ମାନେ କ'ଣ କହ ସ୍ମଲେଷ୍ଟ ଫଙ୍କସନାଲ ୟୁନିଟ୍ ତାହେଲେ ସେଲ୍ ହେଲା ସ୍ମଲେଷ୍ଟ ଫଙ୍କସନାଲ ୟୁନିଟ୍ ହେଲା ବା ସ୍ମଲେଷ୍ଟ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ ଆମେ କହିବା ଦ୍ୟାଟ୍ ଇଜ୍ ଦ ସେଲ୍ ତ ତା ମାନେ ଏଥିରେ ଆମେ କ'ଣ ପଢୁଛେ ଆନିମଲ୍ ବିଷୟରେ ପଢୁଛେ ଆନିମଲ୍ ବିଷୟରେ ପଢୁଛେ ତ ଆନିମଲ୍ର ଛୋଟ ହେଲା ସ୍ମଲେଷ୍ଟ ସ୍ମଲେଷ୍ଟ ହେଲା ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ ସ୍ମଲେଷ୍ଟ ଷ୍ଟ୍ରକ୍ଚରାଲ ଏସ୍ଟିଆର୍ ସିଟିୟୁଆର୍ଏଲ୍ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ CTIONAL ଫଙ୍କସନାଲ ୟୁନିଟ୍କୁ ଆମେ କହିବା ସେଲ୍ ଯେଉଁଟାକୁ ଓଡ଼ିଆରେ କ'ଣ କୁହାଯାଉଛି କୋଷ ହେଲା ଯେଉଁଟାକୁ ଆମେ କହିବା କୋଷ କୋଷ ସିଏ ସ୍ପେଲିଂ ଠିକ୍ ଅଛି ରେ କୋଷ ଏଇ ସବୁ କୋଷ ଆଚ୍ଛା ସ୍ମଲେଷ୍ଟ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ ହେଲା ସେଲ୍ ତ ବୁଝା ପଡ଼ିଲା କିନ୍ତୁ ସ୍ମଲେଷ୍ଟ ୟୁନିଟ୍ ଯଦି ଆମେ କହିଦେବା ତ ବହୁତ ଆହୁରି ସେଲ୍କୁ ଆହୁରି ଭାଙ୍ଗିଲେ ବି ଛୋଟ ଛୋଟ ୟୁନିଟ୍ ବାହାରିବ କିନ୍ତୁ ସ୍ମଲେଷ୍ଟ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ କହିବାର ମାନେ ହେଲା ଗୋଟେ ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକତା ଅଛି ନା ଗୋଟେ ଯେଉଁ ୟୁନିଟ୍ ଦ୍ୱାରା ସବୁ ଫଙ୍କସନ୍ ହେଇପାରିବ ମାନେ ସେ ଆମକୁ ଜୀବନ ଧାରଣ କରିବା ପାଇଁ ତ ଯାହା ଯାହାର ଆବଶ୍ୟକତା ପଡ଼ିଛି ଗୋଟେ ସିଙ୍ଗିଲ୍ ସେଲ୍ ମଧ୍ୟ ତା ସବୁ ସେ ଜିନିଷ ଫଙ୍କସନ୍ ହେଉଛି ଏଠି ସବୁ ଜିନିଷଟା ପରଫର୍ମ ହେଉଛି ଏନର୍ଜି ପ୍ରଡକ୍ସନ୍ କରିବା ଫୁଡ଼୍ ପ୍ରଡକ୍ସନ୍ କରିବା କି ପ୍ରୋଟିନ୍ ସିନ୍ଥେସିସ୍ କରିବା ଆମର ବଡିର ଗ୍ରୋଥ୍ ପାଇଁ କ'ଣ ଦରକାର ପ୍ରୋଟିନ୍ ଦରକାର କାରଣ ପ୍ରୋଟିନ୍ଟା କ'ଣ ବଡି ବିଲ୍ଡିଂରେ ହେଲ୍ପ କରୁଛି ତେଣୁ ଗ୍ରୋଥ୍ ପାଇଁ ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁ ପ୍ରୋଟିନ୍ ଦରକାର ତ ଅଛି ଆଚ୍ଛା ଆମ ଜୀବନଧାରଣ ପାଇଁ ଆମକୁ ଖାଦ୍ୟ ବା ଏନର୍ଜି ଦରକାର ଗ୍ଲୁକୋଜ୍ ଅଛି ତ ଗ୍ଲୁକୋଜ୍ କେଉଁଠି ଅଛି କିରେ ଗ୍ଲୁକୋଜ୍ କିଏ ସିନ୍ଥେସାଇଜ୍ କରୁଛି ସେଲ୍ ଭିତରେ ଆରେ ସେଲ୍ ଭିତରେ ଗ୍ଲୁକୋଜ୍ କେଉଁଠି ସିନ୍ଥେସାଇଜ୍ ହେଉଛି ବା ଗ୍ଲୁକୋଜ୍ ସିନ୍ଥେସିସ୍ରେ କିଏ ହେଲ୍ପ କରୁଛି ମାଇଟୋକଣ୍ଡ୍ରିଆ ତ ତା ମାନେ ଗୋଟେ ଗୋଟେ ସେଲ୍ ଗୋଟେ ସିଙ୍ଗିଲ୍ ୟୁନିଟ୍ ଭିତରେ ଯେହେତୁ ଜୀବନର ଏକ୍ଜିଷ୍ଟେନ୍ସ ପାଇଁ ଯାହା ଯାହା ସବୁ ଆବଶ୍ୟକତା ସବୁ ଜିନିଷ ଗୁଡ଼ା ଗୋଟେ ସେଲ୍ରେ ହେଇପାରୁଛି ତେଣୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ସେଲ୍ ସିଙ୍ଗିଲ୍ ସେଲ୍ ବି ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବ ବୁଝିହେଉଛି ସେଥିପାଇଁ ସେଲ୍ ହେଉଛି କ'ଣ ଦା ସ୍ମଲେଷ୍ଟ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ ଅଫ୍ ଅର୍ଗାନାଇଜେସନ୍ ତାକୁ ଆମେ କହିବା ସେଲ୍ ଦ୍ୟାଟ୍ ଇଜ୍ କୋଷ ସେଲ୍ର କ୍ଲିଅର୍ ଟିକେ ତାପରେ ଆଗେଇ ଯା ତା ଆଗକୁ ଯିବା ହେଲା ତ ସେଲ୍କୁ ଯଦି ଲିସନ୍ ସେଲ୍କୁ ଯଦି ଆମେ ଦେଖିବା ସେଲ୍ ବିଷୟରେ ଦେଖିବା ବର୍ତ୍ତମାନ ସେଲ୍ ବା ଏଇଟାକୁ କହିବା ଆମେ କୋଷ ଓକେ ଆଚ୍ଛା ଦେଖ ଆମେ ଯଦି କହିବା ଲାର୍ଜେଷ୍ଟ ସ୍କେଲ୍ ଲାର୍ଜେଷ୍ଟ ସେଲ୍ କେଉଁଟା କିରେ ଲାର୍ଜେଷ୍ଟ ସେଲ୍ କେଉଁଟା ଅଷ୍ଟ୍ରିଚ୍ ଏଗ୍ ଆରେ ଅଷ୍ଟ୍ରିଚ୍କୁ ଓଡ଼ିଆରେ କ'ଣ କୁହନ୍ତି କିରେ ଓଟ ପକେଇ ନା କ'ଣ ଅଷ୍ଟ୍ରିଚ୍ ଏଗ୍ ହେଲା ଲାର୍ଜେଷ୍ଟ ହେଲା ଆଉ ଅଷ୍ଟ୍ରିଚ୍ ଏଗ୍ ହେଲା କ'ଣ ସବୁଠୁ ଲାର୍ଜେଷ୍ଟ ସେଲ୍ ଲଙ୍ଗେଷ୍ଟ କିଏ କିରେ ସବୁ ଲଙ୍ଗେଷ୍ଟ କିଏ ଲଙ୍ଗେଷ୍ଟ ସେଲ୍ କିଏ ଆରେ ଲଙ୍ଗେଷ୍ଟ ସେଲ୍ କିଏ ନ୍ୟୁରନ୍ ବ୍ରେନ୍ରେ ଥାଏ ଯେଉଁଟା ନ୍ୟୁରନ୍ ବ୍ରେନ୍ରେ ହେଲା ଆଚ୍ଛା ଯଦି ଆନିମଲ୍ ଦେଖିବା ଆନିମଲ୍ କେସ୍ରେ ଦେଖିବା ମାନେ ଆନିମଲ୍ ମାନେ ହ୍ୟୁମାନ୍ କେସ୍ରେ ଦେଖିବା ଦେଖ ହ୍ୟୁମାନ୍ କେସ୍ରେ
ह्यूमन केस रे, ह्यूमन रे देखिबा, ह्यूमन रे लार्जेस्ट केक रे लार्जेस्ट होची ओभम हला, स्मॉलेस्ट स्मॉलेस्ट स्पर्म हला, स्पर्म ला स्मॉलेस्ट सबठु, ओभम ला लार्जेस्ट सबठु, ला ए लार्जेस्ट सेल सेल उडा कल लार्जेस्ट सेल स्मॉलेस्ट सेल। अच्छा हेलो हां सर, प्रोपोर्शनल जो लिखते हैं लार्जेस्ट और सेल लॉन्गेस्ट, लार्जेस्ट माने ये जो मैंने तो ह्यूमन ऊपर है सर, जो ह्यूमन ऊपर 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 एग्रीगेट सब ऊपर है, किंतु तलटा केवल ह्यूमन रे मुगो। अच्छा आउ जदि कहबा ए ऊपर जदि देखिबा, ऊपर जदि मावर कथा छाडी गलि, तदि लार्जेस्ट सेल लिखाइ छै ना, तदि स्मॉलेस्ट सेल करा हबो, स्मॉलेस्ट सेल एठी के रे स्मॉलेस्ट सेल है से माइकोप्लाज्मा, माइकोप्लाज्मा माइकोप्लाज्मा पीएलएसएमए माइकोप्लाज्मा है माइकोप्लाज्मा, इटा कहे पीपीएल कहे प्लीरो निमोनिया लाइक ऑर्गेनिज्म। माइकोप्लाज्मा को कौन कहा जाए ये माइकोप्लाज्मा को कौन कहा जाए, इटा को भी कहा जाए पीपीएलओ, पीपीएलओ पीपी एल ओ दैट इज प्लीरो निमोनिया लाइक ऑर्गेनिज्म, दैट इज प्लीरो पी एल ई यू आर ओ प्लीरो निमोनिया लाइक ऑर्गेनिज्म, न्यूमोनिया लाइक ऑर्गेनिज्म खाली मन रख जो पढ़ला एटा सब परीक्षा एटा खाली ओपीएससी नुह एटा जो ओपीएस ओपीएस सब दरकार हो जो कंप्लीट हो प्लीरो निमोनिया लाइक ऑर्गेनिज्म है बुझेला। अच्छा सर सर हाँ रिकॉर्डिंग हो ओके सरला तुमको जो कंपाइलेशन बहर मिल जाए स्मॉलेस्ट लार्जेस्ट गुटा देखीदेपर आम जाटा सरला कौन कर देख हाँ आउ गोटे कथा कहीदे। अच्छा मत कह जो अच्छी पूरा बॉडी पार्ट रोटा बेस कह रीजेनरेशन कैपेसिटी हाईएस्ट सब कौ सेल रीजेनरेशन मैं टेहटा जो कटिगला भी सांगे सांगे रीजेनरेट कर नब कहार रीजेनरेट कैपेसिटी अधिक सब हाईएस्ट अरे रीजेनरेशन का भारी खारा अधिक सब हाँ कौ सेल रो देखो हाईएस्ट लीज हाईएस्ट लीज हाईएस्ट रीजेनरेशन जोटा कहते पुनीकरण पुनः नवीकरण ना कौन एमती रीजेनरेशन रीजेनरेशन कैपेसिटी कैपेसिटी है कौन कि लिवर सेल है लिवर सेल मन रखे वेरी इंपोर्टेंट लिवर सेल कारण देखो लिवर को जो सब जितक अच्छा सब मद फद पीछे लिवर तर काफी कंट्रोल कर अत्यधिक हो सब चली जाऊँ उपरक ना प्राय करें इवन लिवर को जब किए सुरीफुरी मारद कि कौन हम देख कि मेडिकल नहीं गल भी सांगे सांगे भल मैंने ये प्रोब्लेम ना कि तुम जी कन्स्टाटली तो मुंड को गोटे बाहर पिट दिगला है तो सहजे भल हम है कारण लोएस्ट रिजेनरेसन कैपासीटी कह ब्रेन न्यूरोन रहा लोएस्ट रिजेनरेसन कैपासीटी रिजेनरेसन कैपासीटी ब्रेन बा न्यूरॉन जोड़ा न्यूरॉन न्यूरॉन है मन रख इनफॉरमेशन टे मन रख है देख तापर आम आसवा सेल। अच्छा सेल को किए डिस्कवर करते प्रथम किए सेल को किए डिस्कवर करते
रबर्ट हुक, ROBERT, रबर्ट हुक, HOOK, हैला रबर्ट हुक। ये कौन था, ये को जो करते डेड सेल करते हैं ला, कॉर्क जोड़ा डेड सेल को प्रथम डिस्कवर करते हैं, किंतु प्रथम जीवंत सेल को किए डिस्कवर करते हैं आंटोनी भॉन लिवेन हुक, आंटोनी आंटोनी भॉन लिवेन हुक, LEEWENHOEK हुक हैला, ये कहले लिविंग सेल्स को प्रथम डिस्कवर करते हैं, বুঝলা এটা মনে রাখি দিতে খালি। আচ্ছা যে সেলটা গোটে স্ট্রকচরাল ফাংশনাল ইউনিট বলে কে কইতে মানে সেল থিওরি গোটে স্টেটমেন্ট তো সেল থিওরি প্রথমে কি মানে সেলটা গোটে ফাংশনাল ইউনিট আমার শরীরের এই সব জিনিস কে কইতে কে কইতে মানে সব ক্লেইডেন তো দুই জন সাইন্টিস্ট অছন্তি জনে জুলজিস্ট জনে জুলজিস্ট আর জনে বটনিস্ট হ্যাঁ এম জে ক্লেইডেন হলে জুলজিস্ট আর থিওডোর সোয়ানন হলে বটনিস্ট হ্যাঁ এই দুই জনক কোন করলে প্রথমে এই যে সেলটা গোটে ফাংশনাল ইউনিট বা গোটে স্ট্রকচরাল ফাংশনাল ইউনিট আমার শরীরের বা যে কোন অর্গানিজম যে নিম্নতম পার্টটা বা ইউনিটটা হচ্ছে সেল আর যে কি ফাংশনালি আর স্ট্রকচরালি স্টেবল তা তলকে যেটা অনস্টেবল সব হলো থোড়ি তুমি গোটে ক্রোমোজোমকে বাহার পকাই দেবে তার সাথে সই হয়ে পার ক্রোমোজোম ক্রোমোজোমটা মানে বাহার রাখিদেব সে সব জিনিস করে পারিব না কিন্তু গোটে সেল ভিতরে সব আরেঞ্জমেন্ট আছে যে সব জিনিস সে ফাংশন করে পারিবে হলো তেমন সেলটাকে কুহাযায় স্মলেস্ট স্ট্রকচরাল ফাংশনাল ইউনিট সো দিস ইজ দ্য পোস্টুলেট অফ সেল থিওরি তো এটা কি কইতিলে এম জে স্লেইডন থিওডোর স্পানন আমার লেখ এটা তো সেল থিওরি হলো সেল থিওরি যে পোস্টুলেট কে দিয়েছিল এম জে স্লেইডন এম জে স্লেইডন SCHLE IDEN এম জে স্লেইডন আর থিওডোর স্পানন THEO থিওডোর স্পানন SWSHSCH বলে SCHWANN থিওডোর স্পানন ইয়ে হলে কোন ইয়ে হলে জুলজি এ জুলজির সব ইয়ে জুলজি হলো জুলজিস্ট ইয়ে বটনিস্ট বটানি বটনিস্ট NIST বটনিস্ট হলো এম জে স্লেইডন থিওডোর স্পানন বুঝলে বটনিস্ট হলে আচ্ছা সেল থিওরি মানে কোন কইতিলে তো স্টেপ গুড়া স্টেটমেন্ট দেইতিলে হলা এমন কোন স্টেটমেন্ট কি সেল থিওরি মনে আছে না নাই আরে সেল থিওরি স্টেটমেন্ট কি মনে রাখছ সেল থিওরি পোস্টুলেট গুড়া কোন অল লিভিং অর্গানিজমস আর কম্পোজড অফ সেলস এন্ড দেয়ার প্রোডাক্টস অল অল সেলস আরাইজ ফ্রম দ্য প্রি এক্সিস্টিং সেলস All cells are basically alike in chemical composition and metabolic activities. The function of an organism as a whole is the outcome of the activities and interaction of the constituent cells. এগুলা সব থিওরি মানে পোস্টুলেট অফ সে মানে কোন সেল থিওরি আমি পোস্টুলেট দরকার নাই আমি খালি এটিকে মনে রেখে দেবা যে এটা কোন সেল ইজ দ্য স্ট্রাকচারাল এন্ড ফাংশনাল কম্পোনেন্ট অফ এভরি অর্গানিজম সেল এটা মনে রেখে দেবা সেল ইজ দ্য ফাংশনাল ইজ দ্য স্ট্রাকচারাল structural and functional component is the smallest like the smallest the smallest smallest structural functional component of a organism of organism organism koi gala mane plant animal so pore asla ta bhitar hello এটা লিখে দেবা বাকি স্টেটমেন্ট কিছু মনে রাখা দরকার নাই থোড়ি আমি বায়োলজির পরীক্ষা দৌছি হ্যাঁ তেমন রবার্ট হুকে আন্টনি ভন লিওন হুকে সব গলা তারপরে আমি বর্তমান যা তো বর্তমান আমি অ্যানিমাল সেল বিষয়ে টিকে ডিসকশন করিবা হ্যাঁ অ্যানিমাল সেল আছে প্লান্ট সেল আছে তো অ্যানিমাল সেল বিষয়ে দেখিবা অ্যানিমাল সেল দেখ এইটা মনে কর এটা কোনটা কি রে অ্যানিমাল সেলটা তেমন এই যে অ্যানিমাল সেল এই যে মেমব্রিনটা থিন মেমব্রিনটা মেমব্রি থিন হলে মেমব্রিন কুহ এই যে থ্রিন মেমব্রিনটা আছে এটা কোন কোন দি হ্যাঁ সেল ওয়াল অ্যানিমাল সেল রে সেল ওয়াল থাকে আর অ্যানিমাল সেল রে সেল ওয়াল না থাকে অনলি প্লান্ট সেল রে সেল ওয়াল থাকে তো এই যে অ্যানিমাল সেল রে এটা কোন কইবা আমি সেল মেমব্রিন ওকে সেল মেমব্রিন বুঝলে সেল মেমব্রেন আচ্ছা কোন হই দেখ আ পূর্বর মু গোটে কথা কই দউছি দেখ তো যেমিতি মনে কর আমি ঘর তৈরি করিবা দেখ ঘর তৈরি করলে আমাকে মিনিমাম কোন দরকার কি রে ঘরর স্মল ইউনিটটা কোন ব্রিক্স মনে কর এইটা
ହେଲା ବ୍ରିକ୍ସ। ତ ଏଠି ଆମର ଅର୍ଗାନିଜିମ ଗଲେ ତାର ସ୍ମଲେଷ୍ଟ ୟୁନିଟ୍ ହେଲା ସେଲ। ତ ଆମେ ବ୍ରିକ୍ସକୁ ଯଦି ଯୋଡ଼ି ଯୋଡ଼ି ଦେବା କ'ଣ ହେବ ଏଠୁ ୱାଲ୍ ତିଆରି ହେବ କାନ୍ଥ। ଯଦି ସେଲ୍କୁ ଆମେ ଯୋଡ଼ିବା ତାହେଲେ କ'ଣ ତିଆରି ହେବ ଏଠି? ହଁ ଟିସୁ ନା ନାଇଁ? ଆଚ୍ଛା ଆଚ୍ଛା, ୱାଲ୍କୁ ଯଦି ଆମେ ୱାଲ୍କୁ ଲଗେଇ ଦେବା ତ କ'ଣ ହେବ? ୱାଲ୍କୁ ଲଗେଇଲେ ମାନେ ୱାଲ୍କୁ ୱାଲ୍ ଯୋଡ଼ିଲେ କ'ଣ ହେଇଯିବ? ଆରେ ୱାଲ୍କୁ ୱାଲ୍କୁ ତ କ'ଣ କ'ଣ ତିଆରି ହେବ? ହଁ ଅଲେ ରୁମ୍ ତିଆରି ହେଇଯିବ ନା ନାଇଁ? ଟିସୁକୁ ଟିସୁ ଲଗେଇଲେ କ'ଣ ହେବ ଏଠି? ଅର୍ଗାନ୍ ତିଆରି ହେବ, ମାନେ ଯେମିତି ହ୍ୟାଣ୍ଡ ହେଲା, ଲେଗ୍ ହେଲା, ହେଡ୍ ହେଲା, ଯାହା ବି ସବୁ ଅର୍ଗାନ୍ ତିଆରି ହେଇଗଲା ଅର୍ଗାନ୍। ରୁମ୍ ଗୁଡ଼ା କେତେବେଳେ ମିଶିଗଲେ କ'ଣ ହେଇଯିବ? ହାଉସ୍ ହେଇଯିବ ବା ହୋମ୍ ହେଇଯିବ। ଏଇଟା ଅର୍ଗାନ୍ ଗୁଡ଼ା ମିଶିଗଲେ କ'ଣ ହେବ? ବଡି ହେଇଯିବ ବା ଶରୀର ଯେଉଁଟାକୁ ଆମେ କହୁଛନ୍ତି ହେଲା। କିନ୍ତୁ ମନେକର ଦେଖ, ମନେକର ଯେଉଁ ଶରୀର ଅଛି, ମନେକର ଯେଉଁ ୱାଇ ଯେଉଁ ବ୍ରିକ୍ସ ଅଛି, ବ୍ରିକ୍ସ ଗୁଡ଼ା ଥୋଡ଼ି ଏମିତି, ମନେକର ଗୋଟେ ବ୍ରିକ୍ସ ଅଛି, ଏମିତି ଗୋଟେ ବ୍ରିକ୍ସ ଲାଗିଲା, ଏଠି ଏମିତି ଗୋଟେ ବ୍ରିକ୍ସ ଲଗେଇଦେବ, ଏଠି ଗୋଟେ ବ୍ରିକ୍ସ ଏମିତି ଲଗେଇଦେବ, ଏଠି ଆଉ ଗୋଟେ ବ୍ରିକ୍ସ ଏମିତି ଲଗେଇବ, କି ଏଠି ଏମିତି ଗୋଟେ ବ୍ରିକ୍ସ ଲଗେଇଦେବ, ଏଟା ଗୋଟେ କାନ୍ଥ ହେଲା କି? ଆରେ କାନ୍ଥ ହେଲା କି? ତ ଆରେଞ୍ଜମେଣ୍ଟଟା ଗୋଟେ କ'ଣ ପର୍ଟିକୁଲାର ଫ୍ୟାସନରେ ହେବା ଦରକାର। ଏଇ ଯେଉଁ ୱାଲ୍ସର ବ୍ରିକ୍ ହେବା ପାଇଁ ଗୋଟେ ପର୍ଟିକୁଲାର ଫ୍ୟାସନ ଦରକାର। ଆରେଞ୍ଜମେଣ୍ଟ ଆରେଞ୍ଜମେଣ୍ଟ ଇନ୍ ଏ ପର୍ଟିକୁଲାର ଫ୍ୟାସନ ହେଲା, ତାର ପର୍ଟିକୁଲାର ଡିଜାଇନ ହେବା ଦରକାର। ସେମ୍ ଜିନିଷ ଏଠି ବି ଯେଉଁ ଟିସୁ ତିଆରି ହେବ ଗୋଟେ ପର୍ଟିକୁଲାର ଡିଜାଇନରେ ହେବ, ଆରେଞ୍ଜମେଣ୍ଟ ହେବ ପର୍ଟିକୁଲାର ଆରେଞ୍ଜମେଣ୍ଟ ଆରେଞ୍ଜମେଣ୍ଟ ହେଲା। ଏଇ ପର୍ଟିକୁଲାର ଆରେଞ୍ଜମେଣ୍ଟଟା ଯେଉଁ ହେବ ଏଇଟା କେମିତି ହେବ, ଏଇଟା କୁହା କେଉଁଥିରେ କୁହାଯାଇଛି? ସେଲ୍ ଥିଓରିରେ, ସେଲ୍ ଥିଓରି ହେଲା। ବାଇ କ'ଣ ଥିଓଟର ବାଇ ଏମଜେ ସ୍ଲେଡନ, ଏମଜେ ସ୍ଲେଡନ, SCHLEIDEN, ଏମଜେ ସ୍ଲେଡନ ଆଣ୍ଡ ଥିଓଡର ସ୍ୱାନନ, ଥିଓଡର ସ୍ୱାନନ ହେଲା ହେଲା। ଏଇ ଯେଉଁ ପର୍ଟିକୁଲାର ସେଲ, ତ ସେଲରୁ ଟିସୁ, ଟିସୁରୁ ଅର୍ଗାନ, ଅର୍ଗାନରୁ ବଡି ବା ଶରୀର ଯେଉଁଟା ଶରୀର ହେଲା। ତ ସିମିଲାରଲି ଆମର ଯେତେବେଳେ ଆନିମଲ ସେଲ ସେଥିରୁ ଗୋଟେ ସେଲ, ବର୍ତ୍ତମାନ ଆମ ପୁରା ବଡିରୁ କ'ଣ ଗୋଟେ ସେଲ ଉଠେ, ପୁରା ନିମ୍ନତମ ୟୁନିଟ୍ ଆମର ସେଲ, ତାହେଲେ ଆମ ସେଲକୁ ଉଠେଇ ଆଣିଲେ ଗୋଟେ ଆନିମଲ ଶରୀରରୁ, ତା ସେଲକୁ ଆମେ ପଡ଼ିବା। ତ ସେଲର ଯେଉଁ ଉପର ମେମ୍ବ୍ରେନ୍ଟା ଥିବ ତାକୁ କୁହାହେବ ସେଲ୍ ମେମ୍ବ୍ରେନ୍, ବୁଝିହେଲା। କିନ୍ତୁ ଏହାର ଭିତରେ ଆ ଭିତରେ କ'ଣ ଅଛି, ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଅଛି ନା ନାହିଁ? ଏମିତି ମଝିରେ ନ୍ୟୁକ୍ଲିୟସ୍ ଥିବ, ଏଠି ମାଇଟୋକଣ୍ଡ୍ରିଆ ବି ଥିବ, ଗୋଟେ ମାଇଟୋକଣ୍ଡ୍ରିଆ ଥିବ ନା ନାହିଁ? ତାପରେ କ'ଣ ଥିବ, ଗଲଗି ବଡି ବି ଥିବ, ତାପରେ କ'ଣ ଥିବ, କ'ଣ ଥିବ କିରେ? ହଁ ତାପରେ କ'ଣ ଥିବ, ସାଇଟୋପ୍ଲାଜମ ସରି ମାଇଟୋକଣ୍ଡ୍ରିଆ ରହିଲା, ଗଲଗି ବଡି ରହିଲା, ହଁ ତାପରେ କ୍ରୋମୋଜୋମ, ତାପରେ କ୍ରୋମୋଜୋମ କହୁଛି, ତାପରେ କ'ଣ ଥିବ, ୟେସ୍ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ଗୋଟେ ରହିଲା, ରାଇବୋଜୋମ ବି ଥିବ, ଆଉ କ'ଣ ରହିବ, ଲାଇସୋଜୋମ ଥିବ ହେଲା, ଭ୍ୟାକ୍ୟୁଲ୍ସ ଥିବ, ଆଉ କ'ଣ ଥିବ, ସେଣ୍ଟ୍ରୋଜୋମ ବି ଥିବ ନା ନାହିଁ? ଆରେ ସେଣ୍ଟ୍ରୋଜୋମ ବି ନଥିବ କି? ତ ଏମିତି ସବୁ ବିଭିନ୍ନ ବିଭିନ୍ନ ସବୁ କ'ଣ ଆ ଭିତରେ ଅର୍ଗାନେଲ୍ସ ଗୁଡ଼ାକ ଅଛନ୍ତି, ସେଲ୍ ଅର୍ଗାନେଲ୍ସ ଯେଉଁମାନଙ୍କୁ କୁହାଯାଉଛି ସେଲ୍ ଅର୍ଗାନେଲ୍, ସେଗୁଡ଼ା ସବୁ ଥିବ। ତ ଟିକେ ଗୋଟେ ଗୋଟେ ଦେଖିବା ସେଗୁଡ଼ା କ'ଣ କାମ ସେମାନଙ୍କର। ଦେଖ ଫାର୍ଷ୍ଟ ହେଲା ମାଇଟୋକଣ୍ଡ୍ରିଆ, ଫାର୍ଷ୍ଟ ଟାଇମ୍ ଦେଖିବା ମାଇଟୋକଣ୍ଡ୍ରିଆ ଆଉ ଯଦି ଆନିମଲ ଯଦି ଆମର ଦେଖିବ, ଯଦି ଆମର କ'ଣ ହେବ, ଯଦି ଏଇଟା ପ୍ଲାଣ୍ଟ ସେଲ୍ ହେଇଥାନ୍ତା ଆ ପରେ କ'ଣ ଥାଇଥାନ୍ତା, ରହିଥାନ୍ତା? ଆରେ ପ୍ଲାଣ୍ଟ ସେଲ୍ ହେଇଥିଲା ପରେ କ'ଣ ରହିଥାନ୍ତା? ଯଦି ପ୍ଲାଣ୍ଟ ସେଲ୍ ହେଇଥାନ୍ତା ଆ ପରେ ସବୁ ସେଲ୍ ୱାଲ୍, ସେଲ୍ ୱାଲ୍ ସବୁ ରହିଥାନ୍ତା ହେଲା। ଯଦି ପ୍ଲାଣ୍ଟ ସେଲ୍ ହେଇଥାନ୍ତା, ଏ ସରି ଆନିମଲ୍ ସେଲ୍ ହେଇଥିଲେ, ପ୍ଲାଣ୍ଟ ସେଲ୍ ହେଇଥିଲେ, ଆନିମଲ୍ ସେଲ୍ ୱାଲ୍ ରହିଥାନ୍ତା ହେଲା। କିନ୍ତୁ ଆନିମଲ୍ ସେଲ୍, ସେଲ୍ ୱାଲ୍ ଆବସେଣ୍ଟ ହେଲା, ଏମିତି ରହିଥାନ୍ତା, ସେଲ୍ ୱାଲ୍ ରହିଥାନ୍ତା ଆ ପରେ ଛାଡ଼ ଗୁଡ଼ା ବର୍ତ୍ତମାନ। ଆଚ୍ଛା ବର୍ତ୍ତମାନ ଆମେ ଦେଖିବା ମାଇଟୋକଣ୍ଡ୍ରିଆ। ଆଚ୍ଛା ମାଇଟୋକଣ୍ଡ୍ରିଆ କ'ଣ କିରେ, ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ଆରେ ମାଇଟୋକଣ୍ଡ୍ରିଆ କ'ଣ, ମାଇଟୋକଣ୍ଡ୍ରିଆକୁ କୁହାଯାଏ ପାୱାର ହାଉସ୍ ଅଫ୍ ଦି ସେଲ୍, ପାୱାର ହାଉସ୍ ଅଫ୍ ଦ ସେଲ୍ ଇଜ୍ ନୋନ୍ ଆଜ୍ ୱାଟ୍, ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ଅଫ୍ ଦି ସେଲ୍ କାହିଁକି କୁହାଯାଏ? ପାୱାର ହାଉସ୍ ଅଫ୍ ଦି ସେଲ୍ କାହିଁକି କୁହାଯାଏ?
ଦେଖ ଆମର ବଡିରେ ଦେଖ ଏଇ ଦେଖ ସବୁବେଳେ ଏଇ କ୍ଲିୟର ରେ ବୁଝ, ଏମିତି ନୁହଁ ଯେ ଆମର ଗୋଟେ ସେଲ କଥା କହୁଛି, ଆମ ଶରୀରରେ ନା ଲକ୍ଷ ଲକ୍ଷ ମିଲିୟନ ମିଲିୟନ ସେଲ ଅଛନ୍ତି, ମାନେ ପାଦଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ସବୁଠି ମିଲିୟନ ମିଲିୟନ ସେଲ ଅଛନ୍ତି, ହେଲା, ହାତରେ ଆଙ୍ଗୁଠିରେ ମାନେ ଦେହରେ ଚାରିଆଡେ ଗୋଡ଼ରେ ଚାରିଆଡେ ସେଲ, ସବୁ ସେଲ ଗୋଟେ ମିଲିୟନ ମିଲିୟନ ସେଲକୁ ନେଇକି ଆମେ ସବୁ ତିଆରି ହେଇଛେ, ବୁଝୁଛ ନା ନାହିଁ? ତେଣୁ ପ୍ରତି ସେଲରେ ଗୋଟେ ଗୋଟେ ମାଇଟୋକଣ୍ଡ୍ରିଆ ଅଛନ୍ତି, ତେଣୁ ମିଲିୟନ ମିଲିୟନ ମାଇଟୋକଣ୍ଡ୍ରିଆ ଆମର ସବୁ, ପ୍ରତି ସିଙ୍ଗିଲ ସେଲରେ ଗୋଟେ ମାଇଟୋକଣ୍ଡ୍ରିଆ, ପ୍ରତି ସିଙ୍ଗିଲ ସେଲରେ ଗୋଟେ ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆର କାମ କ'ଣ? ମାଇଟୋକଣ୍ଡ୍ରିଆର କାମ କ'ଣ? ମାଇଟୋକଣ୍ଡ୍ରିଆ ହେଉଛି ଏନର୍ଜି ହାଉସ୍, ଏନର୍ଜି ପ୍ରଡକ୍ସନ୍ କରିବ, ତା ମାନେ ଯେଉଁ ଗ୍ଲୁକୋଜ୍ ଆମର ପ୍ରଡକ୍ସନ୍ ହେବ ସେଥିରେ ମାଇଟୋକଣ୍ଡ୍ରିଆର ଭୂମିକା ବେଶୀ। ଆମକୁ ଗ୍ଲୁକୋଜ୍ରୁ ଆମକୁ ଏନର୍ଜି ମିଳୁଛି ନା, ତ ଗ୍ଲୁକୋଜ୍ ଦରକାର, ତ ଗ୍ଲୁକୋଜ୍ ପ୍ରଡକ୍ସନ୍ ପାଇଁ ଏଟିପି ଦରକାର। ଏଟିପି କେଉଁଠି ପ୍ରଡକ୍ସନ୍ ହେବ? ମାଇଟୋକଣ୍ଡ୍ରିଆରେ। ଆଉ ଏଟିପି ପ୍ରଡକ୍ସନ୍ ହେବା ପାଇଁ ହେଲେ କ'ଣ ଦରକାର? କ୍ରେବ୍ ସାଇକେଲ ହେବା ଦରକାର। ଆଉ କ୍ରେବ୍ ସାଇକେଲ ହେଲେ କ୍ରେବ୍ ସାଇକେଲ ଚାଲିବ କେମିତି? ଅକ୍ସିଜେନ୍ ଦରକାର, ଅକ୍ସିଜେନ୍ ମାଇଟୋକଣ୍ଡ୍ରିଆକୁ ଦରକାର। ତା ମାନେ ମିନିମମ୍ ମାଇଟୋକଣ୍ଡ୍ରିଆ କାମ କରିବାକୁ ହେଲେ ଅକ୍ସିଜେନ୍ର ରିକ୍ୱାରମେଣ୍ଟ ଅଛି। ତେଣୁ ଗୋଟେ ଗ୍ୟାସ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି ମାଇଟୋକଣ୍ଡ୍ରିଆ ପାଇଁ, ସେଟା ହେଲା ଅକ୍ସିଜେନ୍, ଓ2। ଓ2 ହେଲା, ହେଲା ଦେଖ ମାଇଟୋକଣ୍ଡ୍ରିଆ କଥା ଆମେ ପଢୁଛନ୍ତି। ହେଲା, ବର୍ତ୍ତମାନ ଆମେ ପଢ଼ିବା ଓ2। ଓ2 ଦରକାର, ହେଲା, ଅକ୍ସିଜେନ୍ ଦରକାର। କିନ୍ତୁ ଅକ୍ସିଜେନ୍ କେଉଁଠି ଅଛି? ଆରେ ଆମ ବଡିର ଅକ୍ସିଜେନ୍, ଆମ ବଡିର ଅକ୍ସିଜେନ୍ ଟାଙ୍କି କେଉଁଟା? ଆମ ଘରେ ଯେମିତି ପାଣି ଟାଙ୍କି କରୁଛନ୍ତି, କିନ୍ତୁ ବଡିର ଅକ୍ସିଜେନ୍ ଟାଙ୍କି କେଉଁଟା? ହାର୍ଟ ବଡିର ଅକ୍ସିଜେନ୍ ଟାଙ୍କି, ଫୁସ୍ଫୁସ୍, ଫୁସ୍ଫୁସ୍, ହେଲା। ଆମ ଲଙ୍ଗସଟା, ଲଙ୍ଗସର କାମ ହେଲା ଅକ୍ସିଜେନ୍, ଲଙ୍ଗସରେ କିଛି ମାନେ ଲଙ୍ଗସର ଅକ୍ସିଜେନ୍ ସହିତ କିଛି କାମ ନାହିଁ, ତା କାମ ହେଲା ଅକ୍ସିଜେନ୍କୁ ଷ୍ଟୋର୍ କରିବା। ଯେମିତି ଆମେ ଘରେ ଗୋଟେ ଟାଙ୍କି ବନାଉଛନ୍ତି, ପାଣି ଉପରେ, ଘର ଉପରେ, ଛାତ ଉପରେ ଟାଙ୍କି ରଖିକି ତାକୁ ବିଭିନ୍ନ ବାଥରୁମ୍କୁ, ରୋଷେଇ ରୁମ୍କୁ, ଲୁଗା ସଫା ରୁମ୍କୁ, ଯୁଆଡ଼େ ଯୁଆଡ଼େ କି ବିଭିନ୍ନ ବିଭିନ୍ନ ପଏଣ୍ଟ ରଖିକି ସବୁ ଚାରିଆଡ଼େ ସପ୍ଲାଏ କରୁଛନ୍ତି, ସେମ୍ କାମ ହେଲା ଲଙ୍ଗସର ବା ଫୁସ୍ଫୁସ୍ର। ଅକ୍ସିଜେନ୍ ଯେଉଁ ନିଶ୍ୱାସ ନେଇଗଲେ, ଅକ୍ସିଜେନ୍ ଚାଲିଲା କେଉଁଠି? ଆମେ ଚାଲିଲା ଫୁସ୍ଫୁସ୍କୁ, ଲଙ୍ଗସ୍କୁ। ତ ଲଙ୍ଗସରୁ ଚାରିଆଡ଼େ ସପ୍ଲାଏ ହେବ, ଯାହାକୁ ଯାହାକୁ ଦ୍ୱାରା ଅକ୍ସିଜେନ୍ ଦରକାର ନେଇଯାଉ, ଏଠୁ ସବୁ ନେଇଯାଉ। ଆଉ ଯେଉଁ ଆମର ମନେକର ଆଉ ଗୋଟେ କାମ ହେଉଛି ଲଙ୍ଗସର ଫିଲ୍ଟରେସନ୍, ଆମେ ଯେଉଁ ମନେକର ବାୟୁଟା ଯାଉଛି, ଆମେ ନିଶ୍ୱାସ ନେଉଛନ୍ତି, ଥୋଡ଼ି ଖାଲି ଏଥିରେ ଅକ୍ସିଜେନ୍ ଅଛି, ଏଥିରେ ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, ଆହୁରି କେତେ କ'ଣ କାର୍ବନ୍ ଡାଇଅକ୍ସାଇଡ୍ ଅଛି, ବିଭିନ୍ନ ପ୍ରକାର ସବୁ ଗ୍ୟାସ୍ ଅଛନ୍ତି। ତେଣୁ ମେଜର୍ ଆମକୁ ଅକ୍ସିଜେନ୍ଟା ଦରକାର, ସେ ଛାଡ଼ି ନେବ ଅକ୍ସିଜେନ୍ଟା, ବାକି ଗୁଡ଼ାକ ଦରକାର ନାହିଁ, ବାହାରି ଯାଉ ସବୁ, ଓନ୍ଲି ଅକ୍ସିଜେନ୍ଟା ଦରକାର। ଅକ୍ସିଜେନ୍ ଷ୍ଟୋର୍ କରାହେଲା, ଅକ୍ସିଜେନ୍କୁ ବିଭିନ୍ନ ବିଭିନ୍ନ ଆଗକୁ ପଠା ହେବ। କେଉଁଥିରେ ପଠା ହେବ? ବ୍ଲଡ଼୍ରେ। ଆରେ ବ୍ଲଡ଼୍ରେ ପଠା ହେବ ନା, ଆଉ ବ୍ଲଡ଼୍ରେ ଯେଉଁ ପଠା ହେବ, ବ୍ଲଡ଼୍ ଅକ୍ସିଜେନ୍କୁ କ୍ୟାରି କରିକି ନେବ, ଆଉ ହେଇ କ୍ୟାରିକି ନେଇକି କାହା ପାଖରେ ପହଞ୍ଚେଇବ? ସେଲ୍ମାନଙ୍କ ପାଖରେ ପହଞ୍ଚେଇବ। ଆରେ ଯେଉଁ ଅକ୍ସିଜେନ୍ଟା କିଏ କ୍ୟାରି କରିକି ନେଉଛି? ବ୍ଲଡ୍। ଆଉ ବ୍ଲଡ୍ରେ କିଏ କ୍ୟାରି କ୍ୟାରିକି ନେଉଛି? ବ୍ଲଡ୍ରେ ପର୍ଟିକୁଲାରଲି କିଏ କ୍ୟାରି କରୁଛି? ବ୍ଲଡ୍ରେ ଯେଉଁ ଅଛି, ବ୍ଲଡ୍ରେ କୋଉ କମ୍ପୋନେଣ୍ଟଟା କ୍ୟାରି କରିକି ନେଉଛି? ହେମୋଗ୍ଲୋବିନ୍, ହେଲା। ବ୍ଲଡ୍ରେ ଅଛି ହେମୋଗ୍ଲୋବିନ୍, ଆଉ ହେମୋଗ୍ଲୋବିନ୍ର ଯେଉଁ ହେମ୍ ପାର୍ଟ ହେଉଛି ଆଇରନ୍ ପାର୍ଟଟା, ସେ ଆଟାଚ୍ ହେଇଛି ଅକ୍ସିଜେନ୍ ସହିତ ଯାଇକି, ଅକ୍ସିଜେନେଟେଡ୍ ବ୍ଲଡ୍ ଯେଉଁଟାକୁ ଆମେ କହୁଛନ୍ତି ଅକ୍ସି ହେମୋଗ୍ଲୋବିନ୍, ଅକ୍ସି ହେମୋଗ୍ଲୋବିନ୍। ତ ସେ କ୍ୟାରି କରିକି ନେଇକି ସେଲ୍ ପାଖରେ ପହଞ୍ଚେଇଦେବ। ଆଚ୍ଛା, ଯେତେ ଚାରି ଆମର ବ୍ଲଡ୍ କୁଆଡ଼େ ଯାଉନି, ଯେଉଁଠି ଦେଖିବ ଆମେ ମନେକର ଯେଉଁ ବସୁଛନ୍ତି, ଯଦି ଟିକେ ମାନେ ଦେଖ, ଆମେ ଯେଉଁ ମନେକର ଯେଉଁ ବସୁଛନ୍ତି, ଆମେ ଯେଉଁ ମନେକର ବସିଲା ପରେ ଦେଖ ଗୋଡ଼ଟା ଯଦି ମାଡ଼ି ହେଇକି ରହିଯାଉଛି, ସେଇ ଏରିଆଟା ଝିମ୍ ଝିମ୍ ହେଇକି ସେଟା କାମ କରିବା ଭଳିଆ, ଜୀବନ ନଥିଲା ଭଳିଆ ଲାଗୁଛି, ତମ ହାତଟାକୁ ଟିକେ ମାଡ଼ି କରିକି ବସିଦେବ କିଛି ସମୟ ପାଇଁ, କି ଚକା ପକେଇକି ବସିଯିବ ଟିକେ, ଗୋଟେ ମାନେ ଦେଖିବ ପୁରା ପ୍ରେସ୍ ହେଇକି ରହିଗଲା କିଛି ସମୟ ପାଇଁ, ତ ସେଇ ଏରିଆଟା ଝିମ୍ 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 ହେଇଯିବ, ଜୀବନ ନଥିଲା ଭଳିଆ ଲାଗିବ। କାହିଁକି? ଅକ୍ସିଜେନ୍ ଗଲାନି, ଆଉ ଅକ୍ସିଜେନ୍ ଗଲାନି ମାନେ ସେଠି କ'ଣ ହେଲାନି? ମାଇଟୋକଣ୍ଡ୍ରିଆ ଯେଉଁ ଅକ୍ସିଜେନ୍ ଦରକାର, ସେ ଅକ୍ସିଜେନ୍ ମାଇଟୋକଣ୍ଡ୍ରିଆକୁ ମିଳିଲାନି, ଅକ୍ସିଜେନ୍ ମିଳିଲାନି, କ୍ରେବ୍ ସାଇକେଲ କେମିତି ହବ? କ୍ରେବ୍ ସାଇକେଲ ନଗଲେ ଏଟିପି କେମିତି ପ୍ରଡକ୍ସନ୍ ହବ? ଏଟିପି ନହେଲେ ଗ୍ଲୁକୋଜ୍ କେମିତି ପ୍ରଡକ୍ସନ୍ ହବ? ଆଉ ଗ୍ଲୁକୋଜ୍ ତ ଏନର୍ଜି ନାହିଁ, ଏଟା ସବୁ ମରିଲା ଭଳିଆ ଲାଗିବ, ଜୀବନ ନଥିଲା ଭଳିଆ ଲାଗିବ, ଜୀବନ ଛାଡ଼ିଗଲା ଭଳିଆ ଲାଗିବ, ଏଟା ସବୁ ଫିଲ୍ ହେଇଛି ନା ନାହିଁ? ତେଣୁ ଆମକୁ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ କାହାକୁ ଦରକାର? ମାଇଟୋକଣ୍ଡ୍ରିଆକୁ। ଅକ୍ସିଜେନ୍ ମାଇଟୋକଣ୍ଡ୍ରିଆ ନେଇ କ'ଣ କରିବ? ଯେଉଁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସାଇକଲ ପରଫର୍ମ କରୁଛି କ'ଣ? ମାଇଟୋକଣ୍ଡ୍ରିଆ ଅକ୍ସିଜେନ୍ ଗଲା ପରେ ଏଠି ଗୋଟେ କ'ଣ ହବ? ଅକ୍ସିଜେନ୍ ଗଲା ପରେ ଏଠି କ'ଣ ହବ ନା, କ୍ରେବ୍ ସାଇକେଲ ହବ, ଗୋଟେ ଇମ୍ପୋର୍ଟାଣ୍ଟ ସାଇକେଲ ହବ, ହେଲା କ୍ରେବ୍ ସାଇକେଲ। କ୍ରେବ୍ ସାଇକେଲ କ'ଣ? ଏଗୁଡ଼ାକ ପରେ ଆମର ଏବେ ଦରକାର ନାହିଁ, ଖାଲି ମନେ ରଖିଦେବ ଗୋଟେ କ୍ରେବ୍ ସାଇକେଲ, CYCL, କ୍ରେବ୍ ସାଇକେଲ ହବ। ତ କ୍ରେବ୍ ସାଇକେଲରେ ଟୋଟାଲି କେତେଟା ଏଟିପି ପ୍ରଡକ୍ସନ୍ ହୁଏ କ୍ରେବ୍ ସାଇକେଲରେ? ଆରେ କ୍ରେବ୍ ସାଇକେଲରେ କେତେଟା ଏଟିପି ପ୍ରଡକ୍ସନ୍ ହୁଏ? ଟୋଟାଲ 38ଟା ଏଟିପି ପ୍ରଡକ୍ସନ୍ ହୁଏ, ମନେ ରଖିଥା, ଭେରି ଇମ୍ପୋର୍ଟାଣ୍ଟ, 38ଟା ଏଟିପି। ଏଇଟା ସବୁ ପିଏମ୍ଡି ଫିଏମ୍ଡି ଯେ ପ୍ରିପେୟାର କରନ୍ତି ତାଙ୍କୁ ସବୁ ପଡ଼େ, ହେଲା, ଆମର ତ ନାହିଁ ଏତେ ଭିତରକୁ ମାନେ ପକାଉନାହାନ୍ତି, ତ ଟିକେ ମନେ ରଖିଦେବା, ଟିକେ ଜଷ୍ଟ ଖାଲି ମନେ ରଖିଦେବା। 38 ATP, 38 ATP ପ୍ରଡକ୍ସନ୍ ହବ, ହେଲା, କ୍ରେବ୍ ସାଇକେଲରେ 38ଟା ATP ପ୍ରଡକ୍ସନ୍ ହବ। ଇଏ କ'ଣ କରିବେ? 1 molecule ହବ ଗ୍ଲୁକୋଜ୍ ତିଆରି କରିବେ। ତାହେଲେ ଗୋଟେ ମଲେକୁଲର ଗ୍ଲୁକୋଜ୍ ତିଆରି ହେବା ପାଇଁ ବଡିରେ ଆମକୁ 38ଟା ATP ଦରକାର,
ୱାନ୍ ମଲେକୁଲ ଅଫ୍ ଗ୍ଲୁକୋଜ୍, ୱାନ୍ ଗ୍ଲୁକୋଜ୍। ଗ୍ଲୁକୋଜଟା କାହାର ୟୁନିଟ୍ କିରେ ସ୍ମଲେଷ୍ଟ ୟୁନିଟ୍? ହଁ ଆରେ ଗ୍ଲୁକୋଜଟା କାହାର ୟୁନିଟ୍? କାର୍ବୋହାଇଡ୍ରେଟ୍ର। ଆରେ କାର୍ବୋହାଇଡ୍ରେଟ୍ ୟୁନିଟ୍ ଗ୍ଲୁକୋଜ୍ ନୁହେଁ କି? ଆଚ୍ଛା ଯଦି ଗ୍ଲୁକୋଜ୍ ହେବ ତାମାନେ ଗ୍ଲୁକୋଜଟା ଆମକୁ ଏନର୍ଜି ଦେଉଛି, ତେଣୁ ଆମକୁ ଏନର୍ଜି ପାଇଁ ଦରକାର ହେଲା ଗ୍ଲୁକୋଜ୍। ଗ୍ଲୁକୋଜ୍ କେଉଁଥିରେ ପ୍ରଡକ୍ସନ୍ ହେଉଛି? ଏଟିପି। ଆମକୁ 38ଟା ଏଟିପି ଲାଗିଲେ ଗୋଟେ ଗ୍ଲୁକୋଜ୍ ପ୍ରଡକ୍ସନ୍ ହେବ। ତେଣୁ ଏଟିପିକୁ କ'ଣ କୁହାଯାଏ? ଏନର୍ଜି କରେନ୍ସି ଅଫ୍ ଦ ସେଲ୍। ଲେଖ ସେଇଟା ଏଟିପି ଦ ଏଟିପିର ଫୁଲ୍ ଫର୍ମ କ'ଣ? ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ହେଲା, ଏ ଯେଉଁ ଏଟିପି ଅଛି ଏ ଏଟିପିର ହେଲା କ'ଣ? ଆଡେନୋସିନ୍ ଟ୍ରାଇଫସ୍ଫେଟ୍, ଆଡେନୋସିନ୍ ଟ୍ରାଇଫସ୍ଫେଟ୍, ଆଡେନୋସିନ୍, ଆଡେନୋସିନ୍ ଟ୍ରାଇଫସ୍ଫେଟ୍, ଟ୍ରାଇଫସ୍ଫେଟ୍। ହେଲା, ଆଡେନୋସିନ୍ ଟ୍ରାଇଫସ୍ଫେଟ୍। 38ଟା ଏଟିପି ଦରକାର ଯଦି ପ୍ରିଲିମରେ ପଡ଼ିଗଲା, ଯେ କ'ଣ କ'ଣ ଟିକେ ଜାଣିଥିବ ଏଇଟା ଟିକେ ଖାଲି ମନେ ରଖିଥିବା ଦରକାର। ଆଡେନୋସିନ୍ ଟ୍ରାଇଫସ୍ଫେଟ୍, ତାପରେ ଏଇଟାକୁ କହୁଛି ଏନର୍ଜି କରେନ୍ସି ଅଫ୍ ଦ ସେଲ୍। ଏନର୍ଜି କରେନ୍ସି ଅଫ୍ ଦ ସେଲ୍, କରେନ୍ସି ଅଫ୍ ଦ ସେଲ୍, କରେନ୍ସି ଅଫ୍ ଦି ସେଲ୍। ହେଲା, ଏନର୍ଜି କରେନ୍ସି ଅଫ୍ ଦ ସେଲ୍, ବୁଝିହେଲା। ତେଣୁ ଯେହେତୁ ଇଏ ଏନର୍ଜି ପ୍ରଡକ୍ସନ୍ ହେଲ୍ପ କରୁଛି, ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ପାୱାର ହାଉସ୍ ଅଫ୍ ଦ ସେଲ୍। କ'ଣ କୁହାଯାଏ? ପାୱାର ହାଉସ୍ ଅଫ୍ ଦ ସେଲ୍। ପାୱାର ହାଉସ୍ ଅଫ୍ ଦ ସେଲ୍, ହେଲା। ଆଚ୍ଛା, ଆମେ ବର୍ତ୍ତମାନ ଗୋଟେ ସେଲ୍ ବୁଝିଗଲେ। ହେଲା, ତ ତା ମାନେ ଆମର ଯେଉଁ ମିଲିୟନ ମିଲିୟନ ସେଲ୍ ଅଛି ଆମ ଶରୀରରେ, ଚାରିଆଡ଼େ ମିଲିୟନ ମିଲିୟନ ସେଲ୍, ପ୍ରବଳ ସେଲ୍ କେଉଁଠି? ଜିଭରେ ବି ସେଲ୍, ହାତରେ, ଆଙ୍ଗୁଠିରେ, ମୁଣ୍ଡରେ, ଆଖିରେ, ଚାରିଆଡ଼େ ତ ଆମ ସେଲ୍ ଅଛନ୍ତି ନା? ଯେଉଁ ତା ମାନେ ପ୍ରତି ସେଲ୍ର ମାଇଟୋକଣ୍ଡ୍ରିଆ ଅଛି, ଆଉ ସମସ୍ତେ ଏନର୍ଜି ପ୍ରଡକ୍ସନ୍ କରୁଛନ୍ତି। ହେଲା, ମନେକର ଆମେ ଆମେ ସବୁ ଷ୍ଟୁଡେଣ୍ଟ, ମନେକର ଆମ କାମ କଲା, ଆମେ ବସିକି ପାଠ ପଢ଼ୁଛନ୍ତି, ବସିକି ଆମର ବେଶୀ ଯେଉଁ କାମ ଫଙ୍କସନ୍ ହେଉଛି, କେଉଁଟା ବେଶୀ କାମ କରୁଛି? ବ୍ରେନ୍ କାମ କରୁଛି, ଆଉ ବେଶୀ ଆମର କ'ଣ? ଆମର ଆଖିରେ ଦେଖୁ ଆମେ କାମ କରୁଛି, ତ ବ୍ରେନ୍ କାମ କରୁଛି। ମନେକର ଟିଚିଂ ଟିଚର ଗୋଟେ ବକ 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 ହେଲା, ତ ତା ଜିଭର ବେଶୀ କାମ କରୁଛି। ଆରେ ବୁଝିହଉଛି ନା ନାହିଁ? ତ ଏଗୁଡ଼ାକ ଯଦି କାମ କଲା, ତା ମାନେ ବେଶୀ ଏଠି ଏନର୍ଜିଟା ୟୁଟିଲାଇଜେସନ୍ ହେଉଛି, ତେଣୁ ଏଠି ସବୁ ଏନର୍ଜି ଏଠିକି ଦରକାର। ଆଉ ଯଦି ମନେକର ସବୁ ଆମ ଯେଉଁ ସେଲ୍ ଚାରିଆଡ଼େ ପ୍ରଡକ୍ସନ୍ ହେଇକି ରହିବ, ଏଇଠି ମାତ୍ର ଯେତିକି ଏଇ ସେଲ୍ ଗୁଡ଼ାକ ଯେତିକି ପ୍ରଡକ୍ସନ୍ କରୁଛନ୍ତି, ସେତିକି ଏନର୍ଜିରେ ଯଦି କାମ ହେବ ତ ହେଇପାରିବନି। ଆମେ ଟିକେ ସମୟ ଅଧଘଣ୍ଟା ଖଣ୍ଡେ କଥା ହେଇକି ରହିକି ଆମ ସାଙ୍ଗେ ସାଙ୍ଗେ ଆଲେର୍ଜି ହେଇକି ପଡ଼ିବ ମଣିଷ, ବା ପାଟି ଆଉ ଖୋଲିବନି, ବୁଝୁଛ ନା ନାହିଁ? ତେଣୁ କ'ଣ ହେବ ନା, ବଡିର ସବୁ ଯେତେ ଯେତେ ସେଲ୍ ଅଛନ୍ତି, ସବୁଠି ତ ଏନର୍ଜି ପ୍ରଡକ୍ସନ୍ ହେଉଛି ନା, ସବୁଠି ଗ୍ଲୁକୋଜ୍ ପ୍ରଡକ୍ସନ୍ ହେଉଛି। ତ ସବୁଠି ଯେତେ ଗ୍ଲୁକୋଜ୍ ପ୍ରଡକ୍ସନ୍ ହେଇଗଲା, ମାଇଟୋକଣ୍ଡ୍ରିଆ ଗୁଡ଼ା କରୁଛନ୍ତି ଗ୍ଲୁକୋଜ୍ ପ୍ରଡକ୍ସନ୍ ହେଲ୍ପ କରୁଛନ୍ତି, ତ ସବୁ ଏନର୍ଜି ଗୁଡ଼ାକ ଯେଉଁ ଏରିଆ ମନେକର ଗୋଟେ ଆଥଲେଟ୍, ମନେକର ଆଥଲେଟ୍ ତ ଟ୍ରାକ୍ରେ ଦୌଡ଼ୁଛି, ତାର ତା ଗୋଡ଼ର ଯେଉଁ ସେଲ୍ ଗୁଡ଼ାକ, ଗୋଡ଼ ସେଲ୍ ଯେଉଁଠି, ତାଙ୍କ ସେଠି ଦରକାର ବେଶୀ ଏନର୍ଜି ବର୍ତ୍ତମାନ, ତ ବାକି ପାର୍ଟର ଏନର୍ଜି ସେଠି ଟ୍ରାନ୍ସଫର୍ ହେଇଯିବ, ତାଙ୍କ ଟ୍ରାନ୍ସପୋର୍ଟେସନ୍ ହେବା ଦରକାର। ବୁଝିହଉଛି ନା ନାହିଁ? ମନେକର କ'ଣ, ମନେକର ଆମର ସମସ୍ତେ ଆମକୁ କ'ଣ, ଯେଉଁ ଆମର ସବୁ ଜାଗାରେ ରାଇସ୍ ପ୍ରଡକ୍ସନ୍ ହେଉଛି, ହ୍ୱିଟ୍ ପ୍ରଡକ୍ସନ୍ ହେଉଛି, ଯେଉଁ ଜାଗାରେ ମନେକର ବେଶୀ ଦରକାର ହେଲା କେଉଁଠି, କ'ଣ କିଛି ଅକାଳ ପଡ଼ିଗଲା କି କ'ଣ ହେଲା, ତ ସବୁ ଅଲଗା ଦେଶର ସବୁ ପାର୍ଟର ଲୋକମାନେ ବି ସେଠି ତାଙ୍କର ଦେଉଛନ୍ତି ନା, ସରପ୍ଲସ୍ ଯାଇକି ସେଠି ପହଞ୍ଚି ଯାଉଛି, ତ ସେମାନଙ୍କୁ ହେଲ୍ପ କରିବା ପାଇଁ। ସିମିଲାର ଟାଇପ୍ର ଆମର ଏନର୍ଜି ସବୁ ଜାଗାରେ ପ୍ରଡକ୍ସନ୍ ହେଲେ ବି, ଯେଉଁଠି ବେଶୀ ଦରକାର ହେଲା, ମନେକର ମୁଁ ଏଠି 2 ଘଣ୍ଟା 3 ଘଣ୍ଟା ମନେକର କଥା କହିବା ଷ୍ଟାର୍ଟ କରିବି, ତାମାନେ ମୋତେ ଯେଉଁ କହିବା ପାଇଁ ଜିଭରେ ଏଇ ଯେଉଁ ଏରିଆରେ, ମାଉଥ ଏରିଆରେ ଯେଉଁ ସେଲ୍ ଗୁଡ଼ାକ ଅଛନ୍ତି, ସେମାନେ ବେଶୀ ଆକ୍ଟିଭ ବର୍ତ୍ତମାନ, ତ ସେମାନଙ୍କୁ ବେଶୀ ବର୍ତ୍ତମାନ ଗ୍ଲୁକୋଜ୍ ଦରକାର। ଆଉ କ'ଣ କରାଯିବ? ତ ସେମାନଙ୍କ ଏମାନଙ୍କର ଯେତିକି ମାଇଟୋକଣ୍ଡ୍ରିଆ ଅଛନ୍ତି, ସେମାନଙ୍କ ଯେତିକି କରିବେ ସେତିକି ହେବ କି? ତେଣୁ ଅଲଗା ପାର୍ଟ ଯେଉଁଟା କିଛି କାମ ନାହିଁ, ଯେଉଁ ପ୍ରଡକ୍ସନ୍ ହେଇକି ଅଛି, ତ ସେଗୁଡ଼ା ବି ବର୍ତ୍ତମାନ ଟ୍ରାନ୍ସଫର୍ ହେଇଯିବ ସେଠି। ତ ଏଇ ଯେଉଁ ଟ୍ରାନ୍ସଫର୍ କାମଟା କିଏ କରୁଛି? ଗଲଗି ବଡି, ସେଟା ଲେଖ, ଗଲଗି ବଡି। ହେଲା, ତାପରେ ଆମେ ନେକ୍ସଟ ଆସିବା ଗଲଗି ବଡି। ଗଲଗି ବଡି ଡିସ୍କଭର ବାଇ କିଏ କିରେ? ଗଲଗି ବଡି କିଏ ଡିସ୍କଭର କରିଥିଲେ? କ୍ୟାମିଲୋ ଗଲଗି, କ୍ୟାମିଲୋ ଗଲଗି। ଦେଖ, ଏମାନେ ସେତେବେଳେ ସବୁ, ଆମର ତ ଯାହା ସବୁ ୱେଷ୍ଟର୍ଣ୍ଣ ଲୋକ ଗୁଡ଼ାକ, ୟୁରୋପିଆନ ଲୋକ ଗୁଡ଼ାକ, ଆମେରିକାନ ଲୋକ, ସେ ସବୁ କାମ କରୁଛନ୍ତି, ଆମର ତ ଇଣ୍ଡିଆନ ଏପଟେ, ଏସିଆନ ଏପଟେ ସାଇଡ଼ କେହି କିଛି କରୁନାହାନ୍ତି। ହେଲା, ଦେଖ, ଯେତେ ଆମେ ଯେତେ ସାଇନ୍ସରେ ଆଜି ପର୍ଯ୍ୟନ୍ତ ପଢ଼ିଲେଣି, ଇଭିନ୍ ବି ହ୍ୟୁମାନିଟି ସବଜେକ୍ଟ ପଢ଼ିଲେଣି, ସବୁ ଫରେନ୍ ଲୋକଙ୍କର, ସେମାନେ ସବୁ କରୁଛନ୍ତି, ଆମମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ, ଆମେ ଖାଲି ତାଙ୍କୁ ପଢ଼ୁଛନ୍ତି, ମନେ ରଖୁଛନ୍ତି। ହେଲା, କ'ଣ କ'ଣ କରିବା? ତ ଗଲି, ହଁ କୁହ। ହଁ, ଯଦି କିଏ ଇଣ୍ଡିଆନ କରିଥାନ୍ତା ତା ନାଁରେ ହେଇଥାନ୍ତା ଆମର, ହଁ କିଛି କିଛି ଅଛି, ଯେମିତି ଜଗଦୀଶ ଚନ୍ଦ୍ର ବୋଷ ହେଲେ ଅଛି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଆଚ୍ଛା, ଏଇଟା
আচ্ছা ঠিক আছে, এটা ক্যামিলো গলগি, দেখো ক্যামিলো গলগি গলগি বল ডিসকভার করেছিল, তো এটার মেইন ফাংশন হল কোন ট্রান্সলোকেশন অফ এনার্জি, ট্রান্সলোকেশন অফ এনার্জি। এমানে বি আহুরি অলগা ফাংশন বি আছে, মানে যেমতি লাইসোজম ফর্মেশন রে হেল্প করে, এমসি কিছু আছে, এটা কিন্তু মেইন তার ট্রান্স ট্রান্সলোকেশন অফ এনার্জি, ট্রান্সলোকেশন অফ এনার্জি। এলো জিবে কোন গ্লুকোজ হলা, এলা গলগি বডির ফাংশন গলা। তারপরে নেক্সট কোন আছে, গলগি বডি গলা, তারপরে কোন দেখিবা, তারপরে দেখিবা ভ্যাকিউলস। আচ্ছা দেখো আমার শরীরর, দেখিব আমার শরীর জল কত ভাগ গ্রে, শরীর কত ভাগ জল, প্রায় 65%, 65% এবভ। তো এই যে পানি গুড়াক জল গুড়াক আছে কোন কেমি আছে, কোন গোটে কোটি আছে না, আমি জলটা অছি মনে কর শরীর, আমি কই 65% জল আমার বা ওয়াটার হোজ আম বডির। আচ্ছা 65% ওয়াটার মনে কর কোন, খালি কোন পানি হিকি গুড়ি জমা হিকি থুই রখাইছি কি, বিভিন্ন ব্লড রে ওয়াটার আছে, আমার সালাইভারে ওয়াটার আছে, কি আমরা যে খাদ্য খাওছেন সেটা বি কিছু ওয়াটার গলা, কি কোন মানে পানি পিউছেন সেটা বি ওয়াটার গলা, হলা তো গুড়াই হেকি প্রায় পুরো শরীরর সব জায়গায় ওয়াটার ওয়াটার ভরে রয়েছে। আর যে সেল র তা মানে যে নিম্নতম ফাংশন আমি কইলি, গোটে স্ট্রাকচারালি ফাংশনালি স্টেবল ইউনিট শরীরর, স্মলেস্ট স্টেবল ইউনিট সেল, যে সেল আমি কৌছেন, তো সেল ভিতরে ওয়াটার রয়েছে, আর সেল ভিতরে ওয়াটার কে স্টোর করে রাখুছি, ভ্যাকিউলস, হ্যাঁ লেখ, ভ্যাকিউলস র কাম হলা স্টোরেজ অফ ওয়াটার, ভ্যাকিউলস র কাম হলা স্টোরেজ অফ ওয়াটার, ভ্যাকিউলস, ভ্যাকিউল র কাম হলা স্টোরেজ, ওয়াটার স্টোরেজ। হ্যাঁ তারপরে নেক্সট আসিলা, নেক্সট আসিলা কোন, ভ্যাকিউল পরে আসিলা, ভ্যাকিউল পরে আসিলা কি সে সেন্ট্রোজম। দেখো সেন্ট্রোজম র কাম কোন, সেন্ট্রোজম র কাম হলা সেন্ট্রোজম র কাম হলা কোন হলা, আচ্ছা সেন্ট্রোজম র কোন কাম হলা, সেন্ট্রোজম র কাম হলা সেন্ট্রোজম কোথ হেল্প করবে, কোষ বিভাজন রে, সেল ডিভিজন, দেখো কোষ বিভাজন রে আমি যেমনি কহুছন্তি, মনে কর আমি বি যেতবেলে দেখো যে ছুয়া মানকর জন্ম হউছি, প্রথমে জাইগোট হউছি, তো প্রথমে গোটে মানে ওভম গোটে সেল, স্পর্ম গোটে সেল, তো মিশিগলা পরে জাইগোট ফর্মেশন হউছি, তারপরে সে জাইগোটটা কোন সেতরে তো ডিভিজন, মানে সেতরে সেল ডিভিজন হই হই হই, তো অলগা পার্ট গোটে কমপ্লিট অর্গানিজম মানে আমি পরিণত হই যাউছি না, তো সেটি বি সেল ডিভিজন হউছি, সেল মে বি অর্ধ বিভাজন হই পারে কিনা সম বিভাজন, অর্ধ বিভাজন মানে সেল ডিভিজন দুই প্রকার না, গোটে হলা কোন অর্ধ বিভাজন, গোটে এটা লিখি দিও টিকে, পরে ডিভিজন আর সেল ডিভিজন কথা গোটে অলগা ইয়ে পড়িবা, তো সেল ডিভিজন যে দুই প্রকার হবে, এটা কোন কোষ বিভাজন, তা মানে কোষ বিভাজন, হ্যাঁ এই সেল ডিভিজন হবো, এটা কোন গোটে অর্ধ বিভাজন নহলে সম বিভাজন, অর্ধ বিভাজনটাকে আমি কোন কহিবা মেওসিস, মেওসিস, এটা হলো সম বিভাজন হলো মাইটোসিস, মাইটোসিস, হ্যাঁ মেওসিসটাকে আমি কোন কহিবা, না মেওসিসটা কোউঠি হবো, না জর্মিনাল সেলসরে, জর্মিনাল সেলরে, জর্মিনাল সেলরে মেওসিস হব, মাইটোসিস হব কোটি সোমাটিক সেলরে, মাইটোসিস কোটি হব কি, মাইটোসিস হব আমার কোটি না, এটা হব সোমাটিক সেলরে, সোমাটিক সেল, হ্যাঁ এগুলা পরে দেখিবা, পরে যাই কি, তো সেল ডিভিজন রে মেনি সেন্ট্রোজম হেল্প করিব, হ্যাঁ তো দেখিব যেউঠি মনে কর যেউঠি দেখিব যার রিজেনারেশন পাওয়ার, মু যেমিতি কই লিভর কাফি রিজেনারেশন পাওয়ার, হ্যাঁ লিভর রে মানে সেল ডিভিজন বেশি হব কোটি, লিভর রে মনে কর তুমি কি গোটা ছুরি মারি দেলা, তো মনে কর 100 লিভর সেল ড্যামেজ হয়ে গলে, তো সাংে সাংে সেইটি সাংে সাংে কোন সেইটি পুনি 100 200 250 পুনি সেল সাংে সাংে তৈরি হয়ে যাবে, সেল ডিভিজন নাই, ডিভিজন মানে ভাগ ভাগ নয়, জুলোজি রে, জুলোজি রে বা বায়োলোজি রে ডিভিজন মানে হলা যে গোটে মনে কর সেল অছি, তো সেইটা ডিভাইড হয়ে সেই টাইপের আউ দুইটা সেল বনে যাবে, বুঝলেন, সেই টাইপের আউ দুইটা সেল বনে যাবে অলগা হয়ে, তো সেটা সেল ডিভিজন, তো যদি মনে করো কোটি গোটে মানে লিভর সেল ড্যামেজ হয়ে গেল, কি ছুরি মারি দেলা কি কোন গোটা হয়ে ড্যামেজ হয়ে গেল, মনে করো কি তো মদ জোরে মদ পিউছন হয়ে ড্যামেজ হয়ে যাচ্ছে, তো ড্যামেজ হয়ে গেল মানে সাংে সাংে কিছু কোন তাকে রিজেনারেট করে নেব, তা ফাইদা নেই কি সব যেতক সব ডর মানে অ্যালকোহলিস্ট সব তার ফাইদা কাফি উঠাউছেন, আর যদি তাদের বেশি হয়ে যাচ্ছে সে সব পড়ে যাচ্ছে, কিন্তু তার রিজেনারেশন পাওয়ার বেশি লিভর, কিন্তু প্রবলেম হল কোন যদি কিছুটা এমনি আবনর্মাল কন্ডিশন হয়ে গেল, যদি রিজেনারেশন পাওয়ার বহু মনে কর দেখো মনে করো আমার 100টা সেল ড্যামেজ হয়েছে, তো 100টা সেল ড্যামেজ হলে আমাকে কত দরকার, হ্যাঁ 200 জায়গায় 200 হয়ে গেল কি 100 200 250 300 ঠিক আছে,
3 ଲକ୍ଷ 4 ଲକ୍ଷ ସେଲ୍ ତିଆରି ହେଇଯିବ, ମାନେ ଅନକଣ୍ଟ୍ରୋଲ ଗ୍ରୋଥ ହେଇଯିବ, ଅନନେସେସରି ଗ୍ରୋଥ ହେଇଯିବ ମାନେ ହବ, ତ ସେଇ କଣ୍ଡିସନକୁ ଆମେ କହିବା କ'ଣ କ୍ୟାନ୍ସର, ବୁଝିହେଲା। ଦେଖ ସେଣ୍ଟ୍ରୋଜୋମ୍ ନୋ ଡାଉଟ୍ ସେଲ୍ ଡିଭିଜନରେ ହେଲ୍ପ କରୁଛି, ମନେକର ମନେକର ଆମେ କ'ଣ କରିବା, ମନେକର ଲିଭର ସେଲ୍, ଲିଭର ସେଲ୍ରେ ହାଇ ରିଜେନେରେସନ୍ ପାୱାର, ମୁଁ କହିଲି ଲିଭର ସେଲ୍ର, ଲିଭର ସେଲ୍ର ହେଲା କ'ଣ ହାଇ ରିଜେନେରେସନ୍ ପାୱାର, ହାଇ ରିଜେନେରେସନ୍ ପାୱାର, ରିଜେନେରେସନ୍ ପାୱାର ହେଲା, ତାମାନେ ଏଠି କ'ଣ ସେଲ୍ ଡିଭିଜନ୍ ହେବ, ସେଲ୍ ଡିଭିଜନ୍ ହେବ, ସେଲ୍ ଡିଭିଜନ୍ ହେବ। କିନ୍ତୁ ଯଦି ଅନକଣ୍ଟ୍ରୋଲଡ୍ ସେଲ୍ ଡିଭିଜନ୍ ହେଲା, ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ କ'ଣ, ପ୍ରୋବ୍ଲେମ୍ ହେଲା କ'ଣ, ଯଦି ଅନକଣ୍ଟ୍ରୋଲଡ୍ ସେଲ୍ ଡିଭିଜନ୍ ହେବ, ଅନକଣ୍ଟ୍ରୋଲଡ୍ ସେଲ୍ ଡିଭିଜନ୍ ହେବ, ଯଦି ସେଲ୍ ଡିଭିଜନ୍ ଅନକଣ୍ଟ୍ରୋଲଡ୍ ସେଲ୍ ହେଲେ କଣ୍ଡିସନ୍ ଲିଡ୍ସ ଟୁ କ୍ୟାନ୍ସର, ଏଇଟା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଦେଖିବ ଯେଉଁମାନଙ୍କର ସବୁ କ୍ୟାନ୍ସର ହୁଏ କ'ଣ କରନ୍ତି କିରେ, କ୍ୟାନ୍ସର ହେବ ମାନେ କ'ଣ ହେବ, ଦେଖ କ୍ୟାନ୍ସର ହେଲା କ'ଣ, ଗୋଟେ କେମୋ ନିଅନ୍ତି ସବୁ, କେମୋଥେରାପି ଜାଣିଛ ମାନେ, ଆରେ ଯାହାକୁ କ୍ୟାନ୍ସର ହେବ କେମୋଥେରାପି ନିଅନ୍ତି ନା, ତ କେମୋଥେରାପି ହେଲେ କ'ଣ ହେବ ନା, କେମୋଥେରାପି ହେଲେ ଠିକ୍ ଅଛି, କିନ୍ତୁ ଯଦି ମାନେ ଏକ୍ସପୋଜ୍ କରିବା, କେମୋଥେରାପି ହେବ ତ ସେଇଠି କ'ଣ ହେବ ନା, ସବୁ ଶରୀରର ସବୁ ମାନେ ସବୁ ଗୁଡ଼ାକ ସବୁ ମାନେ ପ୍ରୋବ୍ଲେମକୁ ପଳେଇ ଆସିବ, ଶରୀରର ସବୁ ସେଲ୍ ସବୁ ପାର୍ଟକୁ ପ୍ରୋବ୍ଲେମକୁ ପଳେଇ ଆସିବ କେମୋଥେରାପିରେ। ଆଉ ତାପରେ କ'ଣ ହେବ ନା, ଚୁଟି ଝଡ଼ିବା ଷ୍ଟାର୍ଟ ହେବ, ଯେଉଁମାନେ ଦେଖିବ କେମୋଥେରାପି ହେଉଥିବ ସବୁ ଚୁଟି ଚନ୍ଦା ହେଇଯାଇଥାନ୍ତି ସବୁ ହେଲା, ହେୟାର ହେୟାର ଲସ୍ ହେବ କେମୋଥେରାପିରେ। ହଁ ହଁ ସବୁଠି ସବୁଠି ସେଲ୍, ସବୁ ପାର୍ଟ ସେଲ୍, କହିଲି ବା ଶରୀରର ମିନିମମ୍ ଇଏଟା ହେଲା ସେଲ୍, ମିନିମମ୍ ଫଙ୍କସନାଲ ୟୁନିଟ୍ ହେଲା ସେଲ୍, ମାନେ ଲୋଏଷ୍ଟ ଫଙ୍କସନାଲ ୟୁନିଟ୍ ହେଲା ସେଲ୍ ହେଲା। କ୍ୟାନ୍ସର ଏଠି କ'ଣ ହେବ ନା, ଏଠି ଏଠି କେମୋଥେରାପି ଯଦି ଦେଲେ, କେମୋଥେରାପି ଏଠି କ'ଣ ହେୟାର ଲସ୍ ହେବ ବହୁତ ହେଲା, ହେୟାର ଲସ୍ ହେବ, ହେୟାର ଲସ୍ ହେବ ମୁଣ୍ଡରୁ, ମନେ ରଖିଦେଇଥାଉ। କିନ୍ତୁ ଯେଉଁଠି ହେବନି ଆମେ ଜାଣିଛେ କୋଉଠି ସେଲ୍ ଡିଭିଜନ ହୁଏନି କିରେ, ଯଦି ଆମେ ବ୍ରେନ୍ ସେଲ୍ ନେବା, ମନେକର ବ୍ରେନ୍ ସେଲ୍ ନେଲେ ମନେକର ହେଲା, ତ ବ୍ରେନ୍ ସେଲ୍ ମାନେ ନ୍ୟୁରନ୍, ନ୍ୟୁରନ୍, ନ୍ୟୁରନ୍ରେ ହୁଏନି ସେଲ୍ ଡିଭିଜନ, ଆବସେଣ୍ଟ ମାନେ ପୁରା ନେଗ୍ଲିଜିବୁଲ ସେଲ୍ ଡିଭିଜନ ହେଲା। ତେଣୁ ନ୍ୟୁରନ୍ର ଦେଖିବ ତମେ, ଯଦି ନ୍ୟୁରନ୍ର କିଛିଟା ପ୍ରୋବ୍ଲେମ୍ ହେଇଗଲା, କି ମୁଣ୍ଡ ଗୋଟେ ଧକ୍କା ମାରିଦେଲା, କି ମୁଣ୍ଡ ଗୋଟେ ବାହାରେ ପିଟିଦେଲା ହେଲା, ପିଟିଦେଲା ମାନେ ସାଙ୍ଗେ ସାଙ୍ଗେ ଭଲ ହେବନି, ବହୁତ ଟେନସନ୍ ଆସିଯାଏ ମଣିଷ, କାଫି ଟାଇମ୍ ଲାଗେ, କାରଣ ସେଇଟା ସେଲ୍ ଡିଭିଜନ ସେଠି ହୁଏନି, କିନ୍ତୁ ଡ୍ୟାମେଜ୍ ହେଲା ମାନେ ସେଲ୍ ଡିଭିଜନ ଜଲ୍ଦି ହୁଏନି ହେଲା। କିନ୍ତୁ ବେଳେବେଳେ ଆମେ ଜାଣିଛେ, ଆମେ ଯେଉଁ କ'ଣ ହୁଏ, ଆମେ ଶୁଣିଛେ ଗୋଟେ ଟର୍ମ ଶୁଣିଥିବା ଆମେ, ସେଟା କ'ଣ କିରେ କୁହନ୍ତି, କ'ଣ କୁହନ୍ତି, କ'ଣ କୁହନ୍ତି, ବ୍ରେନ୍ରେ କ'ଣ ଫର୍ମେସନ୍ ହେଇଯାଏ, ଆରେ ବ୍ରେନ୍ରେ କ'ଣ ଫର୍ମେସନ୍ ହେଇଯାଏ, ଟ୍ୟୁମର, ବ୍ରେନ୍ ଟ୍ୟୁମର ନା, କିଏ ବ୍ରେନ୍ କ୍ୟାନ୍ସର କିଏ କୁହନ୍ତି, ବ୍ରେନ୍ ଟ୍ୟୁମର, ତାହେଲେ ଟ୍ୟୁମର କେମିତି ହେଉଛି, ବ୍ରେନ୍ କ୍ୟାନ୍ସର ତମେ, ଆମେ ଯେମିତି କହୁଛୁ ଲିଭର କ୍ୟାନ୍ସର ହେଲା, ଷ୍ଟୋମା କ୍ୟାନ୍ସର ହେଇଗଲା, ବ୍ଲଡ୍ କ୍ୟାନ୍ସର ହେଇଗଲା, କିଏ କହୁଛି କି ବ୍ରେନ୍ କ୍ୟାନ୍ସର ହେଇଗଲା ବୋଲି, ସମସ୍ତଙ୍କୁ ବ୍ରେନ୍ ଟ୍ୟୁମର ହେଇଗଲା କ'ଣ ପାଇଁ, ଦେଖ ବ୍ରେନ୍ରେ କ'ଣ ହୁଏ, ଦେଖ ବ୍ରେନ୍ଟା ହେଉ କ'ଣ, ମୁଁ କହିଲି ନ୍ୟୁରନ୍ର ଯେଉଁ ବ୍ରେନ୍ ଥାଏ, BRAIN ବ୍ରେନ୍ ହେଲା, ଏ ଯେଉଁ ବ୍ରେନ୍ ଥାଏ ନା, ବ୍ରେନ୍ରେ 2 ପ୍ରକାର ସେଲ୍ ଥାନ୍ତି ଆକ୍ଚୁଆଲି, ଗୋଟେ ନ୍ୟୁରନ୍, ନ୍ୟୁରନ୍ ପ୍ରାୟ ଏଭଳିଆ ପ୍ରାୟ କେତେ ନ୍ୟୁରନ୍ ଯେଉଁ ଥିବ ଏଭଳିଆ ପ୍ରାୟ 95% ଖଣ୍ଡେ, ବା 90% ଧର, 90% ସେଲ୍ ଖାଲି ନ୍ୟୁରନ୍ ହେଲା, ବ୍ରେନ୍ରେ 90% ଥାଏ ନ୍ୟୁରନ୍, ଏଠି ସେଲ୍ ଡିଭିଜନ୍ ଆବସେଣ୍ଟ ବା ନେଗ୍ଲିଜିବୁଲ, ସେଲ୍ ଡିଭିଜନ୍ ଡିଭିଜନ୍ ନେଗ୍ଲିଜିବୁଲ ହେଲା। ଆଉ ଗୋଟେ ଥାଏ ଗିଲିଆଲ ସେଲ୍ସ, GILIAL, ଗିଲିଆଲ ସେଲ୍ସ, ଇଏ ବି 10% ଖଣ୍ଡେ ଥାନ୍ତି, ତ ଏମାନେ ଏଠି ସେଲ୍ ଡିଭିଜନ୍ ହେଇପାରିବ, ସେଲ୍ ଡିଭିଜନ୍ ପ୍ରେଜେଣ୍ଟ ହେଲା, ଡିଭିଜନ୍ ପ୍ରେଜେଣ୍ଟ, ଏଇ ଯେଉଁ ସେଲ୍ ଡିଭିଜନ୍ ହେବ ଏଠି ଯଦି ହେଇକି ଟ୍ୟୁମର ଫର୍ମେସନ୍ ପ୍ରୋବାବିଲିଟି ଅଛି, ଯଦି ଅନକଣ୍ଟ୍ରୋଲ ହେଲା ଟ୍ୟୁମର ଫର୍ମେସନ୍ ହେଇପାରେ, ଟ୍ୟୁମର ହେଇପାରେ, TUM, ଟ୍ୟୁମର ସ୍ପେଲିଂ ଏମିତି କରେ, TU, ଟ୍ୟୁମର ଏଇଟା ଠିକ୍ ଦେଖିଲ, ଟ୍ୟୁମର, ଟ୍ୟୁମର ଫର୍ମେସନ୍ ହେବ ହେଲା, ତ ଏଇଟା ଲିଡ୍ସ ଟୁ ବ୍ରେନ୍ ଟ୍ୟୁମର ହେଲା। ତା ମାନେ ବ୍ରେନ୍ ସେଲ୍ର, ବ୍ରେନ୍ ସେଲ୍ରେ କ'ଣ ହେବ, ଟ୍ୟୁମର ହେଇପାରେ କି ଗିଲିଆଲ ସେଲ୍ ଯୋଗୁଁ, ନ୍ୟୁରନ୍ ଯୋଗୁଁ ନୁହେଁ ହେଲା, ଏଇଟା ମନେ ରଖିଥାଉ। ଲୋଅର ପ୍ଲେଜ୍ ଆଚ୍ଛା, ତମେ ତ କହୁଛ ନ୍ୟୁରନ୍ରେ ସେଲ୍ ଡିଭିଜନ୍ ହୁଏନି, ବା ନ୍ୟୁରନ୍ର ରିଜେନେରେସନ୍ କାପାସିଟି ସବୁଠୁ କମ୍, ତାହେଲେ ବ୍ରେନ୍ ଟ୍ୟୁମର କେମିତି ହେଉଛି, ବିକଜ୍ ଅଫ୍ ଗିଲିଆଲ ସେଲ୍ସ, ନଟ୍ ନ୍ୟୁରନ୍ ହେଲା। ଆମେ ଭିତରକୁ ଯିବାନି, ମୁଁ ଏତେ ଜିନିଷ ଦରକାର ନାହିଁ, ଟିକେ ଟିକେ ଇନଫର୍ମେସନ୍ ଆଣିଥିଲା ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ ହେଲା। ଆଚ୍ଛା ଏଇଟା ସରିଲା, ତାପରେ ଆମେ କ'ଣ ଦେଖିବା, ଆମେ ଆମେ କରୁଥିଲେ କ'ଣ ନା, ବର୍ତ୍ତମାନ ସେଣ୍ଟ୍ରୋଜମ୍, ତାହେଲେ ସେଣ୍ଟ୍ରୋଜମ୍ଟା ଆମର ହେଲ୍ପଫୁଲ୍ କରୁଛି। ହଁ କୁହ, ସେ ଗିଲିଆଲ ସେଲ୍ ତଳେ ସେଲ୍ ଡିଭିଜନ୍ ତାପରେ କ'ଣ ଲେଖିଛନ୍ତି,
ଟ୍ୟୁମର ଫର୍ମେସନ ହେବ, ସେଲ୍ ଡିଭିଜନ ଯୋଗୁଁ ଟ୍ୟୁମର, ମାନେ ସେଲ୍ ଡିଭିଜନ ପ୍ରେଜେଣ୍ଟ, ତାପରେ ଯଦି ଅନକଣ୍ଟ୍ରୋଲ ସେଲ୍ ଡିଭିଜନ ହେଲା ତାହେଲେ ଟ୍ୟୁମର ହେଇଯିବ, ବୁଝୁଛ ନା ନାଇଁ? ଯଦି ଟ୍ୟୁମର ହେଇଗଲା ତ ବ୍ରେନ୍ ଟ୍ୟୁମର ଯେଉଁଟାକୁ ଆମେ କହୁଛନ୍ତି ସେଇଟା, କାରଣ ଦେଖ ବ୍ରେନ୍ ସେଲ୍ରେ ଅଛି ଜେନେରାଲି ଲୋକମାନେ ବ୍ରେନ୍ ବୁଝିଲେ କୁହନ୍ତି ନର୍ଭସ ସିଷ୍ଟମ, ବ୍ରେନ୍ଟା ଆମର ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ନା, ତ ବ୍ରେନ୍ଟା ନ୍ୟୁରନ୍, ତା ମାନେ ନର୍ଭସ ସିଷ୍ଟମର ମିନିମମ ୟୁନିଟ୍ଟା କ'ଣ ନ୍ୟୁରନ୍, ଯଦି ନ୍ୟୁରନ୍ ଅଛି ନ୍ୟୁରନ୍ ତ ସବୁ ଟିକେ ଲୋଏଷ୍ଟ ରିଜେନେରେସନ କାପାସିଟି, ସେଲ୍ ଡିଭିଜନ ଆବସେଣ୍ଟ ପ୍ରାୟ ପାଖା ନେଗ୍ଲିଜିବୁଲ ସେଲ୍ ଡିଭିଜନ, ଆଉ ସେଠି ତାହେଲେ ତମର କେମିତି ତାହେଲେ ଟ୍ୟୁମର ଫ୍ୟୁମର କେମିତି ହେଇଯାଉଛି, ତା ଟ୍ୟୁମର ବିକଜ ଅଫ୍ ଗ୍ଲିଆଲ ସେଲ୍ସ, ନଟ୍ ଫର୍ ନ୍ୟୁରନ୍, ହେଲା ଏଇଟା ଜାଣିଥିବା ଦରକାର। ଆଚ୍ଛା ତାହେଲେ ଆମେ ଦେଖୁଥିଲେ ବର୍ତ୍ତମାନ କୋଉଟା ଗଲଗି ବଡି ଦେଖୁଥିଲେ, ତାପରେ ବର୍ତ୍ତମାନ ଦେଖେ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ, ହେଲା ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ, ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ଇଆର ଦେଖ, ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ କ'ଣ ନା, ମନେକର ମନେକର ଦେଖ ମନେକର କ'ଣ ଅଛି ନା, ଆମ ସେଲ୍ ଅଛି ଗୋଟେ, ଆମେ କହିଲେ ଗୋଟେ ପୁରା ଅର୍ଗାନିଜମର ମିନିମମ ୟୁନିଟ୍ଟା, ମିନିମମ ଷ୍ଟେବୁଲ ୟୁନିଟ୍ ହେଲା ସେଲ୍। ଆଚ୍ଛା ସେଲ୍ ଭିତରେ ତ ସବୁ ଅର୍ଗାନିଜମ୍ ଗୁଡ଼ା ଅଛନ୍ତି, ତେଣୁ ଯଦି ସେଲ୍କୁ ଗୋଟେ ଷ୍ଟ୍ରକ୍ଚର୍ ନ ଷ୍ଟ୍ରକ୍ଚର୍ରେ ନ ରଖାଯିବ, ସେଟା ଗୋଟେ କ'ଣ ଗୋଟେ ବେଲୁନ୍ ଟାଇପ୍ର ହେଇକି ରହିଯିବ ପୁରା, ମାନେ ଫସ୍କିଲା ଭଳିଆ ହେଇଯିବ, ତାକୁ ତ ଗୋଟେ ରିଜିଡ଼ିଟି ଦରକାର ନା ନାହିଁ? ଯେକୌଣସି ଭାବରେ ଘର ବନଉଛନ୍ତି, ଘରକୁ ଆମେ ପିଲାର ଦେଇକି ରିଜିଡ଼ ଷ୍ଟ୍ରକ୍ଚର୍ ବନେଇଛନ୍ତି, ପିଲାର ଦେଇକି ରଖିଛନ୍ତି, ଯେମିତି ମନେକର ଯାହା ବି ଆମ ଶରୀରଟା ମନେକର ଅଛି, ଶରୀରରେ ହାଡ଼ ଯୋଗୁଁ ଆମେ ଅଛେ ନା, ଆଉ ହାଡ଼ ନଥାନ୍ତା ସର ଗୋଟେ ମାଂସ ପିଣ୍ଡୁଳା ଟାଇପ୍ର ହୁଅନ୍ତା, ଆମର ବୋନ୍ ଅଛି ବୋଲି ଭିତରେ ଆମେ ଗୋଟେ ଷ୍ଟ୍ରକ୍ଚର୍ ଷ୍ଟ୍ରଙ୍ଗ ହେଇକି ବନିଛି। ତ ସେଇଭଳିଆ ଯଦି ଆମେ କହିବା ପୁରା ସେଲ୍କୁ କିଏ ଗୋଟେ ରିଜିଡ଼ିଟି ଷ୍ଟ୍ରକ୍ଚର୍ ଦେଉଛି, ତାହେଲେ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ। ସେଥିପାଇଁ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ହେଉଛି ଏଣ୍ଡୋସ୍କେଲିଟନ, ଲେଖ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ହେଉଛି ଗୋଟେ ରିଜିଡ୍ ସେପ୍ ଦେଉଛି ସେଲ୍କୁ, ହେଲା ଦେଖ, ପ୍ରୋଭାଇଡ୍ ସେପ୍ ଟୁ ଦ ସେଲ୍, ପ୍ରୋଭାଇଡ୍ ରିଜିଡ୍ ସେପ୍, ସେପ୍ ଟୁ ଦ ସେଲ୍, ଏଇଟାକୁ କ'ଣ କୁହନ୍ତି, ଏଇଟାକୁ କହୁଛନ୍ତି ଏଣ୍ଡୋସ୍କେଲିଟନ, ଯେହେତୁ ସ୍କେଲିଟନ ଟାଇପ୍ର କାମ କରୁଛି ସେଲ୍ ଭିତରେ। ସେଇଥିପାଇଁ ମୁଁ କହିଲି ଆମ ପୁରା ହ୍ୟୁମାନ, ସେଥିପାଇଁ କ'ଣ କହିଥିଲା ଆମର ଯେଉଁ ସେଲ୍ ଡିଭିଜନରେ ଗୋଟେ ପୋଷ୍ଟୁଲେଟ୍ ଅଛି, ଦେଖ ସେଲ୍ ଡିଭିଜନରେ ଗୋଟେ ପୋଷ୍ଟୁଲେଟ୍ ଅଛି, ଦ ଫଙ୍କସନ୍ ଅଫ୍ ଆନ୍ ଅର୍ଗାନିଜିମ, ଦେଖ ଏଇଟା ସେଲ୍ ଡିଭିଜନର ପୋଷ୍ଟୁଲେଟ୍ଟା, ଦେଖ କନସେପ୍ଟ ପୁରା ଏକଦମ କ୍ଲିଅର ହେବା ଦରକାର, ହେଲା ସେଲ୍ ଡିଭିଜନ ଗୋଟେ ପୋଷ୍ଟୁଲେଟ୍ ଅଛି, ଦ ଫଙ୍କସନ୍ ଅଫ୍ ଆନ୍ ଅର୍ଗାନିଜିମ, ଦେଖ ସେଲ୍ ସେଲ୍ ଥିଓରିର, ସେଲ୍ ଥିଓରିର ପୋଷ୍ଟୁଲେଟ୍ ଗୋଟେ ଅଛି, ଦ ଫଙ୍କସନ୍ ଅଫ୍ ଆନ୍ ଅର୍ଗାନିଜିମ, ଦ ଫଙ୍କସନ୍ ଅଫ୍ ଆନ୍ ଅର୍ଗାନିଜିମ ଅର୍ଗାନିଜିମ ଆଜ୍ ଏ ହୋଲ୍, ଅର୍ଗାନିଜିମ ଆଜ୍ ଏ ହୋଲ୍ ଇଜ୍ ଦ ଆଉଟକମ୍, ଇଜ୍ ଦ ଆଉଟକମ୍ ଆଉଟକମ୍ ଅଫ୍ ଦ ଆକ୍ଟିଭିଟିଜ of the activities, outcome of the activities and interaction of the constituent cells, activities and interaction, interaction of the constituent cell, hala ta mane kahibar mane hela je dekho kahibar mane hela ଯେ ଯେଉଁ ସେଲ୍, ପ୍ରତି ସେଲ୍ ଗୁଡ଼ାକ ସେଲ୍ଫ ସଷ୍ଟେଣ୍ଟ, ସେଲ୍ ମାନେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବେ, ତେଣୁ ପ୍ରତି ସେଲ୍ ଗୁଡ଼ାକ ପରସ୍ପର ଇଣ୍ଟରାକ୍ସନ୍ ହେଇକି ତାଙ୍କର ମିଳିତ ଆକ୍ଟିଭିଟିଜ୍ଟା ହେଉଛି ଅର୍ଗାନିଜମ୍ର ଆକ୍ଟିଭିଟିଜ୍, ବୁଝୁଛ ନା? ସେଥିପାଇଁ ଗୋଟେ ଗୋଟେ ଜୀବନଧାରଣ ପାଇଁ ମିନିମମ୍ ଯାହା ଯାହା ରିକ୍ୱାରମେଣ୍ଟ ସେଲ୍ ଭିତରେ ଅଲରେଡି ଅଛି ସବୁ ଜିନିଷ, ହେଲା ସେଥିପାଇଁ ଗୋଟେ ସେଲ୍କୁ ତ ଗୋଟେ ଷ୍ଟ୍ରକ୍ଚର୍ ଦରକାର, ଗୋଟେ ରିଜିଡ୍ ଷ୍ଟ୍ରକ୍ଚର୍ ଦରକାର, ଯେମିତି ଆମ ପୁରା ଆମର ସ୍କେଲିଟନ୍ ଅଛି, ସ୍କେଲିଟାଲ ସିଷ୍ଟମ୍ ଅଛି, ଆମ ବଡିକୁ ପୁରା ଗୋଟେ ରିଜିଡ୍ ସେପ୍ ଦେଇଛି, ସେଭଳିଆ ସେଲ୍କୁ ଯେଉଁ ରିଜିଡ୍ ସେପ୍ ଦେଇଛି ସେଟା ହେଉଛି ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ। ସେଥିପାଇଁ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ କ'ଣ କୁହାଯାଏ, ଏଣ୍ଡୋସ୍କେଲିଟନ, କ'ଣ କୁହାଯାଏ କି ଏଣ୍ଡୋସ୍କେଲିଟନ, ଏଣ୍ଡୋସ୍କେଲିଟନ ସାର୍ ଏ ଯେଉଁ ଲେଖିଛନ୍ତି, ହଁ କୁହ ଏଣ୍ଡୋସ୍କେଲିଟନ ସାର୍ ଏ ଯେଉଁ ଲେଖିଛନ୍ତି ନା, ହୋଲ ଇଜ୍ ଦ ଆଉଟକମ୍ ଅଫ୍ ଦ ଆକ୍ଟିଭିଟିଜ୍ ଆଣ୍ଡ ଆକ୍ଟିଭିଟିଜ୍ ଆଣ୍ଡ ଇଣ୍ଟରାକ୍ସନ୍ ଅଫ୍ ଦ କନଷ୍ଟିଚୁଏଣ୍ଟ ସେଲ୍ସ, କନଷ୍ଟିଚୁଏଣ୍ଟ ସେଲ୍ସ, ହେଲା ଏଇଟା ଯାହା ପୋଷ୍ଟୁଲେଟ୍, ଏ ପୋଷ୍ଟୁଲେଟ୍ ଆମକୁ ମନେ ରଖିବା ତ ଆବଶ୍ୟକତା ନାହିଁ, ଜଷ୍ଟ ଜାଣିଛୁ ସେଥିପାଇଁ କହୁଛି, କାରଣ ଏଇଟା ଯେଉଁ ବାୟୋଲୋଜିର ଯେଉଁ ପରୀକ୍ଷା ଦେବ ଏକ୍ସକ୍ଲୁସିଭଲି ବାୟୋଲୋଜି ପରୀକ୍ଷା, ସେମାନଙ୍କ ପାଇଁ ଏଇଟା ଭଲସେ ପଢିବା, ଆମେ ଖାଲି ଜଷ୍ଟ କନସେପ୍ଟଟା ଟିକେ ମାଇଣ୍ଡରେ ଥିଲେ ଆମକୁ ବୁଝିବାରେ ହେଲ୍ପଫୁଲ୍ ହେବ, ହେଲା ଟିକେ ମାନେ ଆମ ଜିନିଷକୁ ରିଲେଟ୍ କରିପାରିବା, ମଜା ଲାଗିବ ଟିକେ ବାୟୋଲୋଜିରେ, ହେଲା ତ ଠିକ୍ ଅଛି। ତ ଏଭଳିଆ ଏଭଳିଆ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ କାମ ହେଲା ଏଣ୍ଡୋସ୍କେଲିଟନ, ଆମେ ଜାଣିଥିବ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ଦୁଇ ପ୍ରକାର, ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ଜାଣିଥିବ କ'ଣ ଏଇ ଟାଇପ୍ର ମନେକର ଅଛି, ଦେଖ ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ନା, ଏଭଳିଆ ମନେକର ଏଣ୍ଡୋପ୍ଲାଜମିକ ରେକ୍ଟିକୁଲମ ଗୋଟେ ସେପ୍ ଅଛି, ଏଭଳିଆ ସାଧା ଧରିଦିଅ,
ତାର ଆର ଏଇ ପୋର୍ସନଟା ଏଇଟା କୁହାଯାଏ କ'ଣ ଗୋଟେ, ଏଇଟା ସବୁ ଏମିତି ଏମିତି ସବୁ ଡଟ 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 ହେଇକି ସେଥିବ କ'ଣ କରିବ, ଏଇଟା ଏଇଟା ରଫ୍ ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍, ଆଉ ଏଇଟା ହେବ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍, ହେଲା ସ୍ମୁଥ୍ ଇଆର୍ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍, ଏଇଟା କ'ଣ ରଫ୍ ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍, ଏଇ ଯେଉଁ ରଫ୍ନେସ୍ଟା କାହିଁକି ହେଇଛି ରେ, କ'ଣ ଥାଏ ଏଥିରେ, କାହିଁକି ରଫ୍ କୁହାଯାଏ, ବିକଜ୍ ଏଇ ଯେଉଁ ଛୋଟ ଛୋଟ ପାର୍ଟିକଲ ଗୁଡ଼ାକ ସବୁ ଛୋଟ ଛୋଟ ଗୁଡ଼ା ଏମିତି ହେଇକି ଥାଏ, ଏଗୁଡ଼ା ସବୁ କ'ଣ ରଫନେସ୍ ଦେଇଛି, ଏଇଟା ହେଲା ରାଇବୋଜମ୍ସ ଗୁଡ଼ାକ, ହେଲା ରାଇବୋଜମ୍ସ। ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍ କ'ଣ ଫର୍ମେସନରେ ହେଲ୍ପ କରୁଛି ରେ, ଫ୍ୟାଟ୍ ଫର୍ମେସନରେ, ହେଲା ଫ୍ୟାଟ୍ ଫର୍ମେସନରେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍ ହେଲ୍ପ କରିବ, ଇଏ ରଫ୍ ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍ କ'ଣ ଫର୍ମେସନ କରିବ, ଯେହେତୁ ରାଇବୋଜମ୍ ଅଛି ପ୍ରୋଟିନ୍ ପ୍ରୋଟିନ୍ ଫର୍ମେସନ କରିବ, ପ୍ରୋଟିନ୍ ଇଏ ପ୍ରୋଟିନ୍ ଫର୍ମେସନ, ହଁ ପ୍ରୋଟିନ୍ ସିନ୍ଥେସିସ୍, ଟିଇଆଇ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରିବ, ପ୍ରୋଟିନ୍ ସିନ୍ଥେସିସ୍ ଇଏ କ'ଣ କରିବ ନା ଫ୍ୟାଟ୍ ସିନ୍ଥେସିସ୍ରେ, ହେଲା ଫ୍ୟାଟ୍କୁ ଆମେ କ'ଣ କହନ୍ତି ଓଡ଼ିଆରେ, ଫ୍ୟାଟ୍କୁ ଚର୍ବି, ହେଲା ଚର୍ବି। ଆଚ୍ଛା ଇଏ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରିବ, ହେଲା ସେମିତି କହିବ ବଡ଼ିର ଗ୍ରୋଥ ହେଲା, ମେଣ୍ଟେନାନ୍ସ ହେଲା, ବଡି ବିଲ୍ଡିଂ ହେଲା, ଏଇସବୁ ଜିନିଷରେ ପ୍ରୋଟିନ୍ର କାମ, ମାନେ ପ୍ରୋଟିନ୍ ସେଗୁଡ଼ା ସବୁ ଦରକାର, ହେଲା ତେଣୁ ଇଏ ସବୁ ଇଏ ଗଲା ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍ କଥା। ତାପରେ କ'ଣ ରହିଲା, ଏଣ୍ଡୋପ୍ଲାଜମିକ୍ ରେକ୍ଟିକୁଲମ୍ ହେଲେ ତାପରେ କ'ଣ ରହିଲା କିରେ, ତାପରେ ରହିଲା ରାଇବୋଜମ୍, ରାଇବୋଜମ୍ ତ କହିଲେ ଏବେ, ହେଲା ରାଇବୋଜମ୍ ହେଲ୍ପ କରେ କେଉଁଥିରେ, ରାଇବୋଜମ୍ର ଫଙ୍କସନ୍ସ ହେଲା, ରାଇବୋଜମ୍ସର ଫଙ୍କସନ୍ସ ହେଲା ପ୍ରୋଟିନ୍ ସିନ୍ଥେସିସ୍, ହେଲା। ଆପଣଙ୍କ କଥା, ଆମେ ଯୋଉ ନ୍ୟୁଟ୍ରିଏଣ୍ଟ ଯାହା ବି ଖାଉ ଖାଇବାରେ, ସେସବୁ ସେଇଥିରୁ ମାନେ ପ୍ରୋଟିନ୍ରୁ ସେ ରାଇବୋଜମ୍ ଆସେ, ମାନେ ଲାଇକ୍ ଡାଲି ଆଣ୍ଡ ଅଲ୍ ସେଇସବୁ ଜିନିଷ ଗୁଡାକରୁ ସେଇ ଫର୍ମେସନଟା ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ରାଇବୋଜମ୍ଟା ମାନେ ଜେନେରେଟ୍ ହୁଏ, ସେମିତି ତ? ମୁଁ କହୁଛି ଦେଖ ଶୁଣ ସାର, ଆଚ୍ଛା ଏ ଯେଉଁ ପ୍ରୋଟିନ୍ ଅଛି, ହେଲା ଏ ଯେଉଁ ପ୍ରୋଟିନ୍ ଅଛି, ଏ ପ୍ରୋଟିନ୍ର ନିମ୍ନତମ ୟୁନିଟ୍ଟା କ'ଣ କିରେ, ଆରେ ପ୍ରୋଟିନ୍ର ନିମ୍ନତମ ୟୁନିଟ୍ଟା କ'ଣ, ପ୍ରୋଟିନ୍ ଗୋଟେ ମାକ୍ରୋ ମଲେକୁଲ ନା ନାହିଁ, ଆରେ ପ୍ରୋଟିନ୍ ଯେ ମାକ୍ରୋ ମଲେକୁଲ ତାର ଛୋଟଟା କ'ଣ, ସବୁଠୁ ଆମିନୋ ଏସିଡ୍ସ, ଆମିନୋ ଏସିଡ୍ସ, ହେଲା ଆମିନୋ ଏସିଡ୍, ଆମର ବଡିରେ ଧର ଟୋଟାଲ 20 ଆମିନୋ ଏସିଡ୍, ଏଇ ଯେଉଁ 20 ଆମିନୋ ଏସିଡ୍ 10+10, ହେଲା ଦେଖ ଇଏ ହେଲା ଟୋଟାଲ 20 ଆମିନୋ ଏସିଡ୍, ଏଇ 20 ଆମିନୋ ଏସିଡ୍ ଲାଗିଲେ ଯେମିତି ଆମର 38 ଏଟିପି ନେଇକି ଗୋଟେ କ'ଣ ହେଉଥିଲା, ସେ ଗ୍ଲୁକୋଜ୍ ହେଉଥିଲା, ଏଣ୍ଡ 20 ଆମିନୋ ଏସିଡ୍ ମିଳିଲେ ଗୋଟେ ପ୍ରୋଟିନ୍ ହେବ, ୱାନ୍ ପ୍ରୋଟିନ୍ ମଲେକୁଲ, କିନ୍ତୁ ଏଇ ଯେଉଁଥିରୁ 20ଟା ଆମିନୋ ଏସିଡ୍ରୁ ଏଇ ଯେଉଁ 10ଟା ଆମିନୋ ଏସିଡ୍ ନ୍ୟାଚୁରାଲି ଅଲରେଡି ବଡିରେ ପ୍ରେଜେଣ୍ଟ, ନ୍ୟାଚୁରାଲି ପ୍ରେଜେଣ୍ଟ ବଡିରେ, ନ୍ୟାଚୁରାଲି ପ୍ରେଜେଣ୍ଟ ଇନ୍ ବଡି, ପ୍ରେଜେଣ୍ଟ ଇନ୍ ବଡି, ହେଲା ନ୍ୟାଚୁରାଲି ପ୍ରେଜେଣ୍ଟ ଇନ୍ ବଡି, ଯେଉଁଟାକୁ ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ ବି ଆମେ କହୁଛୁ, ନନ୍ ଏସେନ୍ସିଆଲ ଆମିନୋ ଏସିଡ୍, ନନ୍ ଏସେନ୍ସିଆଲ ଆମିନୋ ଏସିଡ୍, ଆମିନୋ ଏସିଡ୍, ହେଲା। ଆଉ ଯେଉଁ ଏଇ ଯେଉଁ 10ଟା ରହିଲା, ଇଏ ହେଲେ କ'ଣ, ଏଇଟା କ'ଣ ଆମ ଥ୍ରୋ ଫୁଡ଼, ହେଲା ଏଇ ଯେଉଁ ଆମେ 10ଟା ଆମିନୋ ଏସିଡ୍ ଆମେ ଥ୍ରୋ ଫୁଡ଼ ପାଇବା, ଥ୍ରୋ ଫୁଡ଼, ହେଲା ଥ୍ରୋ ଫୁଡ଼ ଏଇ 10ଟା ଆମିନୋ ଏସିଡ୍ ଆମେ ପାଇବା, ତ ଏଇ 10ଟା ଆମିନୋ ଏସିଡ୍ ଆମେ ଖାଦ୍ୟ ମାଧ୍ୟମରେ ଖାଇଥାଉ ବା ଶରୀରକୁ ଯାଇଥାଏ, ହେଲା ଗଲା ପରେ 20 ଆମିନୋ ଏସିଡ୍ ହେବ, ତାପରେ ଯାଇକି ସବୁ ପ୍ରୋଟିନ୍ ସିନ୍ଥେସିସ୍ ହେବ, ମତଲବ ପ୍ରୋଟିନ୍ ସିନ୍ଥେସିସ୍ ଦେଖିବା ମଲେକୁଲାର ବାୟୋଲୋଜିରେ ସେଟା ଟିକେ ଟିକେ ଦେଖିବା, ଏତିକି ଖାଲି ଟିକେ ଟିକେ ମନେ ରଖିଦେଇଥାଉ, ଯେମିତି 38 ଏଟିପିଟା ଏଟିପି ମିଶିକି କ'ଣ ହେଉଥିଲା, ୱାନ୍ ଗ୍ଲୁକୋଜ୍ ମଲେକୁଲ ହେଉଥିଲା, ସେଭଳିଆ କେତେ 20ଟା ଆମିନୋ ଏସିଡ୍ ମିଶିକି ଗୋଟେ ୱାନ୍ ପ୍ରୋଟିନ୍ ହେବ, ବୁଝା ପଡ଼ୁଛି, ସେଥିରୁ 10ଟା ହେଉଛି ନ୍ୟାଚୁରାଲି ପ୍ରେଜେଣ୍ଟ ଇନ୍ ବଡି, ଆଉ ଯେଉଁ 10ଟା ଆବସେଣ୍ଟ ଅଛି ସେଗୁଡ଼ା ଆମେ ଖାଦ୍ୟ ମାଧ୍ୟମରେ ଖାଇଥାଉ, ବୁଝିଲା, ସେଇଠୁ ଲୋକ କହନ୍ତି ପ୍ରୋଟିନ୍ ଅଛି, ପ୍ରୋଟିନ୍ ଖାଇଦେବ, କିଏ କହୁଛି ମାନେ ଚିକେନ୍ ଖାଅ ଖାଇବି ପ୍ରୋଟିନ୍, କି ମଟନ୍ ଖାଅ ଖାଇବି ପ୍ରୋଟିନ୍, କି ଅଣ୍ଡା ଖାଅ ବେଶୀ ପ୍ରୋଟିନ୍ ମିଳିବ, ତ ତା ମାନେ ସେଗୁଡ଼ା ଖାଇବା ଦ୍ୱାରା ଆମକୁ ଏସେନ୍ସିଆଲ ଆମିନୋ ଏସିଡ୍ ଯେଉଁ 10ଟାର ଅଭାବ ଅଛି ଆମ ବଡିରେ, ସେ 10ଟା ସେଥିରେ ଯିବ, ସେମାନେ ଗଲା ତାକୁ ମିଶେଇକି କ'ଣ ଫର୍ମେସନ୍ ହେବ, ପ୍ରୋଟିନ୍ ଫର୍ମେସନ୍ ହେବ, ପ୍ରୋଟିନ୍ ଫର୍ମେସନ୍ରେ କି ହେଲ୍ପ କରିବ, ରାଇବୋଜୋମ୍ ହେଲ୍ପ କରିବ, କେମିତି ହେଉଛି କ'ଣ ସେଟା ପରେ ଦେଖିବା, ହେଲା ଏବେ ଏତିକି ଜାଣିଗଲା ଟିକେ। ତାପରେ ନେକ୍ସଟ ନେକ୍ସଟ କ'ଣ ଅଛି ଦେଖ, ବାୟୋଲୋଜି ବି, ବାୟୋଲୋଜି ବି ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଗୋଟେ, କେଉଁ ସବଜେକ୍ଟ ମୋତେ କେଉଁ ଗୋଟେ ଇଣ୍ଟରେଷ୍ଟିଂ, କେଉଁ ସବଜେକ୍ଟଟା କୁହ ମୋତେ ଇଣ୍ଟରେଷ୍ଟିଂ ନୁହଁ, ସୋସିଓଲୋଜି ହଉ ଯାହା ହଉ ସବୁ ଜୁଲୋଜି ଫୁଲୋଜି ସବୁ ଇଣ୍ଟରେଷ୍ଟିଂ। କଥା ହେଲା ଆମର ଇଣ୍ଡିଆରେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଆମମାନଙ୍କ ସବୁ ଘୋଡ଼ା ଦୌଡ଼ରେ ମାନେ ଯେଉଁ କୁହନ୍ତି ନା କି ଦୌଡ଼ୁକିରେ, ସେଇଟା ର୍ୟାଟ୍ ରେସ୍, ସମସ୍ତେ ସିଭିଲ ସର୍ଭେଣ୍ଟ ହେବା, ସବୁ ସିଭିଲ ସର୍ଭେଣ୍ଟ ହେବା, ଏଇ ଯେଉଁ ଜିନିଷଟା, କିନ୍ତୁ ସ୍ପେଶାଲାଇଜ ଷ୍ଟଡି ମାନେ ବାହାରେ ଯେଉଁଠି ସବୁର ବହୁତ ୱେଟେଜ୍ ଅଛି, ସବୁର ବହୁତ ରେସ୍ପେକ୍ଟ ଅଛି, ଲୋକ ସବୁ ଜିନିଷକୁ ଇକ୍ୱାଲି ଦେଖୁଛନ୍ତି, ତ ଲାଇନ୍ ଅଲଗା ଅଲଗା ଲାଇନ୍ରେ ଯାଉଛି ନା, ଥୋଡ଼ି ସମସ୍ତେ ସିଭିଲ ସର୍ଭେଣ୍ଟ ହେବାକୁ ଦୌଡ଼ୁଛନ୍ତି, ହେଲା କିନ୍ତୁ ଆମ ସୋସାଇଟିରେ ଏଭଳିଆ ନାହିଁ, ଆମକୁ ଟିକେ ଏଇଟା ଭଲ ଲାଗୁଛି, ତ ଠିକ୍ ଅଛି। ତ ଏଗୁଡ଼ାକ ଦେଖ 38 ଏଟିପି ହେଲା, ତ ଏଇଟା ଆମେ ଜାଣିଲେ ଯେ 38ଟା ଏଟିପି ମିଶିକି ଗୋଟେ ଗ୍ଲୁକୋଜ୍ ମଲେକୁଲ ହେଉଛି, ସେଭଳିଆ 20 ଆମିନୋ ଏସିଡ୍ ମିଶିକି ଗୋଟେ ପ୍ରୋଟିନ୍ ହେବ,
ଆଉ ଯେଉଁ ଗୋଟେ ପ୍ରୋଟିନ୍ ହେବ ଯେଉଁ 10ଟା 20ଟା ଆମିନୋସିଡ୍ ମିଶିବ, ସେ 10ଟା ଅଲରେଡି ଆମ ବଡିରେ ପ୍ରେଜେଣ୍ଟ ଅଛି, ଯେଉଁଟା ନନ୍ ଏସେନ୍ସିଆଲ୍ ଆମିନୋସିଡ୍, ଆଉ 10ଟା ନାହିଁ ଯେଉଁଟାକୁ ଆମେ କହୁଛେ ଏସେନ୍ସିଆଲ୍ ଆମିନୋସିଡ୍, ଯେଉଁଟା ଥ୍ରୋ ଫୁଡ୍ ମାଧ୍ୟମରେ ଆମେ ସେଇଟା ଖାଉଛୁ, ଆମ ଶରୀରକୁ ଯାଉଛି, ଆଉ ସେଗୁଡ଼ା ହେଇକି ସେଥିରୁ ପ୍ରୋଟିନ୍ ତିଆରି ହେଉଛି। ତାପରେ ଆସିଗଲା ନେକ୍ସଟ ଆମର କ'ଣ ନା, ଦେଖ ନେକ୍ସଟ ଆମକୁ ଆସିଗଲା ଏଣ୍ଡୋପ୍ଲାଜମ ରେଟିକୁଲମ, ତାପରେ ଆସିଗଲା ଲାଇସୋଜମ। ବାପରେ ଦେଖ ଲାଇସୋଜମ ଆସିଗଲା। ଦେଖ ଲାଇସୋଜମ ଦେଖିବ, ମନେକର କଥା ହେଉଛି ଲାଇସୋଜମ ପୂର୍ବରୁ ଆମେ ଡିସ୍କସନ କରିବା କି ସେ ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସଟା ଟିକେ ଡିସ୍କସନ କରିବା। ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ହେଲା, ଏ ଯେଉଁ ନ୍ୟୁକ୍ଲିୟସ କଥା କୁହାହଉଛି, ଦେଖ ଦେଖ ନ୍ୟୁକ୍ଲିୟସ ଭିତରେ ବି କ'ଣ ଅଛି କିରେ, ନ୍ୟୁକ୍ଲିୟସ ଭିତରେ ବି ଆହୁରି ବହୁତ ଅର୍ଗାନେଲ୍ସ ଅଛି। ନ୍ୟୁକ୍ଲିୟସ ନ୍ୟୁକ୍ଲିୟସ ଭିତରେ କ'ଣ ଅଛି, ନ୍ୟୁକ୍ଲିୟ ଭିତରେ ନ୍ୟୁକ୍ଲିୟସ, ନ୍ୟୁକ୍ଲିୟ ଭିତରେ ନ୍ୟୁକ୍ଲିୟସ, ତା ମଧ୍ୟରେ ଆଉ ଗୋଟେ ଅଛି ନ୍ୟୁକ୍ଲିୟସ, ତା ଭିତରେ କ୍ରୋମୋଜୋମ ବି ଅଛି, କ୍ରୋମୋଜୋମ ଭିତରେ ଆମକୁ କ'ଣ କହିବ, ନ୍ୟୁକ୍ଲିୟସ ଭିତରେ କ୍ରୋମୋଜୋମ ଅଛି, କ୍ରୋମୋଜୋମକୁ ଯଦି ଭାଙ୍ଗିବା ତା ଭିତରେ ଡିଏନ୍ଏ ଅଛି, କ୍ରୋମୋଜୋମ କ'ଣ କି ଡିଏନ୍ଏ, ଆଉ ଡିଏନ୍ଏ ଡିଏନ୍ଏ କୁ ଭାଙ୍ଗିଲେ ଏଇଟା ଜିନ୍, ଜିନ୍ ଭିତରେ ଜିନ୍କୁ ତା ଭିତରେ କ'ଣ ଅଛି ନ୍ୟୁକ୍ଲିକ କ'ଣ ଜେନେଟିକ କୋଡ, ଜେନେଟିକ କୋଡ୍ଟା କ'ଣ ଆରେଞ୍ଜମେଣ୍ଟ ନ୍ୟୁକ୍ଲିୟର ବେସ୍, ନ୍ୟୁକ୍ଲିୟର ବେସ୍ ଯେଉଁ ନାଇଟ୍ରୋଜେନ୍ ବେସ୍ ଗୁଡ଼ାକ, ତେଣୁ ପୁରା ଷ୍ଟାର୍ଟିଂ ଆମକୁ ଆମ ଶରୀରକୁ ଭାଙ୍ଗି ଭାଙ୍ଗି ଆମେ ଯିବା ନା, ଲାଷ୍ଟକୁ ନାଇଟ୍ରୋଜେନ୍ ବେସ୍ ବାହାରିବ, ବୁଝୁଛ ନା, ଶରୀରକୁ ତ ଭାଙ୍ଗି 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 ଏକଦମ ଯିବାରେ ଲାଷ୍ଟ ମୋମେଣ୍ଟରେ ସବୁ ଖିନ୍ଫିନ୍ କରିଦେବ, ଲାଷ୍ଟକୁ ନାଇଟ୍ରୋଜେନ୍ ବେସ୍ ବାହାରିବ ସବୁ, ବୁଝୁଛି, ତ ତା ନାଇଟ୍ରୋଜେନ୍ ବେସ୍ ଅଛି। ତ ସେଇଭଳିଆ ଯଦି ନ୍ୟୁକ୍ଲିୟସ କଥା ହେଉଛି, ନ୍ୟୁକ୍ଲିୟସର କାମ ହେଉଛି କଣ୍ଟ୍ରୋଲ କରିବା, କାରଣ ଯେଉଁ ସେଲ୍ ଭିତରେ ନ୍ୟୁକ୍ଲିୟସର କାମ ହେଲା କଣ୍ଟ୍ରୋଲିଂ, କଣ୍ଟ୍ରୋଲ କରିବା ସବୁ ଅର୍ଗାନେଲ, ଅଲଗା ଯେତେ ସବୁ ଅର୍ଗାନେଲ୍ସ ଅଛନ୍ତି ସମସ୍ତଙ୍କୁ କଣ୍ଟ୍ରୋଲ କରିବା, ଅଲଗା ଯେତେ ସବୁ ଅର୍ଗାନେଲ୍ ଅଛନ୍ତି ହେଲା, ନ୍ୟୁକ୍ଲିୟସର କାମ ହେଲା ଆଉ ଯେତେ ସବୁ ଅର୍ଗାନେଲ୍ ଅଛନ୍ତି ତାଙ୍କୁ ସବୁ କଣ୍ଟ୍ରୋଲ କରିବା। ମନେକର ମାଇଟୋକଣ୍ଡ୍ରିଆ, ଆଚ୍ଛା ମାଇଟୋକଣ୍ଡ୍ରିଆକୁ ଯଦି ମନେକର ତାହେଲେ କରିବେ ତା କାମ କରିବନି, ତା କାମ ହେଉଛି ଏନର୍ଜି ପ୍ରଡକ୍ସନ କରିବା, ଏଟିପି ପ୍ରଡକ୍ସନ କରିବା, ଏଟିପି ପ୍ରଡକ୍ସନ ତ କଲେ ଯଦି ଗ୍ଲୁକୋଜ୍ ଫର୍ମେସନ ହେବ, ଗ୍ଲୁକୋଜ୍ ଫର୍ମେସନ ଯଦି ଏନର୍ଜି ହେବ, ଏନର୍ଜି ହେଲେ ତାଙ୍କ ବଡି ଆକ୍ଟିଭ ହେଇକି ଚାଲିବ, ନହେଲେ କେମିତି ଚାଲିବ, ତେଣୁ ସେଠି କ'ଣ ମୁଁ କରିବିନି ତ କେମିତି ହେବ, ତ ନା ନ୍ୟୁକ୍ଲିୟସରୁ ଡିରେକ୍ଟିଭ ଯିବ ତ ତାଙ୍କୁ କଣ୍ଟ୍ରୋଲ କରିବାରେ, ତ ସେଭଳିଆ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଲା କି ଗଲଗି ବଡି ହେଲା, ଗଲଗି ବଡିକୁ ମୁଁ ଡିଷ୍ଟ୍ରିବ୍ୟୁସନ୍ କରିବିନି, ମୋ କାମ ହେଲା ଡିଷ୍ଟ୍ରିବ୍ୟୁସନ୍ କରିବା ବା ଚାରିଆଡ଼େ ଟ୍ରାନ୍ସଲୋକେସନ୍ କରିବା ଏନର୍ଜିକୁ, ମୁଁ ଗଲଗି ବଡି କହିବ ନା ମୁଁ କରିବିନି କିଛି, ତ କ'ଣ ହେବ ମାନେ ଯେଉଁ ଏରିଆରେ ମନେକର ଆମେ ଆମେ ଟିକେ ସମୟ ମନେକର ଆମେ କଥା ହେଉଛନ୍ତି, ଟିକେ ସମୟ କଥା ହେଲେ ଥକି ପଡ଼ିବା, ଶୋଇ ପଡ଼ିଥିବା, କାରଣ ଆଉ ଏନର୍ଜି ନାହିଁ ଏଇ ଏରିଆରେ, ଯେତିକି ସେଲ୍ ଥିଲା ତାଙ୍କ ଏନର୍ଜି, ତାଙ୍କ ମାଇଟୋକଣ୍ଡ୍ରିଆ ମାନେ ଯେତିକି ଯେତିକି ଏନର୍ଜି ପ୍ରଡକ୍ସନ କରିଥିଲେ ସେଟା ସବୁ ଶେଷ, ଆଉ ତା ପୁଣି କେଉଁଠୁ ଆସିବ ଏନର୍ଜି, ପୁଣି ଯଦି ତଳୁ ବାହାର ଅଲଗା ସେଲ୍ ବଡିରେ ଅଲଗା ସେଲ୍ ଆଡ଼ୁ ଯାଉନି, ମାନେ ଯେଉଁ ଏରିଆ ମାନେ ଆମେ ବସିକି ଅଛି, ଆମ ବର୍ତ୍ତମାନ ଆମେ ବସିକି ପଢ଼ୁଛେ, ମନେକର ଥୋଡ଼ି ଆମ ଲେଗ୍ରେ ଯେଉଁ ଆମ ଲେଗ୍ରେ ଯେଉଁ ସେଲ୍ ଗୁଡ଼ାକ ଅଛି ତାଙ୍କର କାମ କ'ଣ, କିଛି କାମ ନାହିଁ, ତାଙ୍କ ଏନର୍ଜି ଗୁଡ଼ା ଯେଉଁ ପ୍ରଡକ୍ସନ ହେଉଛି କୁହାଯିବ, ବର୍ତ୍ତମାନ ସବୁ ଟ୍ରାନ୍ସଲୋକେଟ୍ ହେଉଛି ମୁହଁକୁ ମାଉଥ୍କୁ, ବୁଝୁଛ ନା, ତାଙ୍କ ସେଠି ଫଙ୍କସନ୍ ହେଉଛି, ସେଠି କାମ ଚାଲିଛି ବର୍ତ୍ତମାନ, ତ ସେଇଭଳିଆ ତ ତା ଗଲଗି ବଡିର କାମ ସେଇଟା, ଯଦି ଗଲଗି ବଡି ମୁଁ ସେଇଟା କରିବିନି ତାହେଲେ କେମିତି ହେବ, ତେଣୁ ନ୍ୟୁକ୍ଲିୟସର କାମ ହେଲା ପୁରା କ'ଣ କଣ୍ଟ୍ରୋଲ କରିବା, କଣ୍ଟ୍ରୋଲିଂ ଫଙ୍କସନ୍ ହେଲା ନ୍ୟୁକ୍ଲିୟସର, ନ୍ୟୁକ୍ଲିୟସ କଣ୍ଟ୍ରୋଲ ଦ ଫଙ୍କସନ୍ ଅଫ୍ ଅଦର ସେଲ୍ ଅର୍ଗାନେଲ୍ସ, ନ୍ୟୁକ୍ଲିୟସ କଣ୍ଟ୍ରୋଲ୍ସ ଦ ଫଙ୍କସନ୍ ଅଫ୍ ଅଦର ସେଲ୍ ଅର୍ଗାନେଲ୍ସ ହେଲା, ଛାଡ଼ ଇଏ କରେ, କିନ୍ତୁ ପ୍ରୋବ୍ଲେମ ହେଲା ନ୍ୟୁକ୍ଲିୟସର କାମ ହେଲା କ'ଣ, ନ୍ୟୁକ୍ଲିୟସ ଲାଇକ୍ ନ୍ୟୁକ୍ଲିୟସକୁ ଦ ପୋଲିସମ୍ୟାନ୍ କୁହାଯାଇପାରିବ, ଦ ପୋଲିସମ୍ୟାନ୍ ଅଫ୍ ଦ ସେଲ୍ କ'ଣ ସେଲୁଲାର ଷ୍ଟ୍ରକ୍ଚର୍ ବା ସେଲ୍ର ପୋଲିସମ୍ୟାନ୍ କହିହେବ, କ'ଣ ପାଇଁକି ପୋଲିସର କାମ ଯେମିତି କଣ୍ଟ୍ରୋଲ କରିବା କିନ୍ତୁ ପନିସମେଣ୍ଟ ଦେଇପାରିବନି, ପନିସମେଣ୍ଟ ଦେବା କାମ କାହାକିରେ, ମନେକର ଆମ ସମାଜରେ ଆମେ କିଛି ଭୁଲ କାମ କଲେ ତ ପୋଲିସ ଆମକୁ କଣ୍ଟ୍ରୋଲ କରିପାରିବ କି ଆମେ ପୋଲିସ ଦ୍ୱାରା କିଛି କାମ ଡରିକି ଆମ କାମ କରିବା, କିନ୍ତୁ ଆମର ଯଦି କିଛି ଭୁଲ ହେଇଗଲା ପନିସମେଣ୍ଟ ଦେବା ପୋଲିସର କାମ କି, ପନିସମେଣ୍ଟ କିଏ ଦେବ, ଆରେ ପନିସମେଣ୍ଟ କିଏ ଦେବ, ପନିସମେଣ୍ଟ କୋର୍ଟରେ ଜୁଡିସିଆରୀ, କୌଣସି ପନିସମେଣ୍ଟ ଦେବାକୁ ହେଲେ ଜୁଡିସିଆରୀ ଅଛି ନା, ଜୁଡିସିଆରୀ ପନିସ କରିବେ, ଥୋଡ଼ି ପୋଲିସ ପନିସ କରିବ, ପୋଲିସ ବାଲା କଣ୍ଟ୍ରୋଲ କରିଦେବେ, ଠିକ୍ ଅଛି ଏଇଟା କଲେ ଭୁଲ କଲେ ତୁମକୁ ଧରିକି ନେଇଯିବେ ଥାନାକୁ, ଥୋଡ଼ି ସେମାନେ ତାଙ୍କୁ ପନିସମେଣ୍ଟ ଦେଇଦେବେ, ପନିସମେଣ୍ଟ କ'ଣ ପନିସମେଣ୍ଟ ହେବ, ଏଇଟା ଜୁଡିସିଆରୀ ଡିସ୍କସନ ମାନେ ଡିସ୍କସନ ହେବ। ସେଇଭଳିଆ ସେଲ୍ରେ ଯଦି ମନେକର କୌଣସି ଅର୍ଗାନେଲ୍ ଠିକ୍ ସେ କାମ କଲାନି କି କୌଣସି ଅର୍ଗାନେଲ୍ର ଡିସ୍ଫଙ୍କସନ୍ ହେଇଗଲା ହେଇପାରିଲାନି, ତ ନ୍ୟୁକ୍ଲିୟସ ତ କଣ୍ଟ୍ରୋଲ ସିନା କରୁଥିଲା, ତାକୁ ପନିସ କରିପାରିବନି କିଛି, ତ ସେଥିପାଇଁ ଅଛି ଲାଇସୋଜମ, ସେଥିପାଇଁ ଅଛି ଲାଇସୋଜମ ହେଲା, ଆସିଗଲା ଏଠି କ'ଣ ଲାଇସୋଜମ, ଲାଇସୋଜମ ହେଲା, ଲାଇସୋ ଲାଇସୋଜମ ଏସଓ ଲାଇସୋଜମ ସ୍ପେଲିଂ କେମିତି କରେ, ଲାଇସୋ LISO SOME ଲାଇସୋଜମ SOME ଲାଇସୋଜମ, ତ ଲାଇସୋଜମରେ ଅଛି କ'ଣ ଗୋଟେ ଏନଜାଇମ ଅଛି ଯେଉଁଟା କ'ଣ ହାଇଡ୍ରୋଲିଟିକ ଏନଜାଇମ, ହାଇଡ୍ରୋଲାଇଟିକ ଲେଟିକ ଏନଜାଇମ
ହେଲା ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ହେଲା, ଯେଉଁଟାକୁ ଓଡ଼ିଆରେ ଆମେ କହିବା ଜଳ ବିଘଟକ ଏନ୍ଜାଇମ୍। ବିଘଟକ ଏନ୍ଜାଇମ୍, ଏନ୍ଜାଇମ୍ର ଓଡ଼ିଆ କ'ଣ କିରେ କ'ଣ ଛାଡ଼ ଯାହା ବି ହୁଅନ୍ତୁ ଓଡ଼ିଆଟା କ'ଣ। ଆଚ୍ଛା ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ଇଏ ଅଛି, ତ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ର କ'ଣ ହେଲା, ହାଇଡ୍ରୋଲିଟିକ୍ ଏନ୍ଜାଇମ୍ର କାମ ହେଲା, ହାଇଡ୍ରୋଲିଟିକ୍ ଏନ୍ଜାଇମ୍ର କାମ କ'ଣ ହେଲା, ଜିନିଷକୁ ପୁରା କୋଲାପ୍ସ କରାଇଦେବ ଯାହାକୁ ଯଦି ପ୍ରୋବ୍ଲେମ୍ ହେବ। ମନେକର ଗୋଟେ ଆମ ସେଲ୍ ଅର୍ଗାନେଲ୍ ଭିତରେ ମନେକର ମାଇଟୋକଣ୍ଡ୍ରିଆ କାମ କରୁନି ଠିକ୍ ସେ, ମାଇଟୋକଣ୍ଡ୍ରିଆ କାମ ନାହିଁ ତ ସାଙ୍ଗେ ସାଙ୍ଗେ ଲାଇସୋଜିମ୍ ଆକ୍ଟିଭ ହେଇଯିବ, ତା ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ଛାଡ଼ିଦେବ ସେଠି, ତ ସେ ପୁରା ତାକୁ କ'ଣ ମେଲ୍ଟ କରିନେବ। କି ମନେକର ଗଲି ବଡ଼ି ଠିକ୍ ସେ କାମ କରୁନି ତ ଲାଇସୋଜିମ୍ ଏନ୍ଜାଇମ୍ ତାକୁ କୋଲାପ୍ସ କରିନେବ। ତେଣୁ ଲାଇସୋଜିମ୍କୁ କୁହାଯାଏ, ଲାଇସୋଜିମ୍ କ'ଣ କୁହାଯାଏ କିରେ, ସୁଇସାଇଡାଲ୍ ସ୍ୟାକ୍, ସୁଇସାଇଡାଲ୍ ସ୍ୟାକ୍ ହେଲା, ଲାଇସୋଜିମ୍କୁ କୁହାଯାଏ ସୁଇସାଇଡାଲ୍ ସ୍ୟାକ୍, ସୁଇସାଇଡାଲ୍ ସୁଇସାଇଡାଲ୍ ସ୍ୟାକ୍। ଏଗୁଡ଼ା ସବୁ, ଏଗୁଡ଼ା ସବୁ ଯେଉଁଗୁଡ଼ା, ଏଗୁଡ଼ା ସବୁ କ'ଣ କହିଲେ, ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ ଗୋଟେ ଗୋଟେ ନଲେଜ୍ର ଗୋଟେ ସ୍ରୋତ ଥିଲା ହେଲା ଫିଲୋସଫି, ବୁଝୁଛ ନା, ଫିଲୋସଫିରୁ ସବୁ ବ୍ରାଞ୍ଚ ଆସିଛି ଆସ୍ତେ ଆସ୍ତେ, ଫିଲୋସଫିରୁ ସୋସିଆଲ୍ ସାଇନ୍ସ, ଫିଲୋସଫିରୁ ବାୟୋଲୋଜିକାଲ୍ ସାଇନ୍ସ, ଫିଲୋସଫିରୁ ଫିଜିକାଲ୍ ସାଇନ୍ସ, ସବୁ ସେଇଠୁ ଆସେ ଫିଲୋସଫିରୁ ହେଲା। ତ ଏ ବାୟୋଲୋଜି ବାୟୋଲୋଜିକାଲ୍ ସାଇନ୍ସ ତ ଫିଲୋସଫିର ଗୋଟେ ପାର୍ଟ ନା, ଏଇଟା ସବୁ ସେମ୍, ସେସିଆ କରିକି କରିବ ଏମିତି କରିବ, ଖାଲି ଜିନିଷକୁ ଆମେ ଟିକେ ଅଲଗା ଉପରେ ପଢ଼ୁଛନ୍ତି। ତ ବର୍ତ୍ତମାନ ସୁଇସାଇଡାଲ୍ ସ୍ୟାକ୍ର କାମ ହେଲା ଯେ ଯିଏ ଯାହା ଟେନସନ୍ ଦେଲା କି ଜଣେ କୌଣସି କିଏ ଡେଥ୍, କାହାର ଡେଥ୍ ହେଇଗଲା କ'ଣ ହେଲା, କେଉଁ ସେଲ୍ ଅର୍ଗାନ୍ ସେ କାମ କଲାନି, ତାକୁ ସେ ନଷ୍ଟ କରିଦେବ, ବୁଝୁଛନ୍ତି। ତେଣୁ ସେଥିରେ କ'ଣ, ତାକୁ ସେଥିପାଇଁ କହୁଛି ସୁଇସାଇଡାଲ୍ ସ୍ୟାକ୍ ଲାଇସୋଜୋମ ଥାଏ, ତା ଭିତରେ କ'ଣ ହାଇଡ୍ରୋଲିଟିକ୍ ଏନ୍ଜାଇମ୍। ତାହେଲେ ଲାଇସୋଜୋମ ଭିତରେ କ'ଣ ଥାଏ, ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ଥାଏ ହେଲା। ତ ବର୍ତ୍ତମାନ ଆମର କ'ଣ ହେଲା ନା, ଏଗୁଡ଼ାକ ଆମେ ସବୁ ଦେଖିଦେଲେ ଗୋଟେ ପରେ ଗୋଟେ ଦେଖିସାରିଲେ, ଦେଖ ତାପରେ ଆଉ ଗୋଟେ କାମ ହେଲା। ଦେଖ ଆଉ ଗୋଟେ ମୁଁ କହିବା କଥା ହେଲା, ମନେକର ଏଇଟା ଯେଉଁ ସେଲ୍ଟା ଅଛି, ସେଲ୍ ଭିତରେ ରହିଲା ନ୍ୟୁକ୍ଲିୟସ୍ ରହିଲା, ମାଇଟୋକଣ୍ଡ୍ରିଆ ରହିଲା, ଗଲଗି ବଡି, ଭାକ୍ୟୁଲ୍ସ, ସେଣ୍ଟ୍ରୋଜମ୍, ଏଣ୍ଡୋପ୍ଲାଜିକ୍ ରେଟିକୁଲମ୍, ରାଇବୋଜମ୍, ଲାଇସୋଜମ୍, ଏଗୁଡ଼ା ସବୁ ରହିଲା। କିନ୍ତୁ ଯଦି ଗୋଟେ ସେଲ୍ ଭିତରେ ଏମିତି ଗୋଟେ ଗୋଟେ ସେଲ୍ ମେମ୍ବ୍ରେନ୍ ତାକୁ ସବୁ ରଖିଦେବା, ତ ଏଗୁଡ଼ାକ ପୁଣି ଏଗୁଡ଼ାକୁ ମନେକର ଆମେ ଯେତେବେଳେ ମଣିଷ, ଆମ ଭିତରେ ତ ସବୁ ସେଲ୍ ଅଛି, କୋଟି କୋଟି ସେଲ୍, ମିଲିୟନ୍ ମିଲିୟନ୍ ସେଲ୍ ଆମ ଭିତରେ ଅଛି। ମନେକର ଆମେ ଚାଲିବା, ସବୁ ଚାଲିବା, ଦୌଡ଼ିବା, ସବୁ ଆମେ ଦୌଡ଼ୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ମୁଭମେଣ୍ଟ କରୁଛନ୍ତି, ତ ଯେଉଁ ସେଲ୍ ଅର୍ଗାନ ତ ପରସ୍ପରକୁ ବାଡ଼ି ହେବା ଦରକାର, ତାମାନେ ତା ସେଲ୍ ଭିତରେ ଯେଉଁ ମେମ୍ବ୍ରେନ୍ ଦ୍ୱାରା ଘେରି ହେଇକି ଅଛନ୍ତି, ପରସ୍ପରକୁ ବାଡ଼ି ହେବେ, ନ୍ୟୁକ୍ଲିୟସ୍ ଯାଇକି ମାଡ଼ ହେଇଯିବ ଗଲଗି ସହିତ, ଗଲଗି ଲାଇସୋଜମ୍ ସହିତ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେ କ୍ରୋମୋସେଣ୍ଟ୍ରୋଜମ୍, ଭାକ୍ୟୁଲ୍ସ, ଏସବୁ ମାଡ଼ ହେବେ, ମାନେ ପରସ୍ପର ସହିତ ଧକ୍କା ଲାଗିବେ, ତାମାନେ ତ ଏଇଟା କାହିଁକି ହେଉନି, ତାହେଲେ ପରସ୍ପର ଯାହା ବୁଝିବ ପୋଜିସନ ଅଛନ୍ତି, କାହା ସେ କାହା ସହିତ ଆକ୍ସିଡେଣ୍ଟାଲ ଆକ୍ସିଡେଣ୍ଟ ହେବାର ନାହିଁ, କାହା ସହିତ କେଉଁ ଅର୍ଗାନ କେଉଁ ଅର୍ଗାନ ସହିତ କେଉଁ ଅର୍ଗାନରେ ମାଡ଼ ହେବାର ନାହିଁ, ଏମିତି କାହିଁକି ହେଉଛି, ବିକଜ୍ ତା ଭିତରେ ସବୁ ପାଣି ଭରିକି ଅଛି ହେଲା। ଗୋଟେ ପାଣି ତ ଆମେ କହିପାରିବାନି, ଗୋଟେ ଟାଇପ୍ର ସ୍ୟାପ୍ ଅଛି ହେଲା ଏଇସବୁ ଭିତରେ, ତା ଭିତରେ ଏଇଟା ମୁଁ ଅଲଗା କରିଦେଉଛି, ମନେକର କେଉଁ କଲର୍ କରିବା, ଏଇଟା ଏଇ କଲର୍ କରିବା, ଦେଖ ଏଠି ସବୁ ମନେକର ଏଇଭଳିଆ ସବୁ ଅଛି, ଏଇଭଳିଆ ସବୁ ଅଛନ୍ତି, ଏଗୁଡ଼ା ସବୁ ଗୋଟେ ସ୍ୟାପ୍ଟେ, ଗୋଟେ ଗୋଟା ଗୋଟେ ଗୋଟେ ସଲ୍ୟୁସନ୍ ଟାଇପ୍ର ଗୋଟେ ଅଛି, ସଲ୍ୟୁସନ୍ ଟାଇପ୍ର ସବୁ ଅଛି ହେଲା। ଏଇଟା କ'ଣ କୁହାଯାଏ କିରେ, ସେଲ୍କୁ ଆମେ କ'ଣ କହନ୍ତି, ସେଲ୍ର ମାନେ କ'ଣ, ଆରେ ସେଲ୍କୁ ବାୟୋଲୋଜିରେ କ'ଣ କୁହାଯାଏ, ସାଇଟୋ ନା ନାଇଁ, ସାଇଟୋ, ତେଣୁ ଷ୍ଟଡି ଅଫ୍ ସେଲ୍କୁ କ'ଣ କୁହାଯାଏ, ସାଇଟୋଲୋଜି, ସାଇଟୋଲୋଜି, ଷ୍ଟଡି ଅଫ୍ ସେଲ୍କୁ କ'ଣ କୁହାଯାଏ କିରେ, ସାଇଟୋଲୋଜି, ସେଲ୍କୁ ବାୟୋଲୋଜିରେ ସାଇଟୋ, ତ ସାଇଟୋ ସାଇଟୋରୁ ସାଇଟୋଲୋଜି, ତ ଷ୍ଟଡି ଅଫ୍ ସେଲ୍ ହେଲା ସାଇଟୋଲୋଜି। ତେଣୁ ଏଇ ଯେଉଁ ସେଲ୍ ଭିତରେ ଏଇ ଯେଉଁଗୁଡ଼ା ଅଛି ସବୁ, ଏଇ ଯେଉଁ ଏଗୁଡ଼ାକ ସବୁ ପ୍ଲାଜମା ଟାଇପ୍ର, ମାନେ ଗୋଟେ କ'ଣ, ଗୋଟେ ସେମି ଲିକ୍ୱିଡ ସେମି ସଲିଡ ଟାଇପ୍ର ସବଷ୍ଟାନ୍ସ ଗୁଡ଼ାକ, ଦ୍ରବ୍ୟ ଗୁଡ଼ାକ ସବୁ, ଦ୍ରବଣ ଟାଇପ୍ର, ତେଣୁ ଏଇଟାକୁ ଆମେ କ'ଣ କହିବା, ଏଇଟାକୁ କହିବା ସାଇଟୋପ୍ଲାଜମ, ଆଉ କ'ଣ କହିବେ, ସାଇଟୋପ୍ଲାଜମ। ସେଇଭଳିଆ ଦେଖ ନ୍ୟୁକ୍ଲିୟସ୍ ଭିତରେ ବି ତ ବହୁତ ଅର୍ଗାନେଲ୍ ଛୋଟ ଛୋଟ ଅର୍ଗାନ, ଏଥିରେ ନ୍ୟୁକ୍ଲିୟର ଲସ୍ ଅଛି, କ୍ରୋମୋଜୋମ୍ ଅଛନ୍ତି, ଏସବୁ ଜିନିଷ ଆ ଭିତରେ ଅଛନ୍ତି କିଛି କିଛି, ତେଣୁ ଆ ଭିତରେ ଯେଉଁଗୁଡ଼ା ଅଛନ୍ତି, ଦେଖ ଆ ଭିତରେ ଯେଉଁଗୁଡ଼ା ଅଛନ୍ତି, ମନେକର ୟା ଭିତରେ ଯେଉଁ ଜିନିଷ ଗୁଡ଼ା ଅଛନ୍ତି ସବୁ ଛୋଟ ଛୋଟ ହୋଇକି, ଏଗୁଡ଼ାକ ନ୍ୟୁକ୍ଲିୟର ଭିତରେ ବି କ'ଣ ସେମି ସଲିଡ୍ ସେମି ଲିକ୍ୱିଡ ଟାଇପ୍ର ସଲ୍ୟୁସନ୍ ଟାଇପ୍ର ଅଛି, ତ ସବୁ ଆଇ ଅର୍ଗାନେଲକୁ ପ୍ରୋଟେକ୍ଟ କରିବା ପାଇଁ, ଆ ଭିତରେ ଛୋଟ ଛୋଟ ଅର୍ଗାନେଲ ଗୁଡ଼ା ଅଛନ୍ତି ତାକୁ ପ୍ରୋଟେକ୍ଟ କରିବା ପାଇଁ ହେଲା ହେଲା। ତେଣୁ ଏଇଟାକୁ ଆମେ କ'ଣ କହିବା, ନ୍ୟୁକ୍ଲିଓପ୍ଲାଜମ, କ'ଣ କହିବା, ନ୍ୟୁକ୍ଲିଓପ୍ଲାଜମ, ସିଏଲ୍ଇଓ, ନ୍ୟୁକ୍ଲିଓପ୍ଲାଜମ,
PLASM ନ୍ୟୁକ୍ଲିଓପ୍ଲାଜମ୍, ତେଣୁ ସେ ୟାଙ୍କ ଭିତରେ ଗୋଟେ ସାଇଟୋପ୍ଲାଜମ୍, ଏଇଟା ହେଲା ନ୍ୟୁକ୍ଲିଓପ୍ଲାଜମ୍ ହେଲା। ତେଣୁ ସେ ସାଇଟୋପ୍ଲାଜମ୍ ପ୍ଲସ୍ ନ୍ୟୁକ୍ଲିଓପ୍ଲାଜମ୍ ମିଶିକି ଆମେ ଗୋଟେ ଟର୍ମରେ କହିପାରିବା କ'ଣ, ମନେକର ଆମେ କହିବା ସାଇଟୋପ୍ଲାଜମ୍ ଦେଖ ସାଇଟୋପ୍ଲାଜମ୍, ସାଇଟୋପ୍ଲାଜମ୍ ପ୍ଲସ୍ ନ୍ୟୁକ୍ଲିଓପ୍ଲାଜମ୍ ହେଲା କ'ଣ, କ'ଣ କିରେ ପ୍ରୋଟୋପ୍ଲାଜମ୍, କ'ଣ ପ୍ରୋଟୋପ୍ଲାଜମ୍ ହେଲା। ତ ଗୋଟେ କଥା ଆସିଲା, ଦେଖ ଗୋଟେ କଥା ଆସିଲା ଯେ ଯେ ସମସ୍ତେ କହିଲେ, ଗୋଟେ ଡିସ୍କସନ୍ ହେଲା ଯେ ଆଚ୍ଛା ସେଲ୍ ଭିତରେ ତ ଗୁଡ଼ାଏ ଅର୍ଗାନେଲ୍ସ ସବୁ ଅଛନ୍ତି, ମାଇଟୋକଣ୍ଡ୍ରିଆ ଅଛି, ଗଲଗିବଡ଼ି ଅଛି, ଭାକ୍ୟୁଲ୍ସ ଅଛି, ସେଣ୍ଟ୍ରୋଜମ୍ ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜମ୍ସ, ଲାଇପୋସୋମ୍, ନ୍ୟୁକ୍ଲିୟସ୍, ସେମାନେ ସମସ୍ତେ ଅଛନ୍ତି। ତାହେଲେ ଆଙ୍କ ଭିତରେ ହ୍ୱିଚ୍ ୱାନ୍ ଇଜ୍ ଦ ମୋଷ୍ଟ ଭାଇଟାଲ୍ ଅର୍ଗାନେଲ୍ ଅଫ୍ ସେଲ୍ ବା ଭାଇଟାଲ୍ କମ୍ପୋନେଣ୍ଟ ଅଫ୍ ସେଲ୍ କେଉଁଟା, ମାନେ ଯେଉଁଟା ଯଦି ବାହାର କରି ଆଣିବା ମାନେ ରହିବନି ତା ଭିତରେ ତ ପ୍ରୋବ୍ଲେମ୍ ହେବ, କେଉଁଟା କି ନାଇଁ। ତ ଏଇ ଡିସ୍କସନ୍ କରିବା ପୂର୍ବରୁ କରିବାକୁ ଯାଇକି ହେଲେ ଗୋଟେ କଥା ମୁଁ କହୁଛି, ଦେଖ ମନେକର, ଦେଖ ମୁଁ କହିଲି ଆମ ଶରୀର ଭିତରେ ଆମର ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାରିଆଡ଼େ ତୁମେ ଦେଖିବା ଲକ୍ଷ ଲକ୍ଷ ସେଲ୍ ବା କୋଟି କୋଟି ସେଲ୍ ସବୁ ଅଛନ୍ତି, ସବୁ ସେଲ୍ ଅଛନ୍ତି। ମନେକର ମନେକର କ'ଣ କରାହେବ, ଜଣେ ଆସିକି ଆମକୁ ମୁଥ ମାରିଲା, ଆମ ଗାଲକୁ ମୁଥ ମାରିଲା, ଏଠି ଆମ ଆଖିକୁ ଗୋଟେ ଚାରି ପାଞ୍ଚଟା ମୁଥ ମାରି ମାରି ପୁରା ଏଇଟା ଲାଲ ପକେଇଦେଲା, କଳା ପକେଇଦେଲା ପୁରା ମାରିଲା, ତା ମାନେ କ'ଣ ହେଲା, ତା ମାନେ ବାୟୋଲୋଜିକାଲି କ'ଣ ହେଲା, ସେଇ ଏରିଆରେ ଯେଉଁ ସେଲ୍ ଗୁଡ଼ାକ ଅଛନ୍ତି ସେଲ୍ ଗୁଡ଼ାକ ସବୁ ଡେଥ୍ ହେଇଗଲା, ମାନେ ସେଇ ସେଇ ଏରିଆର ସେଲ୍ ଗୁଡ଼ା ସବୁ ଡିଷ୍ଟ୍ରୟ ହେଇଗଲେ, ନଷ୍ଟ ହେଇଗଲେ। ତାହେଲେ ନଷ୍ଟ ହେଲା ମାନେ କ'ଣ ହେବ, ତାହେଲେ ସେଇ ଏରିଆଟା କ'ଣ କିଛି କାମ କରିବନି, ଆମେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି ତା ମାନେ କ'ଣ ହେଉଛି ସେଠି। ଯଦି ଗୋଟେ ଏରିଆରେ ଦେଖିବ, ଯଦି ଗୋଟେ ଏରିଆର ସେଲ୍ କିଛି ଡିଷ୍ଟ୍ରୟ ହେଇଗଲେ, ମନେକର ଲିଭର ସେଲ୍ କଥା କହୁଛି ଡିଷ୍ଟ୍ରୟ ହେଇଗଲେ, ତାମାନେ କ'ଣ ସେଇଟା ହେବନି, ସେଇଟା କେମିତି ହେବ ତାହେଲେ, କ'ଣ ମନେକର ମାଇଟୋକଣ୍ଡ୍ରିଆ ସବୁ ନଷ୍ଟ ହେଇଗଲା, ମାଇଟୋକଣ୍ଡ୍ରିଆ କାମ ହେଲା ଏନର୍ଜି ପ୍ରଡକ୍ସନ୍ କରିବା, ଇଏ ମାରିଲା ମୁଥ ତ ସେଲ୍ ପୁରା ନଷ୍ଟ ହେଇଗଲା, କି ମନେକର ଏମିତି ଗୋଟେ ହେଲା ଯେ ମାଇଟୋକଣ୍ଡ୍ରିଆ ନଷ୍ଟ ହେଇଗଲା, ତ କ'ଣ ହେବ ନା, ଯେଉଁ ପାଖଆଖ ଯେଉଁ ସେଲ୍ ଥିବେ, କାରଣ ଯେଉଁ ଏରିଆରେ ମାରଟା ହେଇଛି ତା ଆଖପାଖ ବହୁତ ସେଲ୍ ଅଛନ୍ତି, ସେ ସେଲ୍ ତାଙ୍କର ବି ମାଇଟୋକଣ୍ଡ୍ରିଆ ସବୁ ଅଛି, ପ୍ରତି ସେଲ୍ରେ ତ ଗୋଟେ ଗୋଟେ ମାଇଟୋକଣ୍ଡ୍ରିଆ ଅଛି ନା, ତ ଯଦି ମାଇଟୋକଣ୍ଡ୍ରିଆ ଅଛି ସେମାନଙ୍କ ଦେଖିବେ ଯାହାର ଏମାନଙ୍କର ତ ନାହିଁ, ସେମାନଙ୍କୁ ତାଙ୍କର ଏନର୍ଜି ଗୁଡ଼ାକ ଆଗକୁ ଛାଡ଼ିବେ, ପୁରୁ ଛାଡ଼ିବେ, ତାଙ୍କ ମାଇଟୋକଣ୍ଡ୍ରିଆ ଏଇ ସେଲ୍ରେ ତ ଗୋଟେ ସେଲ୍କୁ ଆକ୍ଟିଭ୍ ରଖିବାକୁ ହେଲେ ଏନର୍ଜି ନିହାତି ଦରକାର, ତେଣୁ ମାଇଟୋକଣ୍ଡ୍ରିଆ ଆ ମାଇଟୋକଣ୍ଡ୍ରିଆ ମାନଙ୍କର ଖରାପ ହେଇଯାଇଛି, ତେଣୁ ପାଖାପାଖି ଯେତେ ସେଲ୍ ଅଛି ସମସ୍ତେ ମାଇଟୋକଣ୍ଡ୍ରିଆ ତାକୁ ଏନର୍ଜି ପ୍ରଦାନ କରିବେ ଦେବେ। ସେଥିପାଇଁ ଦେଖିବ ଯଦି ଆମକୁ ଗୋଟେ ମାରିଦେଇଛି, ମନେକର ଜଣେ କି ମାରିଦେଇଛି, ମାନେ ଆମ ଗୋଟା ଫୁଲି ଯାଇଛି କି କ'ଣ ଗୋଟେ ଏଇ ଟାଇପ୍ ହେଇଯାଇଛି, ଡକ୍ଟର କି କ'ଣ କି ଲୋକମାନେ ଆମକୁ ମାନେ ଯେଉଁ ଉଷୁମ ପାଣି କରିକି ମାନେ ଉଷୁମ କରିକି ସେଠି ଆମକୁ ଲଗାଉଛନ୍ତି, ଯାଇକି ଟିକେ ଟିକେ ଏଇଟା ଏଇଟା ଲଗେଇବାର କାରଣ, ମୁଖ୍ୟ କାରଣ ହେଉଛି ପାଖାପାଖି ଯେଉଁ ସେଲ୍ ଗୁଡ଼ା ଥିବ ସେଟା ଆକ୍ଟିଭ୍ ହେଇଯିବ, ମାନେ ଟିକେ ହିଟ୍ ଦେଇଦେଲେ ଜିନିଷ ଟିକେ ଆକ୍ଟିଭ୍ ହେଇଯିବ, ଆକ୍ଟିଭ୍ ହେଲା ମାନେ ସେମାନଙ୍କୁ ଏନର୍ଜି ଗୁଡ଼ାକ ପ୍ରଦାନ କରିବେ ସବୁ, ଆସ୍ତେ ଆସ୍ତେ ଏମାନଙ୍କର ଗ୍ରୋଥ କାମ ଷ୍ଟାର୍ଟ ହେଇଯିବ, ଆଙ୍କୁ ପୁଣି ଏନର୍ଜି ମିଳିଗଲା, ଏତେ ଗ୍ରୋଥ କରିବା ଷ୍ଟାର୍ଟ କରିଦେବେ ପୁଣି ସାଙ୍ଗେ ସାଙ୍ଗେ, ବୁଝୁଛନ୍ତି ଏଇ ଟାଇପ୍ର ଜିନିଷ ସବୁ ହୁଏ। ତ ପୁଣି ମାନଙ୍କର କ'ଣ ସେଣ୍ଟ୍ରୋଜମ୍ ଆକ୍ଟିଭ୍ ହେଇଯିବେ, ପୁଣି ସେଲ୍ ସେ ସେଲ୍ ପୁଣି ଯେଉଁ ପ୍ରୋବ୍ଲେମ୍ ତ ଡିଭିଜନ୍ ନୂଆ ସେଲ୍ ତିଆରି ହେଇଛି, ତା ଭିତରେ ମାଇଟୋକଣ୍ଡ୍ରିଆ ପଳାଇ ଆସିବ, ପୁଣି ମାନଙ୍କର ସବୁ ଫିଟ୍ ହେଇଯିବ, ପୁରା ଓକେ ହେଇଯିବ ସବୁ, ତାପରେ ଏଇ ଟାଇପ୍ର ସବୁ ଜିନିଷ ଭିତରେ ଚାଲିଛି ବହୁତ, ତା ଭିତରେ ସେଇଥିପାଇଁ କହୁଛି ବାୟୋଲୋଜି ବି ବହୁତ ମାନେ ଇଣ୍ଟରେଷ୍ଟିଂ ସବଜେକ୍ଟ, କିନ୍ତୁ ଭିତର ଭିତରୁ ଯେ ଭଲସେ ପଢିବ ଆନାଲିସିସ୍ କରିକି ତାକୁ ମଜା ଆସିବ ହେଲା। ତେଣୁ ଏଇ ଟାଇପ୍ର ତ ମେନ୍ ହେଲା ମାଇଟୋ, ଏଇ ଯେଉଁ ଆମେ ପଢୁଥିଲେ ମାଇଟୋକଣ୍ଡ୍ରିଆ ସେ ସବୁ ସେଭଳିଆ ସେ ଦେଖିଲେ, ସେ କହିଲେ ଆଚ୍ଛା ତାହେଲେ ସେଲ୍ରେ ଏତେ ଗୋଟେ ଅର୍ଗାନେଲ୍ ଅଛନ୍ତି, ଆଙ୍କ ଭିତରେ ସବୁଠୁ ମୋଷ୍ଟ ପ୍ରୋମିନେଣ୍ଟ ଅର୍ଗାନ୍ କେଉଁଟା, ହୁଇଚ୍ ଦ ମୋଷ୍ଟ ଭାଇଟାଲ୍ ସେଲ୍ କମ୍ପୋନେଣ୍ଟ, ସେମାନେ ମାଇଟୋକଣ୍ଡ୍ରିଆ କାଢ଼ିକି ଦେଖିଲେ, ସେ କହିଲା ସେ ମାଇଟୋକଣ୍ଡ୍ରିଆ କାଢ଼ି ନେବା ତ କିଛି ପ୍ରୋବ୍ଲେମ୍ ନାହିଁ, ପାଖାପାଖି ସେଲ୍ ତ ତାଙ୍କର ମାଇଟୋକଣ୍ଡ୍ରିଆ ଅଛି, ସେମାନେ ତ ଏନର୍ଜି ପ୍ରଦାନ କରିଦେଉଛନ୍ତି, ତ ମାଇଟୋକଣ୍ଡ୍ରିଆ ନହେଲେ ବି ଚଳିବ ସେଲ୍, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେମାନେ ଗଲଗି ବଡ଼ିକି କାଢ଼ି ନେଲେ ତ କିଛି ପ୍ରୋବ୍ଲେମ୍ ହେଲାନି, ଆରେ ଗଲଗି ବଡ଼ିକି ଯଦି ଆମେ କାଢ଼ିବା କ'ଣଟା ପ୍ରୋବ୍ଲେମ୍ ହେବ, ଗଲ ଯଦି ବି ଏନର୍ଜିଟା ଟ୍ରାନ୍ସଲୋକେସନ୍ ହେଉନି, ପାଖାପାଖି ସେଲ୍ ଗୁଡ଼ାକର ଗଲଗି ବଡ଼ି ଅଛି ସେମାନେ ଟ୍ରାନ୍ସଲେଟ୍ କରି ଏନର୍ଜି ଟ୍ରାନ୍ସଲୋକେଟ୍ କରିବେ, ଯେଉଁ ଯେଉଁ ଏରିଆକୁ ଦରକାର ଅଛି, ଯେଉଁ ଯେଉଁଠି ସେଲ୍କୁ ଦରକାର ଅଛି, ତ ଭାକ୍ୟୁଲ୍ସ ମନେକର ଯଦି ଗୋଟେ ସେଲ୍ ଗୋଟେ ଭାକ୍ୟୁଲ୍ସ ରହିଲାନି ତ କ'ଣ କିଛି ନାହିଁ, ଅଲଗା ଜାଗାରେ ବି ସବୁ ଯେଉଁମାନେ ଅଛନ୍ତି ସେମାନେ ହେଲ୍ପ କରିଦେବେ। ତ ସେଭଳିଆ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜମ୍, ଲାଇସୋଜମ୍, ଲାଇସୋଜମ୍ ମନେକର, ଲାଇସୋଜମ୍ ମନେକର ନାହିଁ ତ ଲାଇସୋଜମ୍ ନହେଲା ମାନଙ୍କର ଗୋଟେ ଗୋଟେ ଏରିଆରେ କ'ଣ ପ୍ରୋବ୍ଲେମ୍ ହେଲା, ଲାଇସୋଜମ୍ ନାହିଁ ସେଠି, ପାଖାପାଖି ସେଲ୍ ମାନଙ୍କର ଲାଇସୋଜମ୍ ଅଛି ନା, ସେମାନେ ସେ ଆକ୍ଟ କରିଯିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ସେ ଦେଖିଲେ ତାହେଲେ କେଉଁଟା ମୋଷ୍ଟ ଭାଇଟାଲ୍ କମ୍ପୋନେଣ୍ଟ କେଉଁଟା, ଦେଖାଗଲା ଯେ ଯଦି ମନେକର ସାଇଟୋପ୍ଲାଜମ୍ ହେଲା କି ନ୍ୟୁକ୍ଲିଓପ୍ଲାଜମ୍ ହେଲା ଯଦି ନାହିଁ ମନେକର, ତାହେଲେ ସେଲ୍ ଅର୍ଗାନେଲ୍ ପରସ୍ପର ତ ବାଡ଼େଇ ହେଇକି ସେଇଠି ତାଙ୍କର ଡିଷ୍ଟ୍ରୟ ହେବ, ସବୁ ସବୁ ପ୍ରୋବ୍ଲେମ୍ରେ ଫସିଯିବେ। ଆଉ ଯଦି ମାନେ ଗୋଟେ ସେଲ୍ର ସାଇଟୋପ୍ଲାଜମ୍ର ନିହାତି ଆବଶ୍ୟକତା ରହିଛି, ତେଣୁ ସେମାନେ କନ୍କ୍ଲୁଜନ୍ରେ ପହଞ୍ଚିଲେ ଯେ ସାଇଟୋପ୍ଲାଜମ୍ ବା ନ୍ୟୁକ୍ଲିଓପ୍ଲାଜମ୍ ଯେଉଁ ଦୁଇଟାକୁ ମିଶେଇକି ଆମେ କହୁଛେ ପ୍ରୋଟୋପ୍ଲାଜମ୍ ଇଜ୍ ଦ ମୋଷ୍ଟ ଭାଇଟାଲ୍ କମ୍ପୋନେଣ୍ଟ ଅଫ୍ ଏ ସେଲ୍, ଏଇଟା ଲେଖ ଯଦି ପଢ଼ିଲା ପରୀକ୍ଷାରେ ନା ମାରିବ, ସାଇଟୋ ପ୍ରୋଟୋପ୍ଲାଜମ୍, ସାଇଟୋପ୍ଲାଜମ୍ ପ୍ଲସ୍ ନ୍ୟୁକ୍ଲିଓପ୍ଲାଜମ୍ ଇକ୍ୱାଲ୍ ଟୁ ପ୍ରୋଟୋପ୍ଲାଜମ୍, ତ ପ୍ରୋଟୋପ୍ଲାଜମ୍ ଇଜ୍ ଦ ମୋଷ୍ଟ ଭାଇଟାଲ୍ କମ୍ପୋନେଣ୍ଟ। ତ ପ୍ରୋଟୋପ୍ଲାଜମ୍ ଇଜ୍ ଦ ଏଇଟା ଲେଖ ଇଜ୍ ଦ ଇଜ୍ ଦ
मोस्ट वाइटल कंपोनेंट कंपोनेंट ऑफ द सेल है द मोस्ट वाइटल कंपोनेंट ऑफ द सेल किए से प्रोटोप्लाज्म है बुझा पड़ा बुझा पड़ा ଦେଖ ଆଉ ଗୋଟେ କଥା ମୁଁ କହୁଛି ଦେଖ ଆଉ ଗୋଟେ କଥା କ'ଣ କହିବାକୁ ଚେଷ୍ଟା କରୁଥିଲି ଦେଖ ଯେଉଁ ଅଛି ମନେକର ଯେଉଁ ସେଲ୍ ଆମର ମୁଁ କହିଲି ଆମର ଆନିମଲ ଆମେ ଆନିମଲ୍ ସେଲ୍ଟା ପଢ଼ୁଛନ୍ତି ନା ତ ଆନିମଲ୍ ସେଲ୍ରେ ଆଉଟର୍ ମେମ୍ବ୍ରେନ୍ଟା ହେଲା ସେଲ୍ ମେମ୍ବ୍ରେନ୍ କ'ଣ କିରେ ସେଲ୍ ମେମ୍ବ୍ରେନ୍ କିନ୍ତୁ ତା ଉପରେ ଯଦି ପ୍ଲାଣ୍ଟ ସେଲ୍କୁ ଯିବା ତା ଉପରେ ସେଲ୍ ୱାଲ୍ ଥାଏ ଆଉ ସେଲ୍ ୱାଲ୍ଟା ସବୁଥିରେ କ'ଣ ସେଲ୍ ୱାଲ୍ର କମ୍ପୋନେଣ୍ଟଟା କ'ଣ ସେଲ୍ୟୁଲୋଜ୍ ସେଲ୍ର କମ୍ପୋନେଣ୍ଟଟା କ'ଣ କିରେ ସେଲ୍ୟୁଲୋଜ୍ ଥାଏ ସେଥିରେ ତେଣୁ ଦେଖିବା ଆମେ ଯେଉଁ ମନେକର ଆମେ ଯାହା ବି ସବୁ ପଢ଼ୁଛନ୍ତି ମାନେ ଇଭିନ୍ ଆମେ ଯେଉଁ ଇଏରେ ପଢ଼ୁଛନ୍ତି କ'ଣ ଯେଉଁ ମନେକର ଆମ ହୋମ୍ ସାଇନ୍ସରେ କଟନ୍ ଫଟନ୍ ପଢ଼ୁଛନ୍ତି ସବୁ ମାନେ କଟନ୍ ଫାଇବର ଇଏ ଫାଇବର ସବୁ ପଢ଼ୁଛନ୍ତି ତ ସେଗୁଡ଼ା ସବୁ କ'ଣ ସେଲ୍ ୱାଲ୍ର ଏକ୍ସଟେନସନ୍ ସିଡ୍ର ୱାଲ୍ ସିଡ୍ ୱାଲ୍ର ଏକ୍ସଟେନସନ୍ ଗୁଡ଼ାକ ସବୁ ତ ସେଥିପାଇଁ ସେଲ୍ ୱାଲ୍ରେ କ'ଣ ସେଲୁଲୋଜ୍ ଥାଏ ଆଉ ସେଲୁଲୋଜ୍ଟା ମେନ୍ ଆମେ ସେଲୁଲୋଜ୍ ଖାଇଦେବା ନା ଆମର ହଜମ ହେବନି ସେଲୁଲୋଜ୍ଟା ଡାଇଜେସନ୍ ହୁଏନି ମଣିଷ ଶରୀରରେ ଆମକୁ ଗ୍ଲୁକୋଜ୍ ଦରକାର ଗ୍ଲୁକୋଜ୍ର ୟୁଟିଲାଇଜେସନ୍ ହେବ ସେଲୁଲୋଜ୍ର ହେବନି ହେଲା ଯେଉଁମାନେ କି ଇଭିନ୍ ବି କାଉ ଫାଉ କି ଯେଉଁ ବୁଲକ୍ ଫୁଲକ୍ ସେମାନେ ଖାଇଲେ ତାଙ୍କର ହେଇଯିବ ତାଙ୍କର ଅଲଗା ଟାଇପ୍ର ସିଷ୍ଟମ୍ ଅଛି କିନ୍ତୁ ଆମର ହୁଏନି ତେଣୁ ସେଥିପାଇଁ ପ୍ଲାଣ୍ଟ ସେଲ୍ରେ କ'ଣ ନା ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ଥାଏ ଆମର ସେଲ୍ ୱାଲ୍ ନଥାଏ ସେଲ୍ ୱାଲ୍ର ପୁଣି ଅଛି ସେ ସେକେଣ୍ଡାରି ସେଲ୍ ୱାଲ୍ ଟର୍ସିଆଲ୍ ସେଲ୍ ଇଣ୍ଟରଫିସିଆଲ୍ ସେଲ୍ ଏଗୁଡ଼ା ସବୁ ଆମକୁ ଏତେ ଭିତରକୁ ଯିବାର ଆବଶ୍ୟକତା ନାହିଁ ଏଗୁଡ଼ା ପରେ ଆମେ ଦେଖିବା କଲାବେଳକୁ ତେଣୁ ଆମର ଖାଲି ଜାଣିଛୁ ଯେଉଁଠି ସେଲ୍ ୱାଲ୍ ଥାଏ ପ୍ଲାଣ୍ଟ ସେଲ୍ରେ ଏଗୁଡ଼ା ଆନିମଲ୍ ସେଲ୍ରେ ଆବସେଣ୍ଟ ଥାଏ ହେଲା ଆଚ୍ଛା ତ ଆଜି ଦେଖ ଆଜି ଆମେ ଟିକେ ସମରାଇଜ୍ କରିବା କ'ଣ କ'ଣ ପଢ଼ିଲେ ଦେଖ ପ୍ରଥମ ହେଲା ବାୟୋଲୋଜି ବାୟୋଲୋଜିର ଫାଦର କିଏ କିରେ ବାୟୋଲୋଜିର ଫାଦର ବାୟୋଲୋଜିର ଫାଦର ହେଲେ ଆରିଷ୍ଟଟଲ ବାୟୋଲୋଜି ଦୁଇଟା ପାର୍ଟ ଗୋଟେ ହେଲା ବଟନି ଗୋଟେ ହେଲା ଜୁଲୋଜି ଜୁଲୋଜିର ଫାଦର ହେଲେ ଆରିଷ୍ଟଟଲ ବଟନି ହେଲେ ଥିଓଫ୍ରାଷ୍ଟସ୍ ହେଲା ତାପରେ ଆମକୁ ଯଦି ବାୟୋଲୋଜିରେ ଯଦି ଦେଖିବା ବା ଆମେ କୌଣସି ଅର୍ଗାନିଜମ୍ ଯେମିତି କହିଲେ ଗୋଟେ କ'ଣ ଯେମିତି ଗୋଟେ ଘରକୁ ଆମେ ଗୋଟେ ଅର୍ଗାନିଜମ୍ ସହିତ କମ୍ପେୟାର କରିକି ଡିସ୍କସନ୍ କରୁଥିଲେ ଗୋଟେ ଘରର ଯେମିତି ସ୍ମଲେଷ୍ଟ ୟୁନିଟ୍ ହେଲା ଗୋଟେ ଇଟା ତ ଆର ହେଇଗଲା ଗୋଟେ ସେଲ୍ କେତେ ଗୋଟେ ଇଟା ମିଶିଲା ହବ ଗୋଟେ କାନ୍ଥ ଏମାନଙ୍କର ଗୋଟେ ସେଲ୍ ମିଶିଲା ଗୋଟେ ଟିସୁ କେତେ ଗୋଟେ କାନ୍ଥ ମିଶିଲା ହବ ଗୋଟେ ରୁମ୍ ତ ଏମାନଙ୍କର ଟିସୁଟା ମିଶିଲା ହବ ଗୋଟେ ଅର୍ଗାନ୍ କେତେ ଗୋଟେ ରୁମ୍ ମିଶିଲା ହବ ଗୋଟେ ଘର ଏମାନଙ୍କର ସବୁ ଅର୍ଗାନଟା ମିଶିଲେ ଗୋଟେ ହବ ବଡି ଗୋଟେ ଶରୀର ତିଆରି ହବ ତ ଗୋଟେ ଅର୍ଗାନିଜମ୍ ତିଆରି ହେଲା ସେଇଭଳିଆ ତା ମାନେ କହିବାର କଥା ହେଲା ଯେ ସେଲ୍ଟା ହେଉଛି ତ ବେସିକ୍ ଫଙ୍କସନ୍ ବା ବେସିକ୍ ୟୁନିଟ୍ଟା ଗୋଟେ ବେସିକ୍ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ ଆଚ୍ଛା ଷ୍ଟ୍ରକ୍ଚରାଲ ଫଙ୍କସନାଲିଟି ବୋଲି କେମିତି ଜଣାପଡ଼ିଲା ନା ଏମ୍ ଜେ ସ୍ଲେଡନ୍ ଆଉ ଥିଓଡର ସ୍ୱାନନ୍ ବୋଲି ଦୁଇ ଜଣ ଜଣେ ଏମ୍ ଜେ ସ୍ଲେଡନ୍ ହେଲେ ଜୁଲୋଜିଷ୍ଟ ଥିଓଡର ସ୍ୱାନନ୍ ହେଲେ କି ସେ ବଟନିଷ୍ଟ ଏଇ ଦୁଇ ଜଣ ମିଶିକି ଗୋଟେ ଥିଓରି ଦେଲେ ଗୋଟେ ହାଇପୋଥିସ୍ ବା ଗୋଟେ ଥିଓରିର ପ୍ରୋପାଗେସନ୍ ପ୍ରୋପାଗେଟ୍ କରିଲେ ତାର ନାଁ ହେଲା ସେଲ୍ ଥିଓରି ଆଉ ସେ ସେଲ୍ ଥିଓରି ମାଧ୍ୟମରେ ସେମାନେ କହିଲେ ଯେ ଗୋଟେ ବଡିର ଯେଉଁ ବେସିକ୍ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ଟା ହେଲା ବେସିକ୍ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ଟା ହେଲା କ'ଣ ସେଲ୍ ଆଉ ଗୋଟେ ସେଲ୍ ହେଉଛି ସେଲ୍ଫ ସଫିସିଏଣ୍ଟ ତା ମାନେ ସବୁ ଆକ୍ଟିଭିଟି ଯୁଡ଼ାକ ସେମାନେ ତାଙ୍କୁ ହେବା ଯାହା ଦରକାର ବଞ୍ଚିରହିବା ପାଇଁ ସବୁ ସେଲ୍ ଭିତରେ ହେଇପାରୁଛି ତେଣୁ ସେଲ୍ଫ ସଫିସିଏଣ୍ଟ ଆଉ ଷ୍ଟେବୁଲ୍ ୟୁନିଟ୍ ଗୋଟେ ତେଣୁ ପ୍ରତି ଆମର ଯେଉଁ ପୁରା ଆକ୍ଟିଭିଟି ଯେଉଁ ଅର୍ଗାନିଜମ୍ର ଦ୍ୟାଟ୍ ଇଜ୍ ଦ କ'ଣ ସମେସନ୍ ବା ଆଉଟକମ୍ ଅଫ୍ ଅଲ୍ ଦ ଆକ୍ଟିଭିଟିଜ୍ ପରଫର୍ମ ବାଇ ଦ ଇଣ୍ଡିଭିଜୁଆଲ୍ ସେଲ୍ସ କନ୍ଷ୍ଟିଚ୍ୟୁଟିଙ୍ଗ ଇନ୍ ଆର୍ ବଡି ହେଲା ଏଇଟା ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ସେଲ୍ ଥିଓରି ଟିକେ ଦେଖିଦେବା ଏଗୁଡ଼ା ସବୁ ତାପରେ ସବୁଠୁ ବଡ଼ ଏ ସେଲ୍ କିଏ କିରେ ବଡ଼ ସେଲ୍ ସବୁଠୁ କେଉଁଟା ଲାର୍ଜେଷ୍ଟ ସେଲ୍ ହେଲା କି ଅଷ୍ଟ୍ରିଚ୍ ଏଗ୍ ସବୁଠୁ ସାନ ସେଲ୍ ହେଲା କେଉଁଟା ମାଇକୋପ୍ଲାଜମା ବା ପିପିଏଲ୍ଓ ପ୍ଲିରୋ ନିମୋନିଆ ଲାଇକ୍ ଅର୍ଗାନିଜମ୍ ମାଇକୋପ୍ଲାଜମାକୁ ଲୋକମାନେ ପିପିଏଲ୍ଓ କହୁଛନ୍ତି ପ୍ଲିରୋ ନିମୋନିଆ ଲାଇକ୍ ଅର୍ଗାନିଜମ୍ ହେଲା ମାଇକୋପ୍ଲାଜମା ହେଲା ସବୁଠୁ ସ୍ମଲେଷ୍ଟ ସେଲ୍ ଲଙ୍ଗେଷ୍ଟ ସେଲ୍ ହେଲା କିଏ ସେ ନ୍ୟୁରନ୍ ହେଲା ଆଉ ଆଉ କ'ଣ କହୁଥିଲି ଲଙ୍ଗେଷ୍ଟ ସେଲ୍ ହେଲା ନ୍ୟୁରନ୍ ଆଉ ହଁ ତାପରେ ଆମେ ଆଉ ସବୁଠୁ ହାୟର ହାୟର ପୋଟେନ୍ସିଆଲ କେଉଁଟା ହାୟର ହାୟର ଟୋଟି ପୋଟେନ୍ସିଆଲ ଯେଉଁଟା କୁହାଯାଏ ମାନେ ରିଜେନେରେସିଂ ପାୱାର ଯାର ବେଶୀ ଅଧିକା ଏଇଟା କେଉଁଟା ଏଇଟା କାହାର ଏଇଟା ହେଉଛି ଲିଭର ସେଲ୍ର ଆଉ କମ୍ କାହାର ସବୁଠୁ ବ୍ରେନ୍ ସେଲ୍ର ବା ନ୍ୟୁରନ୍ର ସବୁଠୁ କମ୍ ହେଲା ହଁ ସବୁଠୁ କମ୍ ତାପରେ ଆମେ ନେକ୍ସଟ ଫେଜ୍କୁ ଯିବା ଯେ ଆମେ ଗୋଟେ ସେଲ୍କୁ ଆସିଗଲେ ଆନିମଲ୍ ସେଲ୍କୁ ବର୍ତ୍ତମାନ ଆମେ ପଳେଇ ଆସିଲେ କାରଣ ଆନିମଲ୍ ସେଲ୍ ଭିତରେ ଯେମିତି କ'ଣ ଥାଏ ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଥାଏ ପ୍ରଥମତଃ ଗୋଟେ ସେଲ୍ ମେମ୍ବ୍ରିନ୍ ପୁରା ଚାରିପାଖ ଯେଉଁ ଆଉଟର୍ କଭରିଂ କଭରିଂଟାକୁ ଆମେ କହିବା ସେଲ୍ ମେମ୍ବ୍ରିନ୍ ତାପରେ କ'ଣ ଥାଏ କ'ଣ ଥାଏ ତା ଭିତରେ ମାଇଟୋକଣ୍ଡ୍ରିଆ ଥାଏ ଗଲଗି ବଡି ଥାଏ ଭାକ୍ୟୁଲ୍ସ ଥାଏ ସାଇଟୋପ୍ଲା କ'ଣ ସେଣ୍ଟ୍ରୋଜମ୍ ଥାଏ ଏଣ୍ଡୋପ୍ଲାଜିମ୍ ରେଟିକୁଲମ୍ ଥାଏ ରାଇବୋଜମ୍ ଥାଏ ଲାଇସୋଜମ୍ ଥାଏ ନ୍ୟୁକ୍ଲିୟସ୍ ଥାଏ ନ୍ୟୁକ୍ଲିୟସ୍ର କାମ ହେଲା ସବୁ ଜିନିଷକୁ କଣ୍ଟ୍ରୋଲ୍ କରିବା ନ୍ୟୁକ୍ଲିୟସ୍ ଭିତରେ ବି ନ୍ୟୁକ୍ଲିୟର୍ ଲସ୍ ଥାଏ ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜମ୍ ଥାଏ ଏସବୁ ଥାଏ ନ୍ୟୁକ୍ଲିୟସ୍ ଭିତରେ କିନ୍ତୁ ଆମର ଯେମିତି କ'ଣ ଯେମିତି କହିଲି ମାଇଟୋକଣ୍ଡ୍ରିଆ ହେଲା ଗଲଗି ବଡି ହେଲା ଏମାନଙ୍କ ସବୁ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଫଙ୍କସନ୍ ଅଛି ମାଇଟୋକଣ୍ଡ୍ରିଆର କାମ ହେଲା କ'ଣ ନା ମାଇଟୋକଣ୍ଡ୍ରିଆକୁ ଅକ୍ସିଜେନ୍ ଦରକାର ହେବ ନିହାତି କ'ଣ ପାଇଁକି ନା କ୍ରେବ୍ ସାଇକେଲ୍ ହେବା ଦରକାର ସେଠି କ୍ରେବ୍ ସାଇକେଲ୍ ହେଲେ କ'ଣ ହେବ
38 ATP production of 38 production of Kamakon, one molecule of glucose there. Glucose tank energy, then set a Nihadiva the car. Setting oxygen the car, oxygen as well to longs through. Longs to Ojikon, now oxygen tank of her body. You would pray oxygen of Baru oxygen as a story. Say oxygen of blood, but the one as you know, cell pathetic poncho. Blood rate, yes, cell oxygen will carry in about hemoglobin. Hemoglobin is a hem part of globin part of globin, the protein part of hem, the iron part. A hem that can have a hem like oxygen. Oxyhemoglobin of set a ponzo cell packer. Cell packer they have the mitochondria. Mitochondria the Niki Congo, Krebs cycle Kuru. Krebs cycle is a conabo, 38 ATP production of 38 ATP production of one molecule of glucose stereo. Set a lagibo good, but the human functions are lagibo. Hello. Yamatigola, ATP formula adenosine triphosphate. Tapare mitochondria parasola Golgi body. Golgi body का काम कहला ना समस्त जो कोटी कोटी सेल अछन मिलियन मिलियन सेल अछन हम शरीर भीतर आ जोठी हम तो सब सेल उडा एकाल सब अंग परफॉर्म करन दी तो जो अंग फंक्शनल अछि केते हम दौड़ छन केते कथा कहउ छन केते किछ भी करउ छन तो जो अंग रो सेल उडा को बेसी परफॉर्म करउ छन बा काम करउ छन सेठी बेसी एनर्जी दरकार त सब बाकी जो सेल माने अछन ता एनर्जी को नै किछि पहुचे से काम होबा पाए त से एनर्जी को जो जे नै कि पहुचेबो त तार काम होछि गोल्गी बॉडी गोल्गी बॉडी तार काम गोल्गी बॉडी से हेल्प करे तापर असला वैक्यूल्स वैक्यूल्स ला वाटर को स्टोरेज करके रखिबो तापर ला सेंट्रोसोम सेंट्रोसोम रो काम हला कोन ना सेल डिवीजन रे हेल्प करबो तापर एंडोप्लाज्मिक रेटिकुलम एंडोप्लाज्मिक रेटिकुलम ले एंडोस्केलेटन जे सेल गोडे रिजिडिटी शेप प्रदान प्रदान करबो तापर ला राइबोसोम राइबोसोम ला प्रोटीन सिंथेसिस करबो लाइसोसोम लाइसोसोम ला जहां ऑर्गेनेल्स को डैमेज हे गला कि कोन प्रॉब्लम हला सेता कोन पूरा ता हाइड्रोलिसिस कर दबो कारण सेते हाइड्रोलाइटिक एंजाइम्स अछि तनो ताको सुइसाइडल सैक कह जाय हला ता माने से गोडे जो जो जे प्रॉब्लम हला ताको ने किस कोन से लाइसोसोम करबो किंतु कथा हला जो सेल अछि आम जिते सेल आम पढ़ु सब सेल गुड़ा कौन सब सेल गुड़ा कौन स्टैटिक ना मोबाइल देखो सेल सब गुड़ा गोटे जगह मन कर सब सेल तो मन कर ब्लड सेल थोड़ी स्टैटिक ब्लड तो चार प्रभावित हो मोबाइल सेल ब्लड मुवमेंट हो मोबाइल सेल मन कर स्पर्म इज मोबाइल सेल बुझे ना तेणु एगुड़ाक सब मोबाइल सेल गुड़ा कारण ताने सब सेल रे कौन स्टैटिक नुह किसी सेल सब मोबाइल सेल भी अच्छा तेणु आम देखिए मोबाइल जो सेल गुड़ा जो स्टैटिक अच्छे ठीक अच्छे जो मोबाइल सेल गुड़ा कमी कौन देख आम देखा मोबाइल सेल है देख सेल जो है गोटा स्टैटिक सेल है मैंने सब जीवन गोटे जगह रेन्द्रभूत हो प्लस मोबाइल सेल ये किए किए मोबाइल सेल स्पर्म जो मोबाइल सेल ब्लड सेल एगुरा सब मोबाइल सेल गुड़ा तो ये कौन हम ना मोबाइल सेल जो थी जो मन गोटा सेल एटा सेल मेम्ब्रेन टा एनिमल सेल दा सेल मेम्ब्रेन टा एठी कोन हबो ना देखो एठी कोन हबो ना देखो एठी कोन ना एबला सब थिवो एबला सब थिवो रे कोन के सब कोन एबला सब एबला सब एक्सटेंशन बाहर के थिवो हेयर लाइक एक्सटेंशन एबला कोन कहबा एगुडा कहे सिलिया एंड फ्लाजेला कोन केडा सिलिया एंड फ्लाजेला सिलिया एंड फ्लाजेला एम कौन करेंगे ना मुवमेंट हेल्प करेंगे कौन बुझा पड़ रे एम कौन करेंगे मुवमेंट हेल्प करेंगे आ जो गुड़ाक स्टाटिक सेल रे नथाय मन कर लोकोमोशन लोकोमोशन रे बा मुवमेंट रे हेल्प करेंगे एम कौन करेंगे ना मुवमेंट रे बा लोकोमोशन रे हेल्प करेंगे गुड़ाक सब एगुड़ा सब कौन करेंगे मुवमेंट और लोकोमोशन रे हेल्प करेंगे लोकोमोशन रे हेल्प करेंगे हेल्प करिवे हैला बुझला से भले मन करो हमर जो ब्लड सेल छुडा को ब्लड सेल ब्लड सेल खासियत कोन जानिछो ब्लड सेल खासियत कोन करे ब्लड सेल भी मोबाइल सेल किनो सेतरे प्रॉब्लम सेतरे लाइसोजाइम नाही ब्लड सेल कोन है लाइसोजाइम लाइसोजोम अब्सेंट ले लिखो लाइसोजोम अब्सेंट लाइसोसोम अब्सेंट है ना किंतु हम जानी जे ब्लड सेल उडा को आरबीसी अछि मनकर आरबीसी डेथ हुए गो जे नहीं आरबीसी देखो जो आरबीसी अछि आरबीसी रो ऑटो डेथ सर ऑटो डेथ हुए सर आरबीसी रो हुए लिसन लिसन आरबीसी रो केते 120 डेज आरबीसी रो लाइफ स्पैन केते 120 डेज तले केमति कोन होछि आ तो लाइसोसोम नहीं तले केमति कोन हाइड्रोलिटिक एंजाइम किया को डिस्ट्रॉय करछि तले काई 120 भीतर डिस्ट्रॉय जाउछन एमनर 120 दिन भीतर चल 2 मास भीतर अंगर 2 मास में केते चारि मास भीतर अंगर खेल शेष तो केमती कौन होता है किए कम कौन लाइसोजाइम आसूँ कि
ହାଇଡ୍ରୋଲିଟିକ୍ ଏନ୍ଜାଇମ୍ କେଉଁଠୁ ଆସୁଛି ଏମାନଙ୍କ ପାଇଁ? ଏତେ ଲାଇସୋଜାଇମ୍ ଏଠି ନାହିଁ। ମନେକର ମନେକର ଆମ ବ୍ଲଡ଼ରେ ଆର୍ବିସି ଗୁଡ଼ାକ ସବୁ ମରିଗଲେ, ଆର୍ବି ମରିଗଲେ ତାର ବ୍ଲଡ଼ରେ ମୃତ ଆର୍ବିସି ଗୁଡ଼ା ଖାଲି ପ୍ରବାହିତ ହେଉଥିବେ ଚାରିଆଡ଼େ, ରୋଗୀ ଛାଣିକି ରଖୁଛି କ'ଣ ନେଇ କି ରଖୁଛି କି? ସ୍ପ୍ଲିନ୍ ସେଇଟାକୁ ଛାଡ଼ି ଦେଉଛି, ସ୍ପ୍ଲିନ୍ ସ୍ପ୍ଲିନ୍ ହେଲା, ସ୍ପ୍ଲିନ୍ କୁ କହତେ ଗ୍ରେଭର ଅଫ ଆର୍ବିସି, ସ୍ପ୍ଲିନ୍ ସ୍ପ୍ଲିନ୍ ଏନଗଲ୍ଫ କରି ଦିଏ ସେ ଗୁଡ଼ାକ ସବୁ। ଏଇଟା ହେଉଛି ସ୍ପ୍ଲିନ୍ ହେଲା, SPLEEN ସ୍ପ୍ଲିନ୍। ତେଣୁ ସ୍ପ୍ଲିନ୍ କୁ କୁହାଯାଏ କ'ଣ, ସ୍ପ୍ଲିନ୍ ରେ ଅଛି ହାଇଡ୍ରୋଲାଇଟିକ୍ ଏନଜାଇମ୍, ସ୍ପ୍ଲିନ୍ ରେ ଅଛି ଏଠି ହାଇଡ୍ରୋଲାଇଟିକ୍ ଏନଜାଇମ୍ ପ୍ରେଜେଣ୍ଟ, ହାଇଡ୍ରୋଲାଇଟିକ୍ ଏନଜାଇମ୍। ସେଇଥିପାଇଁ ସ୍ପ୍ଲିନ୍ କୁ କ'ଣ କୁହନ୍ତି କିରେ, ସ୍ପ୍ଲିନ୍ କୁ କ'ଣ କୁହନ୍ତି, ସ୍ପ୍ଲିନ୍ କୁ କ'ଣ କୁହନ୍ତି, ଗ୍ରେଭ ୟାର୍ଡ ଅଫ କ'ଣ, ଗ୍ରେଭ ୟାର୍ଡ ଅଫ ଆର୍ବିସି, ଗ୍ରେଭ ୟାର୍ଡ ୟାର୍ଡ ଅଫ ଆର୍ବିସି, ଗ୍ରେଭ ହେଡ୍ ଅଫ ଆର୍ବିସି ହେଲା। ସ୍ପ୍ଲିନ୍ କୁ କୁହନ୍ତି ଗ୍ରେଭ ହେଡ୍ ଅଫ ଆର୍ବିସି କୁହନ୍ତି, ବୁଝିହେଲା। ତ ସ୍ପ୍ଲିନ୍ କାମ ହେଲା ସେଇଆ, ତ ଭଗବାନ ଏଇଭଳିଆ ତିଆରି କରୁଛନ୍ତି ଆମକୁ କ'ଣ କରିବା, ଏମାନେ ଲାଇସୋଜାଇମ୍ ନାହିଁ। ଆଉ ଲାଇସୋଜାଇମ୍ କାହିଁକି ନାହିଁ ଯଦି ପଚାରେ, ଲାଇସୋଜାଇମ୍ କାହିଁକି ନାହିଁ, ଦେଖ ଲାଇସୋଜାଇମ୍ କାହିଁକି ନାହିଁ, ମନେକର ମନେକର ବ୍ଲଡ଼ରେ ବ୍ଲଡ଼ରେ ମନେକର କ'ଣ, ବ୍ଲଡ଼ରେ ଆମର ତ ଅଛି କ'ଣ ଯେଉଁ ମୋବାଇଲ ସେଲ୍ ଗୁଡ଼ା ନା, ଏଠି ସେଲ୍ ଥୋଡ଼ା ଷ୍ଟାଟିକ୍ ଗୋଟେ ଜାଗାରେ ଏମିତି ଅଛନ୍ତି, ଏ ମୋବାଇଲ ଫ୍ଲୋ ହେଇଯାଉଛନ୍ତି, ଆଉ ସେଠି ମନେକର ଲାଇସୋଜାଇମ୍ ବା ଗୋଟେ ରହିବ, ସେମାନଙ୍କର ଆର୍ବିସି ପରେ ଲାଇସୋଜାଇମ୍ ପକେଇଲା, ଦେଖିଲେ ଫ୍ଲୋ ହେଇକି ପଳେଇଛି, ତାର ଭଲ ଆର୍ବିସି ପରେ ପଡ଼ିଗଲାଣି, ତାର ଡେଥ୍ ହେଇଯିବାର ଅଛି, ତାକୁ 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 ନ୍ୟୁଟ୍ରାଲାଇଜ୍ କରିଦେବ, ତାକୁ ମାରିଦେବ, ତ କେମିତି ହବ? ତେଣୁ ସେଥିରେ ଅଲଗା ଜାଗାରେ ଗୋଟେ ରଖାଯାଇଛି ସ୍ପ୍ଲିନ୍, ଯେଉଁଠି କ'ଣ ସେଠି ମୃତ ଆର୍ବି ଗୁଡ଼ା ସେଠି ଷ୍ଟୋର ହେଇକି ରହିବେ, ସେ ତାଙ୍କୁ ସବୁ ମାନେ ଡିଷ୍ଟ୍ରୟ କରିବ ସବୁ ସେଠି ନେଇକି। ତେଣୁ ଛାଡ଼ ଏତେ କଥା, ମୁଁ ଏମିତିରେ ବି ହାଇଡ୍ରୋଲାଇଟିକ୍ ଏନଜାଇମ୍ ଯଦି ରହିବ ବି ବ୍ଲଡ଼ରେ ତାହେଲେ ବ୍ଲଡ଼ର ପିଏଚ୍ ଚେଞ୍ଜ ହେଇଯିବ। ହଁ ହଁ ଚେଞ୍ଜ ହେଇଯିବ, ଅଲଗା କଥା ବହୁତ କଥା, ଆମେ ଟିକେ ଜାଣିଗଲେ ହେଲା, ଆମର ଖାଲି ଟିକେ ନଲେଜ୍ ଥିବା ସବୁଥିରେ ହେଇଗଲେ ଆମ କାମ ହେଇଯିବ, ଆମେ ଗୋଟେ କମ୍ପିଟେଟିଭ ପାଇଁ ପଢ଼ୁଛନ୍ତି, ଥୋଡ଼ି ଆମେ ବାୟୋଲୋଜିରେ ପଢ଼ୁଛନ୍ତି ହେଲା। ତେଣୁ ଆମକୁ ଏବେ ଯେତିକି ଜାଣିଲେ ଦେଖ, ଏତିକି ବିଷୟରେ ଆଜିର ଯେତିକି ସେଲ୍ ଡିସ୍କସନ୍ ହେଲା, ଏବେ ତ ଟାଇମ୍ ହେଇଗଲା ଆର୍ କରିବା ହୋମ୍ ସାଇନ୍ସ ଡିସ୍କସନ୍ କରିବା, ଆଚ୍ଛା ଏତିକିରେ ଏବେ ଫୁଲ୍ ଜଣାପଡ଼ିଲା ଯେ ଆମେ କ'ଣ କ'ଣ ହେଲା, ତାମାନେ ସେଲ୍ର ବେଶୀ ବେଶୀ ଜିନିଷ ଆମେ ଜାଣିଗଲେ, କେମିତି କ'ଣ ସେଲ୍ କ'ଣ କି ତା'ର ଅର୍ଗାନାଇଜ୍ କ'ଣ ଅଛି, ତାଙ୍କର ମିନିମମ୍ ଫଙ୍କସନ୍ସ କ'ଣ, ତ କିଛି ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିଲା ହେଲା। ତାପରେ ପୁଣି ନେକ୍ସଟ ଆମର ବାୟୋ କ୍ଲାସ୍ ହବ, ମାନେ ନେକ୍ସଟ ସଟର୍ଡେ କ୍ଲାସ୍ ହବ, ପୁଣି ନେକ୍ସଟ କ୍ଲାସ୍ ହେଲେ ବାୟୋ କ୍ଲାସ୍ ହେଲା ବେଳକୁ ପୁଣି ଆମେ ଆଗକୁ କଣ୍ଟିନ୍ୟୁ କରିବା ହେଲା। ତେଣୁ ଦେଖ ଯେତେବେଳେ ଯେଉଁ କ୍ଲାସ୍ ହେଉଛି, ଆ ପାଇଁ କୌଣସି PDF ତ ଦିଆଯିବନି, ଏଗୁଡ଼ା ସବୁ ନୋଟ୍ କରିକି ଚାଲୁଥିବ, କ୍ଲାସ୍ରେ ପଢ଼ିଲା ବେଳକୁ ଟିକେ ଲେଖି ଲେଖି ଦେଉଥିବ, ଏ ପାଇଁ ତ ଆମେ ରିଭିଜନ୍ କଲାବେଳକୁ ହେଲ୍ପଫୁଲ୍ ହବ। ବେଳେବେଳେ ପଡ଼ୁଛି ଆର୍ବିସିର ଲାଇଫ୍ ସାଇକେଲ୍ କେତେ, ସୁଇସାଇଡ୍ ଡେଲ୍ ସାର୍ କେଉଁଟା, ପାୱାର୍ସ ଅଫ୍ ଦି ସେଲ୍ କ'ଣ ହେଲା, ଗଲଗି ବଡ଼ିର ଫଙ୍କସନ୍ କ'ଣ, କି ଦେଖ ଗଲଗି ବଡ଼ିର ଖାଲି ଫଙ୍କସନ୍ ନୁହେଁ, ଟ୍ରାନ୍ସଲୋକେସନ୍ ଅଫ୍ ଏନର୍ଜି କରିବା, ହ୍ୟାଲୋ ହ୍ୟାଲୋ ତ ଗଲଗି ବଡ଼ିର ଯେଉଁ କାମ ହେଲା, ଯେ କ'ଣ କହୁଥିଲି, ହଁ ଗଲଗି ବଡ଼ିର ଯେଉଁ କାମ ଯେମିତି, ହଁ ଖାଲି ଲାଇସୋଜୋମ୍ ଫର୍ମେସନ୍ରେ ବି ସେମାନେ ହେଲ୍ପ କରନ୍ତି, ସେଟା ଦେଖିବା ପରେ ଟିକେ ଟିକେ ଯେଉଁ ମେନ୍ ମେନ୍ ଜିନିଷଟା ଆମେ ଡିସ୍କସନ୍ ଆଜି କରିଦେଲେ, ସିଲିଆ ଫ୍ଲାଜେଲାର କ'ଣ ଲୋକୋମୋସନ୍ ହେଲ୍ପ କରେ, କେଉଁଠି ଥାଏ ମୋବାଇଲ୍ ସେଲ୍ରେ ଦେଖାଯାଏ, କ'ଣ କ'ଣ ଲାର୍ଜର ସେଲ୍ କେଉଁଟା, ଲଙ୍ଗେ ସେଲ୍ କ'ଣ, ଏମିତି ଟିକେ ଟିକେ କିଛି କୋଶ୍ଚିନ୍ ପଡ଼ିପାରେ ହେଲା, ଏଗୁଡ଼ାକ ଆମେ ଟିକେ ଟିକେ ଜାଣିଥିଲେ ଆମକୁ ହୁଏତ MCQ ସଲ୍ଭ କଲା ଆମକୁ ଟିକେ ବେଟର୍ ହେବ ହେଲା। ଆଉ ଯଦି କିଛି ପର୍ସନ୍ ଆଉ ଯେତେ MCQ ଆମେ ସଲ୍ଭ କରିବା, ସେଥିରେ ଆହୁରି କାଫି ଜିନିଷ ଜଣାପଡ଼ିଯିବ, ଗୋଟେ ଟିକେ ଅଧିକ ଯଦି କେଉଁଠି ରହିଯାଇଛି ତ ସେ ଜିନିଷ ବି ଜଣାପଡ଼ିବ, ଯେ ସେଇଟା ବି ସେଇଟା, ତ ଏବେ ଗୋଟେ ବେସିକ୍ ଫର୍ମାଟ୍ ତ ଆସିଯିବ, ଗୋଟେ ବେସିକ୍ କନସେପ୍ଟ ତ ମାଇଣ୍ଡରେ ଡେଭଲପ୍ କରିଯିବ, ଯେଉଁମାନଙ୍କର ନନ୍ ବାୟୋଲୋଜି ଷ୍ଟୁଡେଣ୍ଟ ଯେଉଁମାନେ, ତ ଗୋଟେ ବେସିକ୍ ତ କନସେପ୍ଟ ଆସିଯିବନି, ଯେ ହଁ ଏମିତି ଏମିତି ଗୋଟେ ବଡ଼ିର ଅଛି, ତ ସେଲ୍ ଏଇଆ, ସେଲ୍ ଭିତରେ ଏସବୁ ଅଛି ହେଲା, ଏଇ ଟାଇପ୍ର ସବୁ ଫଙ୍କସନ୍ ସେମାନେ କରୁଛନ୍ତି, ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆମକୁ ଦରକାର, ଡେପ୍ଥରେ ଯିବା ଆବଶ୍ୟକତା ନାହିଁ ହେଲା। ଏବେ ବୁଝା ପଡ଼ିଲା କାଲି ମୁଁ କହିବିନି, କାଲି ତ ଆମର ଟେଷ୍ଟ, କାଲି ଟେଷ୍ଟ କିଛି ହେଇନି, ଦେଖିବା ମୁଁ କାଲି କ'ଣ କହିବି କହିବି। ଅପ୍ସନାଲ୍ କୋଶ୍ଚିନ୍ ଦେବି ନା ଦେଇନି।